ୱେଲକମ୍ ଟୁ ଓଡ଼ିଶା ଏକାଡେମୀ। ଓଡ଼ିଶା ଏକାଡେମୀରେ ସମସ୍ତ ଲାର୍ଣ୍ଣର୍ସ ମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଇଣ୍ଡିଆନ୍ ହିଷ୍ଟ୍ରିରେ ଆପଣଙ୍କର ଟପ୍ ମୋଷ୍ଟ 75 କ୍ୱେଶ୍ଚନ୍। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବି, ଏଇ ଯେଉଁ 75 କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବୁ, ଏଥିରେ ଆମେ ଯେଉଁ ସମସ୍ତ ଜିନିଷକୁ ଆଲୋଚନା କରିବେ, ଆପଣ ସେ ସମସ୍ତ ପଏଣ୍ଟକୁ ନିଜର ନୋଟ୍ସରେ ଲେଖି ରଖନ୍ତୁ। ମୁଁ ଆପଣଙ୍କୁ ଗୋଟେ କଥା ଗ୍ୟାରେଣ୍ଟି ସହିତ କହିବି, ଆପଣ ଏଇ 75 କ୍ୱେଶ୍ଚନ୍ ଇଣ୍ଟୁ ଆପଣ ମଲ୍ଟିପୁଲ 10 କରିଦିଅନ୍ତୁ, ଆପଣଙ୍କୁ ପାଖାପାଖି ମୁଁ ଆପଣଙ୍କୁ କହିଦେବି 500 କ୍ୱେଶ୍ଚନ୍ର ଆନ୍ସର୍ ଦେଇପାରିବେ, ଯଦି ଆଜିର କ୍ଲାସ୍କୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି। ଏହା ସହିତ ଆପଣଙ୍କୁ କହି ରଖୁଛି, କ୍ଲାସ୍ର ଲିଙ୍କକୁ ସମସ୍ତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର୍ କର, ତାକି ସେମାନେ ମଧ୍ୟ ଆଜିର କ୍ଲାସ୍ରେ ଜଏନ୍ ହୋଇପାରନ୍ତି। ଦେଖ, ପ୍ରଥମତଃ ମୁଁ ଆପଣଙ୍କୁ କହି ରଖୁଛି, ସମସ୍ତ କ୍ୱେଶ୍ଚନ୍ ଇଂଲିଶ ମିଡ଼ିୟମ୍ରେ ଅଛି, ଏବଂ ମୁଁ ସମସ୍ତ କ୍ୱେଶ୍ଚନ୍କୁ ଟ୍ରାନ୍ସଲେଟ୍ କରି ଓଡ଼ିଆରେ ମଧ୍ୟ କହିବି, ଏବଂ ଆପଣ ଓଡ଼ିଆ ମିଡ଼ିୟମ୍ ହୁଅନ୍ତୁ କି ଇଂଲିଶ ମିଡ଼ିୟମ୍ ହୁଅନ୍ତୁ, ଆପଣ ଭଲ ଭାବରେ କ୍ଲାସ୍ଟିକୁ ଦେଖନ୍ତୁ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କହୁଛି ଯେ ଆପଣଙ୍କର, ଇନ୍ 1206 ହୁ ଫାଉଣ୍ଡେଡ୍ ଦ ସ୍ଲେଭ୍ ଡାଇନେଷ୍ଟି ଇନ୍ ଇଣ୍ଡିଆ। ଏହାର ଅର୍ଥ ହେଉଛି ଯେ ଆପଣଙ୍କର 1206 ଖ୍ରୀଷ୍ଟାବ୍ଦରେ ଆପଣଙ୍କ ଇଣ୍ଡିଆରେ ଯେଉଁ ଆପଣଙ୍କର ସ୍ଲେଭ୍ ଡାଇନେଷ୍ଟି ଅଛି, ବା ଆପଣଙ୍କର ଦାସ ବଂଶ, ବା ଯାହାକୁ କି ଆପଣ ଗୋଲାମ ବଂଶ କହିପାରିବେ, ଗୋଲାମ ବଂଶର ପ୍ରତିଷ୍ଠାତା କିଏ? ଦେଖନ୍ତୁ, ଆମେ ଯଦି ଦେଖିବା ଗୋଲାମ ବଂଶର ପ୍ରତିଷ୍ଠାତା ହେଉଛନ୍ତି ଆପଣଙ୍କର କୁତୁବୁଦ୍ଦିନ ଆଇବାକ, ଯେଉଁଟାକି ଆପଣଙ୍କର ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଦେଖନ୍ତୁ, ଆପଣ ଯଦି କୁହାଯାଏ ଯେ ଆପଣଙ୍କର ଦିଲ୍ଲୀ ସୁଲତାନେଟ୍ର ସମୟ ପିରିୟଡ଼୍ କେତେ ଅଛି ନା, ଆପଣଙ୍କର 1206ରୁ ଆପଣଙ୍କର 1526 ହେଉଛି ଆପଣଙ୍କର ଦିଲ୍ଲୀ ସୁଲତାନେଟ୍ର ସମୟ ପିରିୟଡ଼, ଏବଂ ଆପଣଙ୍କର ସ୍ଲେଭ୍ ଡାଇନେଷ୍ଟିର ସମୟ କ'ଣ ରହୁଛି ନା, ଆପଣଙ୍କର 1206ରୁ ଆପଣଙ୍କର 1290, ଆପଣଙ୍କର 1290 ହେଉଛି ଆପଣଙ୍କର ସ୍ଲେଭ୍ ଡାଇନେଷ୍ଟିର ଟେନ୍ୟୁର। ଏହା ସହିତ ମୁଁ ଆପଣଙ୍କୁ କହି ରଖିବି, ଆପଣଙ୍କର ଆଇବାକ ହେଉଛନ୍ତି ଆପଣଙ୍କର ସ୍ଲେଭ୍ ଡାଇନେଷ୍ଟିର ଆପଣଙ୍କର ଫାଉଣ୍ଡର, ଏହା ସହିତ ଦିଲ୍ଲୀ ସୁଲତାନେଟ୍ର ମଧ୍ୟ ଆପଣଙ୍କର ଆଇବାକ ହେଉଛନ୍ତି ଆପଣଙ୍କର ପ୍ରଥମ ସୁଲତାନ, ଏବଂ ଶେଷ ସୁଲତାନ ହେଉଛନ୍ତି ଆପଣଙ୍କର କିଏ ନା, ଆପଣଙ୍କର ଲାଷ୍ଟ ରହୁଛନ୍ତି ଆପଣଙ୍କର ଯେଉଁଟାକି ଇବ୍ରାହିମ ଲୋଧି, ଆପଣଙ୍କର ଇବ୍ରାହିମ ଲୋଧି ହେଉଛନ୍ତି ଲାଷ୍ଟ ସୁଲତାନ, କାହିଁକିନା ତାଙ୍କୁ 1526ରେ ଆପଣଙ୍କର ଯେଉଁ ହୋଇଥିଲା ବେଟଲ ଅଫ୍ ପାନିପଥ, ଆପଣଙ୍କର ବେଟଲ ଅଫ୍ ପାନିପଥରେ ଆପଣଙ୍କର ତାଙ୍କୁ କିଏ ପରାସ୍ତ କରିଥିଲେ ନା, ଆପଣଙ୍କର ବାବର। ବାବର ସେ ଯେତେବେଳେ 1526ରେ ଆପଣଙ୍କର ପରାସ୍ତ କରିଥିଲେ ବେଟଲ ଅଫ୍ ପାନିପଥରେ, ତାପରେ ସେ ମୋଗଲ ସାମ୍ରାଜ୍ୟକୁ ପ୍ରତିଷ୍ଠା କରିଥିଲେ ଯେଉଁଠିକି ଆପଣଙ୍କର ଦିଲ୍ଲୀ ଉପରେ, କିନ୍ତୁ ପ୍ରଥମ ଶାସକ ଥିଲେ ଆପଣଙ୍କର ଯେଉଁଟାକି ଦିଲ୍ଲୀ ସୁଲତାନର ପ୍ରଥମ ସୁଲତାନ ଥିଲା ଆପଣଙ୍କର କୁତୁବୁଦ୍ଦିନ ଆଇବାକ, ଏବଂ ଲାଷ୍ଟ ଥିଲା ଆପଣଙ୍କର ଇବ୍ରାହିମ ଲୋଧି। ଏବଂ ଏଠାରେ ମୁଁ ଆଉ ଗୋଟେ କଥା କହି ରଖିବି, ଆପଣ ସମସ୍ତେ ନୋଟ୍ସ କରିପାରିବେ, ଏବଂ ଆପଣଙ୍କର ଯଦି କୁହାଯିବ ଦିଲ୍ଲୀ ସୁଲତାନେଟ୍ର ରିଏଲ୍ ଫାଉଣ୍ଡର, ମାନେ ଆପଣଙ୍କର ପ୍ରକୃତର ପ୍ରତିଷ୍ଠାଟା କିଏ ଥିଲେ ନା, ଆପଣଙ୍କର ବାସ୍ତବ ବା ରିଏଲ୍ ଫାଉଣ୍ଡର ଥିଲେ ଇଲତୁତମିସ, ଏବଂ ସେ ଦୁଇଟି ମୁଦ୍ରା ବା ଦୁଇଟି କଏନ୍ ସେ ପ୍ରଚଳନ କରିଥିଲେ, ଯେଉଁଟାକି ସବୁବେଳେ କ୍ୱେଶ୍ଚନ୍ ଆସେ, ଗୋଟେ ହେଉଛି ଆପଣଙ୍କର ଟାକା ବା ଆପଣଙ୍କର ଟଙ୍କା ବି ତାକୁ କହିପାରିବେ ଟାକା, ଏବଂ ଅନ୍ୟଟି ହେଉଛି ଆପଣଙ୍କର ଜିତଲ। ଏଇ ଦୁଇଟି କଏନ୍ ସେ ପ୍ରଚଳନ କରିଥିଲେ, ଟାକାଟା ହେଉଛି ଆପଣଙ୍କର ସିଲଭର କଏନ୍, ଏବଂ ଆପଣ ଜିତଲଟା ହେଉଛି ଆପଣଙ୍କର କପର କଏନ୍। ଏଇ ଦୁଇଟି କଏନ୍ ଆପଣଙ୍କର ଇଲତୁତମିସ ମାନେ ପ୍ରଚଳନ କରିଥିଲେ। ଏବଂ ଆଉ ଗୋଟେ କଥା ମୁଁ କହି ରଖୁଛି, ଯେଉଁ ଆପଣଙ୍କର ରହିଛି ରେଜିଆ ସୁଲତାନ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ରେଜିଆ ସୁଲତାନ ହେଉଛନ୍ତି ଆପଣଙ୍କର ଇଣ୍ଡିଆର ଫାଷ୍ଟ ଆପଣଙ୍କର ମୁସଲିମ ଲେଡ଼ି, ମୁସଲିମ ଲେଡ଼ି ଯେଉଁ ମାନେ ଲେଡ଼ି ରୁରାଲ ଯେଉଁଟାକି ଆପଣଙ୍କର ରହିଛନ୍ତି ପ୍ରଥମ ମହିଳା ଶାସିକା, ଏବଂ ସେ ମଧ୍ୟ 3ଟି କଏନ୍ ଆପଣଙ୍କର ଜାରି କରିଥିଲେ, ଯେଉଁଟାକି ଆପଣଙ୍କର ରହିଛି କ'ଣ ନା, ଇଲତୁତମିସ କି ବେଟି, ଏବଂ ଦିଲ୍ଲୀ ସୁଲତାନ କି ମହାରାଣୀ, ଏବଂ ନାୟକି ରାଣୀ। ଏଇଭଳି ଭାବରେ ସେ 3ଟି ମୁଦ୍ରା ପ୍ରଚଳନ କରିଥିଲେ, ଏବଂ ବଲବନ ଆପଣଙ୍କର ସବୁବେଳେ ଗୋଟେ କଥା ମନେ ରଖନ୍ତୁ, ସେ ବ୍ଲଡ଼ ଆଣ୍ଡ ଆଇରନ୍ ନୀତି, ମନେ ରଖନ୍ତୁ ବ୍ଲଡ଼ ଆଣ୍ଡ ଆଇରନ୍ ପଲିସ ଆପଣଙ୍କର କିଏ ଜାରି କରିଥିଲେ ନା, ଆପଣଙ୍କର ନା ପୁରା କଠୋର ନୀତି ଥିଲେ ବଲବନ, ସେ ମଧ୍ୟ ଗୋଟେ କଏନ୍ ଜାରି କରିଥିଲେ ଯେଉଁଟାକି ଆପଣଙ୍କର ବଲବଲ କଏନ୍। ଦେଖନ୍ତୁ, ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ର ପୁରା ପୋଷ୍ଟ ବଟମ୍ ପୁରା ଏଭ୍ରିଥିଙ୍ଗ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଲି। ଦେନ୍ ଆମେ ନିଶ୍ଚିତ ଭାବରେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, ଦେଖ ଯେତେବେଳେ ଆମେ ଡିସ୍କସନ୍ କରୁଛୁ, ଆପଣମାନେ ଏହାକୁ ନିଜର ନୋଟ୍ସରେ ଲେଖିପାରିବେ, ଯେଉଁଟାକି ଆପଣଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେଖନ୍ତୁ, ଏହାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି ଯେ ଇନ୍ 305 BC ହ୍ୱିଚ୍ ମୌରିଆନ୍ ରୁରର୍ ଡିଫିଟେଡ୍ ଆଲେକ୍ସାଣ୍ଡାର୍ସ ଜେନେରାଲ, ଯେଉଁଟାକି ଆପଣଙ୍କର ସେଲୁକଟ ନିକେଟର୍ ଆଣ୍ଡ ରିସିଭ୍ ଦ ଟେରିଟୋରି ଅଫ୍ କାବୁଲ ଆଣ୍ଡ ଆପଣଙ୍କର ବାଲୁଚିସ୍ତାନ। ଦେଖନ୍ତୁ, ସେ କହୁଛି ଯେ ଆପଣଙ୍କର ଯେଉଁଟାକି 305 ଖ୍ରୀଷ୍ଟପୂର୍ବରେ
କେଉଁ ମାନେ ମୌର୍ଯ୍ୟ ସମ୍ରାଟଙ୍କ ଦ୍ୱାରା ଆଲେକଜାଣ୍ଡାର ଯେଉଁ ଆପଣଙ୍କର ଆଲେକଜାଣ୍ଡାର ଥିଲେ ତାଙ୍କର ସେନାପତି ସେଲୁକସ୍ ନିକଟରେ ଆପଣଙ୍କର ହାରିଥିଲେ ଏବଂ କାବୁଲ ଏବଂ ଆପଣଙ୍କର ବାଲୁଚିସ୍ତାନକୁ ସେ ଆପଣଙ୍କର ଗ୍ରହଣ କରିଥିଲେ। ଦେଖନ୍ତୁ ଏହାର ଏନ୍ସର କ'ଣ ନା ଆପଣଙ୍କର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦ୍ୱାରା ଆପଣଙ୍କର ଯେଉଁଟାକି ଆଲେକଜାଣ୍ଡାର ଜେନେରାଲଙ୍କର ଯେଉଁ ମାନେ ଆଲେକଜାଣ୍ଡାରଙ୍କର ଯେଉଁ ସେନାପତି ଥିଲା ଯେଉଁଟାକି ସେଲୁକସ୍ ନିକେଟର ସେ ପରାସ୍ତ ହୋଇଥିଲେ। ଦେନ୍ ପିଲାମାନେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ ଆମେ ଯେତେବେଳେ ବି ଯେକୌଣସି ପଏଣ୍ଟକୁ ଆମେ ଡିସ୍କସନ୍ କରୁଛୁ ନା ଆପଣ ସେଇ ପଏଣ୍ଟକୁ ଭଲ ଭାବରେ ସେଟାକୁ ଆପଣ ଚେଷ୍ଟା କରନ୍ତୁ ନିଜ ଖାତାରେ ଲେଖିବା ପାଇଁ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, ନେକ୍ସଟ କ୍ୱେଶ୍ଚନ୍ କହୁଛି ଆପଣଙ୍କର ଯେ ଆପଣଙ୍କର ହୁ ଫାଉଣ୍ଡେଡ୍ ଅହମ୍ମଦାବାଦ ଟେକ୍ସଟାଇଲ ଲେବର ଆପଣଙ୍କର ଆସୋସିଏସନ। ଦେଖନ୍ତୁ ମନେ ରଖନ୍ତୁ ଆପଣଙ୍କର ଯେତେବେଳେ ଗାନ୍ଧୀଜୀଙ୍କ ବିଷୟରେ ମୁଁ ଏଇଠି ଗୋଟେ କଥା କହି ରଖିବି, ଗାନ୍ଧୀଜୀ ଆପଣଙ୍କର ଇଣ୍ଡିଆନ ହିଷ୍ଟ୍ରିରେ ଆପଣଙ୍କର ହିରୋ ଭାବରେ ଜଏନ୍ ହେଲେ କେବେ ନା ଆପଣଙ୍କର 1915 ଜାନୁଆରୀ 9 ତାରିଖ 1915 ଜାନୁଆରୀ 9 ତାରିଖ ଯେଉଁଟାକି ଆପଣଙ୍କର ପ୍ରବାସୀ ଦିବସ ଭାବରେ ଏଟାକୁ ପାଳନ କରାଯାଉଛି। ଦେନ୍ ଆପଣଙ୍କର 1915ରେ ସେ ଜଏନ୍ କରିବା ପରେ 1915ରେ ଏବଂ 1916ରେ କ'ଣ କରିଥିଲେ ନା, 1916ରେ ସେ ଆପଣଙ୍କର କ'ଣ କରିଥିଲେ ନା ଯେଉଁଟା ଯେଉଁ ଆପଣ ଜାଣିଛନ୍ତି ସାବରମତୀ, ସାବରମତୀ ଆଶ୍ରମ ସେଟା ପ୍ରତିଷ୍ଠା କରିଥିଲେ ଗୁଜରାଟରେ। ଦେନ୍ ଆପଣଙ୍କର ସେଇ ମାସ ବା ସେଇ ବର୍ଷ ଆପଣଙ୍କର 1916ରେ ସେ ଆପଣଙ୍କର ଚମ୍ପାରନ୍ ସତ୍ୟାଗ୍ରହ ଯେଉଁଟାକି ଆପଣଙ୍କର ଗାନ୍ଧୀଙ୍କର ପ୍ରଥମ ଆପଣଙ୍କର ଯେଉଁ ରହିଛି ସତ୍ୟାଗ୍ରହ ବା ଚମ୍ପାରନ୍ ସତ୍ୟାଗ୍ରହ ସେ ପ୍ରଥମେ କରିଥିଲେ। ଚମ୍ପାରନ୍ ସତ୍ୟାଗ୍ରହ ପରେ ଆପଣଙ୍କର ତାପରେ ଆସୁଛି ଯେଉଁଟାକି ଆପଣଙ୍କର 1917 1917ରେ ତାଙ୍କର ମଧ୍ୟ ଆଉ ଗୋଟେ ହେଇଥିଲା ଯେଉଁଟାକି ଆପଣଙ୍କର ଖେଡ଼ା ମୁମେଣ୍ଟ। ମନେ ରଖନ୍ତୁ ଖେଡ଼ା ମୁମେଣ୍ଟ ଆପଣଙ୍କର 1917ରେ ହେଲା। ଦେନ 1917 ପରେ ଆପଣଙ୍କର ଆସୁଛି 1918 1918ରେ ତାଙ୍କର କ'ଣ କଲେ ନା ସେ ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ରେ ଯୋଗ ଦେଇଥିଲେ ଏବଂ ତା ପରେ ପରେ ସେ ଆପଣଙ୍କର ଅହମ୍ମଦାବାଦ ମିଲ୍ ଯେଉଁଟାକି ଆପଣଙ୍କ ଟେକ୍ସଟାଇଲ ଲେବର ଆସୋସିଏସନ ପ୍ରତିଷ୍ଠା କରିଥିଲେ। କିଏ କରିଥିଲେ ନା ଆପଣଙ୍କର ମହାତ୍ମା ଗାନ୍ଧୀ। ଦେଖିଲେ ପୁରା ଏ ଟୁ ଜେଡ୍ ଗୋଟେ ବି ଇନଫର୍ମେସନ ଆପଣଙ୍କୁ ଛାଡ଼ିବିନି, ଆପଣ ସବୁ କଥାକୁ ନିଜ ନୋଟ୍ସରେ ଲେଖି ରଖନ୍ତୁ ଯେଉଁଟାକି ଆପଣଙ୍କ ପାଇଁ ପୁରା ରାମ ବାଣ ଭଳିଆ କାମ କରିବ। ଯେକୌଣସି ବି ଏକ୍ଜାମ୍ ଆପଣ କରନ୍ତୁ ନା କାହିଁକି ଆପଣଙ୍କୁ କିଛି ବି ଫରକ ପଡ଼ିବନି, ଆପଣ ସବୁ ଟାଇପ୍ର କ୍ୱେଶ୍ଚନ୍ ଆପଣ ନିଶ୍ଚିନ୍ତ ଭାବରେ ଆଟେମ୍ପ୍ଟ କରିପାରିବେ। ଦେଖନ୍ତୁ ଏହାପରେ କ୍ୱେଶ୍ଚନ୍ କହୁଛି ଯେ ଆପଣ ଦେଖନ୍ତୁ କ୍ୱେଶ୍ଚନ୍ କିଛି ନାହିଁ କିନ୍ତୁ ଲମ୍ବେଇ ଦେଇଛି। ସେ କ୍ୱେଶ୍ଚନ୍ କହୁଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ୱା ଯେଉଁଟାକି ଆପଣ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହୁ ୱାଜ୍ ଇଲେକ୍ଟେଡ଼ ଟୁ ଆଇସିଏସ୍ ଲେଟର ଫାଉଣ୍ଡେଡ଼ ହିଜ୍ ଓନ୍ ପଲିଟିକାଲ ପାର୍ଟି କଣ୍ଟିନ୍ୟୁ ହିଜ୍ ଷ୍ଟ୍ରଗଲ୍ ଫର୍ ଇଣ୍ଡିପେଣ୍ଡେନ୍ସ ଦ ନେମ୍ ଅଫ୍ ପଲିଟିକାଲ ପାର୍ଟି। ସେ କହୁଛି ଯେ ଆଇସିଏସ୍ ମାନେ ପିଲାମାନେ ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ଯେଉଁଟାକି ଆପଣଙ୍କ ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ରେ ସେ ଚତୁର୍ଥ ସ୍ଥାନରେ ଥିଲେ ଏବଂ ସେ କ୍ଲିୟର କରିଥିଲେ, ସେଟା ଦେଇଛି ଷ୍ଟେଟମେଣ୍ଟର କିଛି ମୂଲ୍ୟ ନାହିଁ। କିନ୍ତୁ ସେ କହିଛି ତାହାପରେ ସେ ଗୋଟେ ଯେଉଁ ନିଜର ପଲିଟିକାଲ ବା ରାଜନୈତିକ ସଂଗଠନ କରିଥିଲେ ତା'ର ନାଁ କ'ଣ ଥିଲା ବା ଆପଣଙ୍କର ପଲିଟିକାଲ ପାର୍ଟି ଯେଉଁ ସେ ସ୍ଥାପନ କରିଥିଲେ ତା'ର ନାଁ କ'ଣ ଥିଲା। ତା'ର ନାଁ ଥିଲା ପିଲାମାନେ କ'ଣ ନା ଅଲ୍ ଇଣ୍ଡିଆ ଫରୱାର୍ଡ଼ ବ୍ଲକ୍। ଆପଣଙ୍କର ଅଲ୍ ଇଣ୍ଡିଆ ଫରୱାର୍ଡ଼ ବ୍ଲକ୍ ଥିଲା ତାଙ୍କର ପାର୍ଟି ଯେଉଁଟାକି ଆପଣଙ୍କର କେବେ ସେ ପ୍ରତିଷ୍ଠା କରିଥିଲେ ନା ଆପଣଙ୍କର 1939ରେ ଆପଣଙ୍କର ସେ ପ୍ରତିଷ୍ଠା କରିଥିଲେ ଯେଉଁଟାକି ଅଲ୍ ଇଣ୍ଡିଆ ଫରୱାର୍ଡ଼ ବ୍ଲକ୍। ଏବଂ ଏହାପରେ ଆସୁଛି ଆପଣଙ୍କର ସ୍ୱରାଜ ପାର୍ଟି। ଦେଖନ୍ତୁ ସ୍ୱରାଜ ପାର୍ଟି କଥା ଯଦି ଆମେ କହିବା ଯେଉଁଟାକି ଆପଣଙ୍କର 1923 ମସିହାରେ ଆପଣଙ୍କର ସ୍ୱରାଜ ପାର୍ଟି ସ୍ଥାପନ କରାଯାଇଥିଲା ଏବଂ ଏହା ସହିତ ଆପଣଙ୍କୁ ମୁଁ କହି ରଖୁଛି ଯେଉଁ ଆପଣଙ୍କର ରହିଛି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଯେଉଁଟାକି ଆପଣଙ୍କର 1885ରେ ଏ ଓ ହ୍ୟୁମ୍ ଆପଣଙ୍କର ଏ ୟୁ ହ୍ୟୁମ୍ଙ୍କ ଦ୍ୱାରା ଆପଣଙ୍କର ପ୍ରତିଷ୍ଠା କରାଯାଇଥିଲା। ଦେନ୍ ଆପଣଙ୍କର ଗଦର ପାର୍ଟି ଆପଣ ସମସ୍ତେ ଜାଣିଛନ୍ତି କ'ଣ ନା ଲାଲା ହରଦୟାଲ ଆପଣଙ୍କର ଲାଲା ହରଦୟାଲଙ୍କ ଦ୍ୱାରା ଆପଣଙ୍କର ପ୍ରତିଷ୍ଠା କରାଯାଇଥିଲା କ'ଣ ନା ଗଦର ପାର୍ଟି। ଏବଂ କେବେ ପ୍ରତିଷ୍ଠା କରାଯାଇଥିଲା ନା ଗଦର ପାର୍ଟି ସେଟା ଆପଣଙ୍କର 1913 ମସିହାରେ ଆପଣଙ୍କର ମାନେ ପ୍ରତିଷ୍ଠା କରାଯାଇଥିଲା ଗଦର ପାର୍ଟି। ଦେଖନ୍ତୁ ଆପଣଙ୍କୁ ପୁରା ଡିଟେଲ୍ସ ଏବଂ ମନେ ରଖନ୍ତୁ ଏହା କେଉଁଠି ଯେଉଁ ଆପଣଙ୍କର ଗଦର ପାର୍ଟି ଆପଣଙ୍କର ଇଣ୍ଡିଆରେ ନୁହେଁ, ଏଇଟା ଆପଣଙ୍କର ବାହାରେ କରାଯାଇଥିଲା ଯେଉଁଟାକି ଆପଣଙ୍କର କେଉଁଠି କରାଯାଇଥିଲା ନା ୟୁଏସ୍ଏ ଯେଉଁଟାକି ଆପଣଙ୍କର ଯେଉଁଟାକି ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାରେ କରାଯାଇଥିଲା ଏବଂ ନାଁ ଥିଲା ଆପଣଙ୍କର କ'ଣ ନା ସାନ୍ ଫ୍ରାନ୍ସିସ୍କୋ। ଆପଣଙ୍କର ସାନ୍ ଫ୍ରାନ୍ସିସ୍କୋ ଆପଣଙ୍କର ନାଁ ଥିଲା, ସେହି ଜାଗାରେ ଆପଣଙ୍କର ଗଦର ପାର୍ଟି ପ୍ରତିଷ୍ଠା କରାଯାଇଥିଲା ଏବଂ ଗଦର ପାର୍ଟିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆପଣଙ୍କର ଇଣ୍ଡିଆନ୍ ଯେଉଁ ଫ୍ରିଡ଼ମ୍ ଷ୍ଟ୍ରଗଲ୍ କରିବେ ଫରେନ୍ ଯେଉଁମାନେ ଇଣ୍ଡିଆନ୍ ବାହାରେ ରହୁଛନ୍ତି ସେମାନେ ଫଣ୍ଡିଙ୍ଗ ପ୍ରୋଭାଇଡ଼ କରୁଥିଲେ ଆପଣଙ୍କର ଇଣ୍ଡିଆନ୍ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ପାଇଁ। ବଟ୍ ମୁଁ ଆପଣଙ୍କୁ ଏଠାରେ କହି ରଖୁଛି ଏହାର ଏନ୍ସର୍ କ'ଣ ନା ଆପଣଙ୍କର ଯେଉଁ ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା ଆପଣଙ୍କର ଯେଉଁ ପଲିଟିକାଲ ପାର୍ଟି ସ୍ଥାପନ କରାଯାଇଥିଲା ତା'ର ନାଁ ଥିଲା ଆପଣଙ୍କର ଅଲ୍ ଇଣ୍ଡିଆ ଫରୱାର୍ଡ଼ ବ୍ଲକ୍, ମନେ ରହିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ୍ କହୁଛି ଆପଣଙ୍କର ମନେ ରଖନ୍ତୁ କ୍ୱେଶ୍ଚନ୍କୁ ଆପଣ ଭଲ ଭାବରେ ବୁଝନ୍ତୁ, କ୍ୱେଶ୍ଚନ୍ ବହୁତ ସିମ୍ପଲ୍ କିନ୍ତୁ ଟିକେ ଲମ୍ବେଇ ଦେଉଛି। କ୍ୱେଶ୍ଚନ୍ କହୁଛି ଆପଣଙ୍କର ଏ ଲଟ୍ ଅଫ୍ ଡିଟେଲ୍ସ ରିଗାର୍ଡିଂ ଦ ଭିଲେଜ୍ ଆଡମିନିଷ୍ଟ୍ରେସନ୍
ଅଣ୍ଡର ଦ ଚଳ ଇଜ୍ ପ୍ରୋଭାଇଡ଼େଡ଼ ଇନ୍ ଦ ଇନ୍ସକ୍ରିପ୍ସନ୍ ଏଣ୍ଡ। ସେ କହୁଛି ଯେ ଆପଣଙ୍କର ଚଳମାନଙ୍କର ଯେଉଁ ରହିଛି ଆଡ଼ମିନିଷ୍ଟ୍ରେସନ୍, ଯେଉଁ ଭିଲେଜ୍, ତାଙ୍କର ଗ୍ରାମର ଶାସନ ଶୈଳୀଟା, ତାଙ୍କର କେଉଁ ଇନ୍ସକ୍ରିପ୍ସନ୍ ବା ତାଙ୍କର କେଉଁ ଶିଳାଲେଖରୁ ଆମେ ଜାଣିବା ପାଇଁ ପାହାନ୍ତି। ଦେଖନ୍ତୁ ଏହାର ଉତ୍ତର କ'ଣ ହେବ ନା ପିଲାମାନେ, ଏହାର ଉତ୍ତର ହେଉଛି ଆପଣଙ୍କର ଉତ୍ତର ମେରୁର। ଦେଖନ୍ତୁ ଆପଣଙ୍କର ଯେଉଁ ଉତ୍ତର ମେରୁର ସାକର ଶିଳାଲେଖ ଇନ୍ସକ୍ରିପ୍ସନ୍ ଅଛି ଚୋଳମାନଙ୍କର, ସେଇ ଉତ୍ତର ମେରୁର ଶିଳାଲେଖରୁ ଆପଣଙ୍କର କ'ଣ ଜାଣିବା ପାଇଁ ମିଳେ ନା, ତାଙ୍କର ଭିଲେଜ୍ ଆଡ଼ମିନିଷ୍ଟ୍ରେସନ୍ ବିଷୟରେ। ଦେଖ ପିଲାମାନେ, ମୁଁ ଆପଣଙ୍କୁ ଏଇଠି ଗୋଟେ କଥା କହି ରଖିବି, ସମସ୍ତ କୋଶ୍ଚିନ୍ ଆପଣଙ୍କର ଏଭ୍ରି କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ଇମ୍ପୋର୍ଟାଣ୍ଟ, ସେଥିପାଇଁ ଆପଣ ନୋଟ୍ସ କରିପାରିବେ ନହେଲେ ଆପଣଙ୍କ ଇଚ୍ଛା, କିନ୍ତୁ ବଟ୍ ମୁଁ ଆପଣଙ୍କୁ ଯେତିକି ଇନଫର୍ମେସନ୍ ସେୟାର କରୁଛି ମେ ବି ଆପଣ କେଉଁଠି ପାଇ ନ ପାରନ୍ତି ଆଇ ଥିଙ୍କ। ଦେଖନ୍ତୁ ଆମେ ଏହାପରେ କୋଶ୍ଚିନ୍ କରିବା, ଦେଖୁଛି ଏକର୍ଡିଂ ଟୁ ମୋଷ୍ଟ ଯେଉଁଟାକି ଆପଣଙ୍କର ୱାଇଡ଼ଲି ଆକ୍ସେପ୍ଟେଡ଼ ଭ୍ୟୁ ଦ ଆରିଆନ୍ସ କମ୍ ଅରିଜିନାଲ୍ ଫର୍ମ। ସେ କହୁଛି ଯେ ଯଦି ଆମେ ବହୁ ଲୋକମାନଙ୍କର ମତ ନେବା, ତେବେ ଆରିଆନ୍ ଯେଉଁମାନେ ବୈଦିକ ଯୁଗରେ ଯେଉଁମାନେ ଥିଲେ ଆପଣଙ୍କର ପିପୁଲ ଥିଲେ, ସେମାନଙ୍କୁ କ'ଣ କୁହାଯାଉଥିଲା ନା, ସେମାନଙ୍କୁ କ'ଣ କଲ୍ଡ କରାଯାଉଥିଲା ନା, ସେମାନଙ୍କୁ ଆରିଆନ୍ ବା ଆର୍ଯ୍ୟ ବୋଲି କୁହାଯାଉଥିଲେ। ସେ ଆର୍ଯ୍ୟମାନେ ଆପଣଙ୍କର କେଉଁଠୁ ଆସିଥିଲେ ବୋଲି କୋଶ୍ଚିନ୍ ପଡ଼େ, ଏଟାକୁ ବାରମ୍ବାର SSC ରିପିଟ୍ କରୁଛି। ଦେଖ ଏହାର ଆନ୍ସର୍ ହେଉଛି ସେଣ୍ଟ୍ରାଲ୍ ଏସିଆ। ଆପଣଙ୍କର ଆର୍ଯ୍ୟ ବା ଯେଉଁମାନେ ଆର୍ଯ୍ୟମାନେ ଥିଲେ ସେମାନେ ବିଶେଷ କରି ସେଣ୍ଟ୍ରାଲ୍ ଏସିଆରୁ ଆପଣଙ୍କର ଭାରତକୁ ଆସିଥିଲେ। ଦେଖ ସମସ୍ତଙ୍କୁ ଗୋଟେ କଥା କହି ରଖିବେ, ଆପଣମାନେ ଟିକେ ଆଡ଼ଜଷ୍ଟ କରିବେ, ବଟ୍ ମୋତେ ଟିକେ ଥଣ୍ଡା ଅଛି ଯେଉଁଥିପାଇଁ କି ମୋର ଟିକେ ଭଏସ୍ ପ୍ରୋବ୍ଲେମ୍ ହୋଇପାରେ, ବଟ୍ ମୁଁ ଆପଣ ସମସ୍ତଙ୍କୁ କହୁଛି ଆପଣ ଟିକେ ଆଡ଼ଜଷ୍ଟ କରିବେ। ଦେନ୍ ଆପଣଙ୍କର କ୍ୱେଶ୍ଚନ୍ କ'ଣ କହୁଛି, କ୍ୱେଶ୍ଚନ୍ କହୁଛି ଆଫ୍ଟର୍ ଦ କଳିଙ୍ଗ ୱାର୍ ଅଶୋକ ୱାଜ୍ ଡିସାଇଡେଡ୍ ନେଭର୍ ଟୁ ୱେଜ୍ ଏନି ୱାର୍। ବିକଜ୍ ସେ କହୁଛି ଯେ ଆପଣଙ୍କର କଳିଙ୍ଗ ଯୁଦ୍ଧ ପରେ ଆପଣଙ୍କର ଅଶୋକ ନିଷ୍ପତ୍ତି ନେଇଥିଲେ ଯେ ସେ କୌଣସି ବି ଆପଣଙ୍କର ଯୁଦ୍ଧ କରିବେନି। ଏହାର କାରଣ କ'ଣ? ଦେଖନ୍ତୁ ଯଦି ଆମେ ଦେଖିବା ନର୍ମାଲି, ଏହାର କାରଣ କ'ଣ ନା, ଯେତେବେଳେ ଆମର କଳିଙ୍ଗ ଯୁଦ୍ଧ ହେଲା କେବେ ହୋଇଥିଲା ନା, ଆପଣଙ୍କର 261 BC, ଯେଉଁଟାକି ଆପଣଙ୍କର ବିଫୋର୍ ଖ୍ରୀଷ୍ଟ, ଆପଣଙ୍କର 261 ଖ୍ରୀଷ୍ଟପୂର୍ବରେ ଆପଣଙ୍କର କଳିଙ୍ଗ ୱାର୍ ହୋଇଥିଲା, ଯେଉଁଟାକି ଆପଣଙ୍କର କଳିଙ୍ଗବାସୀ, ଆପଣଙ୍କର ଆମର ଯେଉଁ କଳିଙ୍ଗର ଲୋକମାନେ ଥିଲେ ଏବଂ ଆପଣଙ୍କର ଅଶୋକ ମଧ୍ୟରେ ଆପଣଙ୍କର ଏହି ଯୁଦ୍ଧଟି ହୋଇଥିଲା। ଏବଂ ଏହି ଯୁଦ୍ଧରେ ଯେତେବେଳେ ଅଶୋକ ଫେଲ୍ଡ ଆପ୍ଲୋଜେଟିକ୍ ଏବାଉଟ୍ ଡେଷ୍ଟ୍ରକ୍ସନ୍ ଅଫ୍ ମେନ୍ ଆଣ୍ଡ ମେଟେରିଆଲ୍ ବଟ୍ ସାଇଡ୍ ଇନ୍ ୱାର୍, ସେ ଆପଣଙ୍କର ଯେଉଁ ୱାର୍ରେ ଯେଉଁ ଯେଉଁ କ୍ଷତି ହେଲା ବା ଯେଉଁ ଆପଣଙ୍କର ବହୁତ ସାରା ଯେଉଁ ଲୋକମାନେ ମରିଗଲେ, ଦୟାନଦୀର ପୁରା ପାଣି ପୁରା ରକ୍ତ ଲାଲ ହୋଇଗଲା, ତାପରେ ସେ ଡିସାଇଡ଼୍ କଲେ ଯେ ସେ ଆପଣଙ୍କର ଆଉ କୌଣସି ଯୁଦ୍ଧ କରିବେ ନାହିଁ ଏବଂ ତାହାପରେ ସେ ଆପଣଙ୍କର ଯୁଦ୍ଧ କରିବା ବନ୍ଦ କରିଦେଲେ। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍କୁ ଯିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କହୁଛି ଯେ ଆଫ୍ଟର୍ ପାର୍ଟିସନ୍, ଦେଖନ୍ତୁ ଆପଣଙ୍କର କହୁଛି ଆଫ୍ଟର୍ ପାର୍ଟିସନ୍ ଅଫ୍ ଇଣ୍ଡିଆ ଦ ଲାର୍ଜେଷ୍ଟ ନମ୍ବର ଅଫ୍ ହରପ୍ପାନ୍ ଟାଉନ୍ସ ଆର୍ ସେଟେଲମେଣ୍ଟସ୍ ହେଭ୍ ବିନ୍ ଫାଉଣ୍ଡେଡ଼। ସେ କହୁଛି ଯେ ଆପଣଙ୍କର ଇଣ୍ଡିଆ ପାର୍ଟିସନ୍ ହେବା ପରେ ଆପଣଙ୍କର ଯେଉଁ ହରପ୍ପାନ୍ ଟାଉନ୍ର ଯେଉଁ ଆପଣଙ୍କର ବହୁତ ସାରା ସେଟଲମେଣ୍ଟ ଅଛି କେଉଁଠି ଆପଣଙ୍କର ଏଟାକୁ ଦେଖିବା ପାଇଁ ମିଳୁଛି ବୋଲି କ୍ୱେଶ୍ଚନ୍ କହୁଛି। ଦେଖନ୍ତୁ ଆମେ ବି ବର୍ତ୍ତମାନ ସମୟରେ ଯଦି ଦେଖିବା ଆପଣଙ୍କର ପାର୍ଟିସନ୍ ହୋଇସାରିବା ପରେ ଇଣ୍ଡିଆ, ତେବେ ଜ୍ୟାଦାତର ଆମେ ଯଦି ଦେଖିବା ବେସିକାଲି ବହୁତ ଗୁଡ଼ାଏ ସାଇଟ୍ ଗୁଡ଼ାକ ଆପଣଙ୍କର କେଉଁଠି ଦେଖିବା ପାଇଁ ମିଳୁଛି ନା, ଲଥାଲ, ମନେ ରଖନ୍ତୁ ଲଥାଲରେ ଆପଣଙ୍କର ଦେଖିବା ପାଇଁ ମିଳୁଛି। କିନ୍ତୁ ଏ ଲଥାଲ ଜାଗାଟି ଆପଣଙ୍କର କେଉଁଠି ଅବସ୍ଥିତ ନା, ଲଥାଲଟା ହେଉଛି ଆପଣଙ୍କର ଗୁଜୁରାଟରେ ଅବସ୍ଥିତ। ଏବଂ ଏଇଠି ମଧ୍ୟ ଆଉ ଦୁଇ ତିନିଟି କ୍ୱେଶ୍ଚନ୍ ଆପଣଙ୍କର ସେ ବୁଲେଇ ପକାଏ, ଯେପରି ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବ ଯେ ଆପଣଙ୍କର କାଲିବଙ୍ଗାନ, ଦେଖନ୍ତୁ କାଲିବଙ୍ଗାନ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କାଲିବଙ୍ଗାନଟା ଆପଣଙ୍କର କେଉଁଠି ଅବସ୍ଥିତ। ଦେଖନ୍ତୁ କାଲିବଙ୍ଗାନଟା ଯଦି ଆମେ ଦେଖିବା ଏଇଟା କେଉଁଠି ଅବସ୍ଥିତ ନା, କାଲିବଙ୍ଗାନଟା ଆପଣଙ୍କର ରାଜସ୍ଥାନରେ ଅବସ୍ଥିତ। ଦେନ୍ ଆପଣଙ୍କର ଆଉ ଗୋଟେ କ୍ୱେଶ୍ଚନ୍ ପଚାରେ ରୂପାର, ଦେଖନ୍ତୁ ଆପଣଙ୍କର ରୂପାର ପଚାରେ ଏ ରୂପାରଟା କେଉଁଠି ଅବସ୍ଥିତ ନା, ରୂପାରଟା ହେଉଛି ଆପଣଙ୍କର ପଞ୍ଜାବ, ପଞ୍ଜାବରେ ଆପଣଙ୍କର ଅବସ୍ଥିତ। ଦେଖନ୍ତୁ ଏ ପଞ୍ଜାବଟା ଆମର ଇଣ୍ଡିଆ ପଞ୍ଜାବ ନୁହେଁ, ଏଇଟା ହେଉଛି ପାକିସ୍ତାନର ପଞ୍ଜାବ ଯେଉଁ ରହିଛି ସେହି ପଞ୍ଜାବରେ ଅବସ୍ଥିତ, ଏବଂ ମନେ ରଖନ୍ତୁ। ଏବଂ ଆପଣଙ୍କର ବ୍ଲାକ୍ ବେଙ୍ଗଲ ଯେଉଁଟାକି ଆପଣଙ୍କର କଳା ଚୁଡ଼ି ବୋଲି କୁହନ୍ତି, ସେଇଟା କାଲିବଙ୍ଗାନ ଏରିଆରୁ ବହୁତ ମିଳିଥାଏ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆପଣ ଏହାକୁ ନୋଟ୍ସ କରି ରଖିପାରିବେ ନିଜ ନୋଟ୍ସରେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା, ଦେଖ ସେଥିପାଇଁ ମୁଁ କହୁଛି ଆପଣ ସବୁ ଜିନିଷକୁ ନିଜ ନୋଟ୍ସରେ ଉଲ୍ଲେଖ କରି ରଖନ୍ତୁ। ଦେନ୍ ଆପଣଙ୍କର କହୁଛି ଆଲେକ୍ସଜାଣ୍ଡାର ଷ୍ଟେଡ୍ ଇନ୍ ଇଣ୍ଡିଆ ଫର୍, ସେ କହୁଛି ଯେ ଆମ ଭାରତରେ କେତେ ଦିନ ପାଇଁ ବା କେତେ ସମୟ ଆଲେକ୍ସଜାଣ୍ଡାର ରହିଥିଲେ, ଆପଣଙ୍କର ଯେଉଁଟାକି 15 ମନ୍ଥ ନା 25 ମନ୍ଥ ନା ଯେଉଁଟାକି ଆପଣଙ୍କର 19 ମନ୍ଥ ନା ଆପଣଙ୍କର 12 ମନ୍ଥ। ଦେଖନ୍ତୁ ଆମେ ଯଦି ନର୍ମାଲି ଦେଖିବା ଆଲେକ୍ସଜାଣ୍ଡାର ସେ ଆପଣଙ୍କର କେବେ ଭାରତ ଆସିଥିଲେ ନା, ଆପଣ ମନେ ରଖନ୍ତୁ 326 BCରେ ଆଲେକ୍ସଜାଣ୍ଡାର ଆମ ଇଣ୍ଡିଆ ଆସିଥିଲେ ଏବଂ ସେ ମାତ୍ର 19 ମାସ ଆପଣଙ୍କର 19 ମନ୍ଥ ପାଇଁ ସେ ଆପଣଙ୍କର ଇଣ୍ଡିଆରେ ରହିଥିଲେ। ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଏଇଟାକୁ ମନେ ରଖିପାରିବେ।
କରିପାରିବେ, ନିଜ ଚଏସ୍ ଅନୁସାରେ ନୋଟ୍ସ କରିପାରିବେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ କହୁଛି ନା, ଆଲେକ୍ଜାଣ୍ଡାର ଦି ଗ୍ରେଟ୍ ୱାଜ୍ ଅଲୱାଇଜ୍ ଗୋ ଟୁ ବେକ୍। ଦେଖ ସେ କହୁଛି ଯେ ଆଲେକ୍ଜାଣ୍ଡାର କାହିଁକି ଆପଣଙ୍କର ଆଗକୁ ଯାଇନଥିଲେ ବା କ'ଣ ପାଇଁ ସେ ପଛକୁ ଫେରି ଯାଇଥିଲେ। ସେ କହୁଛନ୍ତି ଯେ ସେ ଆପଣଙ୍କର ହି ଫେଲ୍ ଇଲ୍, ହି ସଫର୍ ଡିଫିଟେଡ୍ ଇନ୍ ଇଣ୍ଡିଆ, ହିଜ୍ ଫୋର୍ସେସ୍ ରିଫ୍ୟୁଜ୍ ଗୋ ଟୁ ଫର୍ଦର୍, ଏବଂ ହି ଡିଡ୍ ନଟ୍ ଲାଇକ୍ ଇଣ୍ଡିଆ। ଦେଖନ୍ତୁ, ସେ ନିଶ୍ଚିତ ଭାବରେ ତାଙ୍କର କୌଣସି ବି ପ୍ରୋବ୍ଲେମ୍ ନଥିଲା, ତାକୁ ବି ହରାଇବାର ସାହସକାରୀ ନଥିଲା, ଏବଂ ସେ ଇଣ୍ଡିଆକୁ ଲାଇକ୍ କରୁଥିଲେ, ନିଶ୍ଚିତ ଭାବରେ ଲାଇକ୍ କରୁଥିଲେ। କିନ୍ତୁ ତାଙ୍କର ଯେଉଁ ଫୋର୍ସେସ୍ ବା ତାଙ୍କର ଯେଉଁ ସୈନ୍ୟବାହିନୀ ବା ତାଙ୍କର ଯେଉଁ ସୋଲ୍ଜର୍ସ ଗୁଡ଼ାକ ଥିଲେ, ସେମାନେ ଆପଣଙ୍କର ଆଗକୁ ଯିବା ପାଇଁ ସେମାନେ ମନା କରିଦେଇଥିଲେ, ଯେଉଁଥିପାଇଁ କି ଆପଣଙ୍କର ଆଲେକ୍ଜାଣ୍ଡାର ଆପଣଙ୍କର ଫେରି ଯାଇଥିଲେ। ମନେ ରହିଲା, ଏଇଟା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା, ନେକ୍ସଟ କ୍ୱେଶ୍ଚନ କହୁଛି ଯେ ଅଲି ବଦର୍ସ, ମନେ ରଖନ୍ତୁ ଅଲି ବଦର୍ସ, ଅଲି ବଦର୍ସ ଆର୍ ରିଲେଟେଡ୍ ଟୁ ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ମୁମେଣ୍ଟ। ଦେଖନ୍ତୁ, ଯଦି ଆମେ ଦେଖିବା, ଆମେ ଜାଣିଛନ୍ତି ଅଲି ଅଲି ଭାଇ ବା ଅଲି ବଦର୍ସ ଯେଉଁ ଅଛନ୍ତି, ସେମାନେ ଆପଣଙ୍କର କେଉଁ ମୁମେଣ୍ଟ ସହିତ ଜଡ଼ିତ ବୋଲି କ୍ୱେଶ୍ଚନ୍ କହୁଛି। ଦେଖ, ଯଦି ଆମେ ନର୍ମାଲି ଦେଖିବା, ସେମାନେ ଅଲି ବଦର୍ସ ଆପଣଙ୍କର ଖିଲାପତ୍ ମୁମେଣ୍ଟ, ଯେଉଁଟାକି ଆପଣଙ୍କର ଅପସନ୍ ସି, ସେମାନେ ଖିଲାପତ୍ ମୁମେଣ୍ଟ ସହିତ ଜଡ଼ିତ। ଏବଂ ଅଲି ବଦର୍ସ ଦୁଇ ଜଣ କିଏ କିଏ ଥିଲେ ନା, ଆପଣଙ୍କର ମୌଲାନା, ଆପଣଙ୍କର ମୌଲାନା ମହମ୍ମଦ ଅଲି, ମୌଲାନା ମହମ୍ମଦ ଅଲି ଏବଂ ଆପଣଙ୍କର ଶୌକତ ଅଲି, ଦୁଇ ଭାଇ ଥିଲେ, ଯେଉଁଟାକି ଆପଣଙ୍କର ଭାରତରେ ଯେଉଁଟାକି ଆପଣଙ୍କର ଖିଲାପତ୍ ମୁମେଣ୍ଟକୁ ଡିଲ୍ କରିଥିଲେ। ଏବଂ ଏଇଟା 1919ରେ ଖିଲାପତ୍ ମୁମେଣ୍ଟ ହୋଇଥିଲା, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେନ୍ ଆପଣଙ୍କର 1942ରେ ଆପଣଙ୍କର କ୍ୱିଟ୍ ଇଣ୍ଡିଆ ମୁମେଣ୍ଟ, ଏବଂ ସିଭିଲ୍ ଡିସୋବିଡେନ୍ସ ମୁମେଣ୍ଟ ଆପଣଙ୍କର କେବେ ହେଇଥିଲା ନା, 1930ରେ ଆପଣଙ୍କର ସିଭିଲ୍ ଡିସୋବିଡେନ୍ସ ମୁମେଣ୍ଟ। ଦେନ୍ ଆପଣଙ୍କର ରହିଛି ଯେଉଁ ଆପଣଙ୍କର ପାର୍ଟିସନ୍ ଅଫ୍ ବେଙ୍ଗଲ, ଯେଉଁଟାକି ଆପଣଙ୍କର 1905ରେ ହୋଇଥିଲା ବା ବଙ୍ଗ ବିଭାଜନ, ବଙ୍ଗକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ଗୋଟେ ପଟେ ଥିଲା ୱେଷ୍ଟ ବେଙ୍ଗଲ, ଆଉ ଗୋଟେ ପଟେ ଥିଲା ଇଷ୍ଟ ବେଙ୍ଗଲ। ଇଷ୍ଟ ବେଙ୍ଗଲଟା ପ୍ରଥମେ ଡାକା ଥିଲା, ଡାକା ପରେ ତାକୁ ଆପଣଙ୍କର ଯେଉଁ ଇଷ୍ଟ ପାକିସ୍ତାନ କୁହାଗଲା, ବର୍ତ୍ତମାନ ସେଇଟା ହେଉଛି ଆପଣଙ୍କର ବାଂଲାଦେଶ। ମନେ ରହିଲା, ଆପଣଙ୍କର 1905ରେ ବେଙ୍ଗଲ ଡିଭାଇଡେସନ୍ ବା ଆପଣଙ୍କର ବଙ୍ଗ ଭଙ୍ଗ କରାଯାଇଥିଲା ବା ବଙ୍ଗଳାକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ କହୁଛି ଆପଣଙ୍କର, କ୍ୱେଶ୍ଚନ କହୁଛି ଯେ ଆପଣଙ୍କର ଏମଙ୍ଗ ଦ ଫଲୋଇଙ୍ଗ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ହୁ ୱାଜ୍ ଅଲସୋ ସେକ୍ରେଟାରୀ ଜେନେରାଲ ଅଫ୍ ନନ୍ ଆଲାଏନ୍ସଡ୍ ମୁଭମେଣ୍ଟ ଫର୍ ସମ୍ ପିରିୟଡ୍। ଦେଖ, ସେ କହୁଛି ଯେ ଆପଣଙ୍କର କେଉଁ ପ୍ରେସିଡେଣ୍ଟ ଯିଏକି ଆପଣଙ୍କର ନନ୍ ଆଲାଏନ୍ସଡ୍ ମୁଭମେଣ୍ଟ ସମୟରେ ଆପଣଙ୍କର ସେକ୍ରେଟାରୀ ଜେନେରାଲ ଭାବରେ କାର୍ଯ୍ୟ କରିଥିଲେ। ଦେଖନ୍ତୁ, ସେ ହେଉଛନ୍ତି ଆପଣଙ୍କର କିଏ ନା, ଜ୍ଞାନୀ ଜୟଲ ସିଂହ। ଦେଖନ୍ତୁ, ଆପଣଙ୍କର ଜ୍ଞାନୀ ଜୟଲ ସିଂହ ହେଉଛି ଆପଣଙ୍କର, ସେ ଆପଣଙ୍କର କାମ କରିଥିଲେ କ'ଣ ନା, ଯେଉଁ ସେକ୍ରେଟାରୀ ଭାବରେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା, ନେକ୍ସଟ କ୍ୱେଶ୍ଚନ କହୁଛି ଆପଣଙ୍କର, ଆଉ ଦେଖ ଆମେ ଦେଖ ପୁରା ଡିଟେଲ୍ସ ଆମେ ଭିତରକୁ ଯାଉଛନ୍ତି। ଆପଣଙ୍କୁ ଯଦି ଭଲ ଲାଗୁଛି କ୍ଲାସ୍, ଆପଣମାନେ ନିଜ କମେଣ୍ଟସ୍ ଦେଇପାରିବେ ଏବଂ ନିଜର ମତାମତ ଦେଇପାରିବେ, ଆମେ ଆପଣଙ୍କ ମତାମତ ପାଇଁ ୱେଟ୍ କରିଛୁ। ଦେନ୍ ଆପଣଙ୍କର କ୍ୱେଶ୍ଚନ କହୁଛି ଯେ ହୁ ୱାଜ୍ ଗିଭେନ୍ ଦ କ୍ରେଡ଼ିଟ୍ ଅଫ୍ କେରିଙ୍ଗ ଜୈନିଜିମ୍ ଇନ୍ ସାଉଥ୍ ଇଣ୍ଡିଆ। ସେ କହୁଛି ଯେ ଆପଣଙ୍କର ସାଉଥ୍ ଇଣ୍ଡିଆରେ ଆପଣଙ୍କର ଜୈନିଜିମ୍ ଆପଣଙ୍କର ଯେଉଁ ପ୍ରସାର କରାଯାଇଥିଲା, ତା'ର ଲିଡ଼ିଂ କିଏ ନେଇଥିଲେ ବା କିଏ ଏହାର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ସାଉଥ୍ ଇଣ୍ଡିଆରେ ଆପଣଙ୍କର ଜୈନିଜିମ୍ ଆପଣଙ୍କର ସ୍ପ୍ରେଡ଼୍ ପାଇଁ ବା ଜୈନିଜିମ୍ ପ୍ରଚାର କରିବାରେ କିଏ ଆପଣଙ୍କର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? ଆନ୍ସର୍ କ'ଣ ନା, ଆପଣଙ୍କର ଭଦ୍ରବାହୁ ସାଉଥ୍ ଇଣ୍ଡିଆରେ ଆପଣଙ୍କର ଜୈନିଜିମ୍ ଆପଣଙ୍କର ସ୍ପ୍ରେଡ଼୍ କରିବାରେ ମୁଖ୍ୟ ଭୂମିକା ସେ ଗ୍ରହଣ କରିଥିଲେ। ଦେଖ ପିଲାମାନେ, ମୁଁ ଆପଣଙ୍କୁ ମୂଳଠୁ କହିଛି, ଜଷ୍ଟ ମୋତେ ଟିକିଏ ଥଣ୍ଡା ଅଛି, ଫିର୍ ବି ମଝିରେ ମଝିରେ ଯଦି ସାଉଣ୍ଡ କିଛି ମାନେ ଇସ୍ୟୁ ଲାଗୁଥିବ, ଭଏସ୍ ଆଡ଼ଜଷ୍ଟମେଣ୍ଟ କରିବ, ଦେନ୍ ପରବର୍ତ୍ତୀ ସମୟରେ ଏହାର ମଧ୍ୟ କ୍ଲାସ୍ କେତେବେଳେ ନେବି। ଦେଖ କ୍ୱେଶ୍ଚନ୍ କହୁଛି ଯେ ଆପଣଙ୍କର ଏମଙ୍ଗ ଦ ଫଲୋଇଙ୍ଗ ୱାର୍କସ ହୁଇଚ୍ ୱାନ୍ ଇଜ୍ ଏନ୍ସାଇକ୍ଲୋପେଡ଼ିକ୍ ଇନ୍ ନେଚର୍। ସେ କହୁଛି ଯେ ଆପଣଙ୍କର ଏଥି ମଧ୍ୟରୁ କେଉଁଠି ଆପଣଙ୍କର ଏନ୍ସାଇକ୍ଲୋପେଡ଼ିକ୍ ଭାବରେ ଆପଣଙ୍କର ବା ନେଚର୍ ଏନ୍ସାଇକ୍ଲୋପେଡ଼ିକ୍ ମାନେ ଆପଣ ଯେଉଁଟାକି ଗୋଟେ ଆପଣଙ୍କର ଶବ୍ଦକୋଶ ବା ଡିକ୍ସନାରୀ ଭାବରେ ଆପଣ ତାକୁ ନେଇପାରିବେ, ସେଇଭଳିଆ ଜିନିଷଟା କ'ଣ ଆପଣଙ୍କର? ସେ କହୁଛି ସିଦ୍ଧାନ୍ତ ଶିରୋମଣି, ନା ଆପଣଙ୍କର ଅଷ୍ଟାଧ୍ୟାୟ, ନା ଆପଣଙ୍କର ବୃହତ୍ ସଂହିତା, ନା ଅମରକୋଶ। ଦେଖ ଆମେ ଯଦି ଦେଖିବା ଆପଣଙ୍କର ଏନ୍ସାଇକ୍ଲୋପେଡ଼ିକ୍ ଆପଣଙ୍କର କ'ଣ ନା, ସେଇଟା ହେଉଛି ଆପଣଙ୍କର ରହିଛି ଅମରକୋଶ। କାହିଁକିନା ଏଟାକୁ କିଏ ଲେଖିଥିଲେ ନା ପିଲାମାନେ ମନେ ରଖନ୍ତୁ, ଅମରକୋଶକୁ ଆପଣଙ୍କର ଅମର ସିଂ ଲେଖିଥିଲେ। ଏବଂ ବେଳେବେଳେ ମଧ୍ୟ କ୍ୱେଶ୍ଚନ୍ ପଚାରେ ଅମର ସିଂ କାହାର ଆପଣଙ୍କର କଣ୍ଟେପରାରୀ ଥିଲେ ବୋଲି କ୍ୱେଶ୍ଚନ୍ ପଚାରେ, ସେ ସଂସ୍କୃତ ଭାଷାରେ ଆପଣଙ୍କର ଅମର ସିଂ ଲେଖିଥିଲେ ଏବଂ ଲଗଭଗ ଆପଣଙ୍କର ସେ କନିଷ୍କ ଟାଇମ୍ରେ ଆପଣଙ୍କର ଅମର ସିଂ
ଆପଣଙ୍କର ଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କହୁଛି, ଦେଖ କ୍ୱେଶ୍ଚନ୍ କହୁଛି ଯେ ଆପଣଙ୍କର ଯେ ଏମଙ୍ଗ ଦ ଫଲୋଇଙ୍ଗ, ଦେଖ ଏମଙ୍ଗ ଦ ଫଲୋଇଙ୍ଗ କର୍ପୋରେଟ୍ ୱିଥ୍ ଦ ରାଜା ରାମନ ରାୟ ଇନ୍ ଇମ୍ପ୍ଲିମେଣ୍ଟେସନ୍ ଅଫ୍ ହିଜ୍ ଏଜୁକେସନ୍। ଦେଖ ସେ କହୁଛି ଯେ ଆପଣଙ୍କ ଏଇ ଏଇମାନଙ୍କ ମଧ୍ୟରୁ କିଏ ଆପଣଙ୍କର ରାଜା ରାମନ ରାୟକୁ ଆପଣଙ୍କର ହେଲ୍ପ କରିଥିଲେ ବା ଆପଣଙ୍କର କୋପରେଟେଡ଼ କରିଥିଲେ ଯେ ଆପଣଙ୍କର ମାନେ ଏଜୁକେସନ୍ ପ୍ରୋଗ୍ରାମ୍ର ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ। ଦେଖନ୍ତୁ ଏହାର ଆନ୍ସର୍ ଆପଣଙ୍କର କ'ଣ ନା, ଆପଣଙ୍କର ଡେଭିଡ୍ ହାରେ। ଦେଖନ୍ତୁ ଆପଣଙ୍କର ଡେଭିଡ୍ ହାରେ ଆପଣଙ୍କର କ'ଣ ନା, ରାଜା ରାମନ ରାୟକୁ ମାନେ କୋପରେସନ୍ ବା ହେଲ୍ପ କରିଥିଲେ ଏଜୁକେସନ୍ ପ୍ରୋଗ୍ରାମ୍ ଆପଣଙ୍କର ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ। ଦେଖନ୍ତୁ ଏଇଠି ଗୋଟେ ମନେ ରଖନ୍ତୁ, ଆପଣଙ୍କର ଯେଉଁ ରାଜା ରାମନ ରାୟ କୁହନ୍ତି, ଆଙ୍କର ଅରିଜିନାଲ୍ ନେମ୍ଟା କ'ଣ ନା ଆପଣଙ୍କର ରାମନ ରାୟ, ତାଙ୍କୁ ରାଜା ଉପାଧି ଦିଆଯାଇଥିଲା। ଏଇ ରାଜା ଉପାଧି ତାଙ୍କୁ କିଏ ଦେଇଥିଲେ ନା, ଆକବର ସେକେଣ୍ଡ। ମନେ ରଖନ୍ତୁ ଆକବର ସେକେଣ୍ଡ ରାଜା ରାମନ, ଯେଉଁଟାକି ରାମନ ରାୟକୁ ରାଜା ଉପାଧି ବା ରାଜା ଟାଇଟେଲ୍ ଆପଣଙ୍କର ଦେଇଥିଲେ ଆକବର ସେକେଣ୍ଡ। ମାନେ ଏଇ ପଏଣ୍ଟ ଆପଣ ଲେଖିପାରିବେ ନିଜର ସୁବିଧା ଦୃଷ୍ଟିରୁ, ଏଜ୍ ୟର୍ ଚଏସ୍। ବଟ୍ ଆମେ ସବୁ କ୍ୱେଶ୍ଚନ୍କୁ ପୋଷ୍ଟ ମର୍ଟମ୍ କରିବା ପାଇଁ ଚେଷ୍ଟା କରୁଛୁ, ଆପଣଙ୍କୁ ପୁରା ଡିଟେଲ୍ସ କହିବା ପାଇଁ ଚେଷ୍ଟା କରୁଛୁ। ଦେଖ ଆପଣଙ୍କର କ୍ୱେଶ୍ଚନ୍ କହୁଛି, ଯେଉଁଟାକି ଆର୍କିଟେକ୍ଚରାଲ୍ ଡେଭଲପମେଣ୍ଟ ଇନ୍ ଇଣ୍ଡିଆ ମ୍ୟାନିଫେଷ୍ଟେଡ଼୍ ଡେମ୍ସେଲ୍ଫ ଇନ୍ ଦେୟାର୍ ଫୁଲ୍ ଗରି ଡ୍ୟୁରିଂ ଅ ପିରିୟଡ୍ ଅଫ୍। ସେ କହୁଛି ଯେ ଆପଣଙ୍କ ଯେଉଁ ଆର୍କିଟେକ୍ଚରାଲ୍ ଡେଭଲପମେଣ୍ଟ କରାଯାଇଥିଲା ଆପଣଙ୍କର କେଉଁମାନଙ୍କ ସମୟରେ, ସେ ଆର୍କିଟେକ୍ଚରାଲ୍ ଡେଭଲପମେଣ୍ଟ ଯେଉଁଟାକି ସ୍ଥାପତ୍ୟର ବିକାଶଟା ଚରମ ସୀମାରେ ଥିଲା, ଆପଣ ବୁଝିପାରିବେ ଯେ ଆମେ ଯଦି ନର୍ମାଲି ଦେଖିବା ଆପଣଙ୍କର ଗୁପ୍ତଙ୍କ ସମୟରେ ବା ଗୁପ୍ତ ପିରିୟଡ଼ ସମୟରେ ଆପଣଙ୍କର ନା କ'ଣ ନା, ଯେଉଁଟାକି ଆପଣଙ୍କର ଆର୍କିଟେକ୍ଚରାଲ୍ ଡେଭଲପମେଣ୍ଟଟା ଫୁଲ୍ ଗରିରେ ଥିଲା ବା ପୁରା ଚରମ ସୀମାରେ ବା ପୁରା ବିକଶିତ ହୋଇକି ଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି, କ୍ୱେଶ୍ଚନ୍ କହୁଛି ଆପଣଙ୍କର ଯେ ଆପଣଙ୍କର ଆର୍ଯ୍ୟଭଟ୍ଟ ଏଣ୍ଡ ଆପଣଙ୍କର ବରାହ ମୀର ବିଲଙ୍ଗ୍ସ ଟୁ ହ୍ୱିଚ୍ ଏଜ୍। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମୁଁ ଏଇଟା ଆପଣଙ୍କୁ ବହୁତ ସାରା ଇନଫର୍ମେସନ୍ ଦେବା ପାଇଁ ଚେଷ୍ଟା କରିବି, ଆପଣମାନେ ନିଜ ନୋଟ୍ସରେ ଲେଖିପାରିବେ ମଧ୍ୟ। ସେ କ୍ୱେଶ୍ଚନ୍ ଆପଣଙ୍କୁ କହୁଛି ଯେ ଆପଣଙ୍କର ଆର୍ଯ୍ୟଭଟ୍ଟ ଏବଂ ବରାହ ମୀର କେଉଁ ସମୟରେ ଥିଲେ। ଦେଖନ୍ତୁ ନର୍ମାଲି ଆମେ ଜାଣିଛନ୍ତି ଏମାନେ ଗୁପ୍ତ ପିରିୟଡ଼ରେ ଥିଲେ, ଏବଂ ମନେ ରଖନ୍ତୁ ଆର୍ଯ୍ୟଭଟ୍ଟ ହେଉଛନ୍ତି ଆପଣଙ୍କର ଜଣେ ମ୍ୟାଥମେଟିସିଆନ୍, ମନେ ରଖନ୍ତୁ କ୍ୱେଶ୍ଚନ୍ ମଧ୍ୟ ଆସେ, ଏବଂ ବରାହ ମୀର ହେଉଛନ୍ତି ଜଣେ ଆଷ୍ଟ୍ରୋଲୋଜର, ଆଷ୍ଟ୍ରୋଲୋଜର ଆପଣଙ୍କର ହେଉଛନ୍ତି ଜଣେ ବରାହ ମୀର ଆଷ୍ଟ୍ରୋଲୋଜର, ଏବଂ ଆର୍ଯ୍ୟଭଟ୍ଟ ହେଉଛନ୍ତି ମ୍ୟାଥମେଟିସିଆନ୍, ଏବଂ ବରାହ ମୀର ଆପଣଙ୍କର କ'ଣ ଲେଖିଥିଲେ ନା ବୃହତ ସଂହିତା, ଏବଂ ଆପଣଙ୍କର ବୃହତ ସଂହିତା ଆଷ୍ଟ୍ରୋଲୋଜି ସହିତ ରିଲେଟେଡ଼। ଆର୍ଯ୍ୟଭଟ୍ଟ ଆପଣଙ୍କର ଲେଖିଥିଲେ ଆର୍ଯ୍ୟଭଟ୍ଟୀୟ ବା ଆର୍ଯ୍ୟଭଟ୍ଟିମମ୍ ଏମିତି କୁହାଯାଏ, ଯେଉଁଟାକି ଆପଣଙ୍କର ଗୋଟେ ମ୍ୟାଥ୍ ରିଗାର୍ଡ଼ିଂ ବୁକ୍ ଥିଲା, ଆପଣ ଜାଣିପାରିବେ। ଏଠି ଆପଣଙ୍କର ବହୁତ ସମୟରେ ପଡ଼େ ଯେ ଆର୍ଯ୍ୟଭଟ୍ଟ କାହା ସହିତ ରିଲେଟେଡ଼, ଆର୍ଯ୍ୟଭଟ୍ଟ ଆପଣଙ୍କର ମ୍ୟାଥମେଟିକ୍ସ ସହିତ ରିଲେଟେଡ଼, ଏବଂ ବରାହ ମୀର ଆପଣଙ୍କର ଆଷ୍ଟ୍ରୋଲୋଜି ସହିତ ସିଲେକ୍ଟେଡ଼ ବା ଇଲେକ୍ଟେଡ଼, ଏବଂ ଆପଣଙ୍କର ଏହା ସହିତ ଯେଉଁ ବରାହ ମୀର ବୃହତ ସଂହିତା ଲେଖିଥିଲେ, ଆର୍ଯ୍ୟଭଟ୍ଟ ଆପଣଙ୍କର କ'ଣ ଲେଖିଥିଲେ ନା ଆର୍ଯ୍ୟଭଟ୍ଟିୟମ୍ ବା ଆର୍ଯ୍ୟଭଟ୍ଟୀୟ ବୋଲି ସେ ଗୋଟେ ପୁସ୍ତକ ଲେଖିଥିଲେ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ସମୟରେ ସେ କ୍ୱେଶ୍ଚନ୍ ଆସେ ଏବଂ ଇମ୍ପୋର୍ଟାଣ୍ଟ ମଧ୍ୟ। ଦେଖ ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କହୁଛି ଯେ ଏଜ୍ ଏ ଟୋକେନ୍ ଅଫ୍ ପ୍ରୋଟେଷ୍ଟ ଏଗନଷ୍ଟ ଜାଲିଆନାବାଗ ମାସାକାରେ ଅନ୍ 13 April 1919 ହୁ ରିଟର୍ନ ଡି ନାଇଟହୁଡ଼ କନଫେୟର୍ଡ ଟୁ ହିମ୍ ବାଇ ବ୍ରିଟିଶ ଗଭର୍ଣ୍ଣମେଣ୍ଟ। ସେ କହୁଛି ଯେ ଆପଣଙ୍କର ଯେଉଁ 1919ରେ, ଦେଖନ୍ତୁ ଆପଣଙ୍କର 13 April ଏଇଟା ଆପଣଙ୍କର ଇତିହାସରେ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଅଧା, 13 April 1919ରେ ଜାଲିଆନାବାଗ ହତ୍ୟାକାଣ୍ଡ ହୋଇଥିଲା, ଏବଂ ଏଇ ଯେଉଁ ଜାଲିଆନାବାଗ ହତ୍ୟାକାଣ୍ଡ ହୋଇଥିଲା ଏହାକୁ ଆପଣଙ୍କର କ'ଣ ନା, ଏଇ ସମୟରେ ଯେଉଁ ଆପଣଙ୍କର ନାଇଟହୁଡ଼ ଉପାଧି ଜଣେ ଫେରାଇଥିଲେ ସେ କିଏ ଥିଲେ ବୋଲି କ୍ୱେଶ୍ଚନ୍ କହୁଛି। ଦେଖନ୍ତୁ ଆପଣଙ୍କର ରବୀନ୍ଦ୍ରନାଥ ଟାଗୋର ଆପଣଙ୍କର ନାଇଟହୁଡ଼ ଫେରାଇଥିଲେ, ଏବଂ ଆପଣଙ୍କର କେଶରୀ ହି ହିନ୍ଦ, ଆପଣଙ୍କର କେଶର ଇ ହିନ୍ଦ ଯେଉଁଟାକି ଆପଣଙ୍କର ମହାତ୍ମା ଗାନ୍ଧୀ ଉପାଧି ଫେରାଇଥିଲେ, ଏବଂ ଏହା ସହିତ ମନେ ରଖନ୍ତୁ ଆପଣଙ୍କର ଯେଉଁ ମୁଖ୍ୟ କଥା, ଏଇଟାକୁ ମଧ୍ୟ ବେଳେବେଳେ କାଇଜର ହି ହିନ୍ଦ କୁହାଯାଏ, କାଇଜର ହି ହିନ୍ଦ ବା କେଶରୀ ହି ହିନ୍ଦ, ସେଇଟା ସମାନ କଥା, ଆପଣ ଜମା ବି ଅରିଟ୍ ହେବେନି। ଏବଂ ମନେ ରଖନ୍ତୁ ଆପଣଙ୍କର ଯେଉଁ ଜାଲିଆନାବାଗ ହତ୍ୟାକାଣ୍ଡକୁ ଓଡ଼ିଶାରେ ଗୋଟେ ଘଟଣାକୁ ମାନେ କମ୍ପେୟାର କରାଯାଇଛି, ଯେଉଁଟାକି ଆପଣଙ୍କର ଇରମ ଯେଉଁ ମାସାକାର, ଇରମ ମାସାକାର ବା ଇରମ ହତ୍ୟାକାଣ୍ଡକୁ ଆପଣଙ୍କର ଜାଲିଆନାବାଗ ହତ୍ୟାକାଣ୍ଡ ସହିତ ମାନେ ଆପଣଙ୍କର କମ୍ପେୟାର କରାଯାଇଛି, ଯେଉଁଟାକି ଆପଣ ମନେ ରଖିପାରିବେ ଯଦି ଆପଣଙ୍କର ବି ବେଳେବେଳେ କ୍ୱେଶ୍ଚନ୍ ପଡ଼ିପାରେ ଯେ ଜାଲିଆନାବାଗ ହତ୍ୟାକାଣ୍ଡ ଘଟଣା ସହିତ ଓଡ଼ିଶାର କେଉଁ ଘଟଣାକୁ କମ୍ପେୟାର କରାଯାଇଛି, ଆପଣ ସେଠି ନୋ ଡାଉଟ୍ ପୁରା ନିର୍ଭୟରେ କହିପାରିବେ, ଯେଉଁଟାକି ଇରମ ଗୁଳିକାଣ୍ଡକୁ କମ୍ପେୟାର କରାଯାଇଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କହୁଛି, ଏଜ୍ ପର୍ ଦ ଆକ୍ଟ 1919 ହୁଇଚ୍ ସେଟଲମେଣ୍ଟ ଇଜ୍ ନଟ୍ କରେକ୍ଟ। ସେ କହୁଛି ଯେ ଆପଣଙ୍କର 1919 ଅନୁସାରେ
କେଉଁ ଷ୍ଟେଟମେଣ୍ଟ ବା କେଉଁ ଷ୍ଟେଟମେଣ୍ଟଟି ଆପଣଙ୍କର କରେକ୍ଟ ନୁହେଁ ବୋଲି ସେ କୋଶ୍ଚିନ୍ କହୁଛି। ଆପଣମାନେ ଭଲ ଭାବରେ କୋଶ୍ଚିନ୍ଟାକୁ ଭଲ ଭାବରେ ଶୁଣନ୍ତୁ। ଯଦି ଆମେ 1990 କଥା କହିବା ତାହେଲେ ଏଥିରେ ଆପଣଙ୍କର ମୁଖ୍ୟ କଥା ଯେଉଁ ଅପସନ୍ ଡି କ'ଣ କହୁଛି ନା, ଦି ସାଲେରୀ ଅଫ୍ ସେକ୍ରେଟାରୀ ଅଫ୍ ଷ୍ଟେଟ୍ ଫର୍ ଇଣ୍ଡିଆ ୱାଜ୍ ନଟ୍ ବି ପେଡ୍ ବାଇ ପାର୍ଲାମେଣ୍ଟ। ଦେଖନ୍ତୁ, ସେମାନେ ଇଣ୍ଡିଆକୁ ବା ଇଣ୍ଡିଆର ଯେଉଁମାନେ ସେମାନଙ୍କ ଅଧୀନରେ ଥିଲେ ସେମାନଙ୍କ ସାଲେରୀ ବା ସେମାନଙ୍କୁ ସେମାନେ ବହୁ ଭାବରେ ଆପଣଙ୍କର ଦଳିତ କରୁଥିଲେ, ଯେଉଁଥିପାଇଁ 1919 ଆକ୍ଟରେ ଏକଥା କୁହାଯାଇନଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ୍ କହୁଛି ଆପଣଙ୍କର ଅଶୋକା ହାଜ୍ ବିନ୍ ପାର୍ଟିକୁଲାରଲି ଇନଫ୍ଲୁଏନ୍ସଡ୍ ବାଇ ବୁଦ୍ଧିଷ୍ଟ ମଙ୍କ। ସେ କହୁଛି ଯେ ଆପଣଙ୍କର ଅଶୋକ କେଉଁ ବୁଦ୍ଧିଷ୍ଟ ମଙ୍କ ବା କେଉଁ ମାନେ ବୌଦ୍ଧ ପଣ୍ଡିତ ଦ୍ୱାରା ବା କେଉଁ ବୌଦ୍ଧ ଭିକ୍ଷୁଙ୍କ ଦ୍ୱାରା ଆପଣ ସେ ଇନଫ୍ଲୁଏନ୍ସ ହେଇଥିଲେ, ଇନଫ୍ଲୁଏନ୍ସ ହେଇକି ଆପଣଙ୍କର କ'ଣ ନା ବୌଦ୍ଧ ବା ବୌଦ୍ଧ ଧର୍ମକୁ ଗ୍ରହଣ କରିଥିଲେ। ଦେଖ, ନର୍ମାଲି ସମସ୍ତେ ଜାଣିଛନ୍ତି ସେ ଉପଗୁପ୍ତ ଦ୍ୱାରା ଇନ୍ସପାୟାର ହେଇ ସେ ଆପଣଙ୍କର କ'ଣ କରିଥିଲେ ନା ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଏବଂ ଯେଉଁଟାକି ଆପଣଙ୍କର ଆଫ୍ଟର କଳିଙ୍ଗ ୱାର, କଳିଙ୍ଗ ୱାର୍ର ଯେଉଁ ଆପଣଙ୍କର ଭୟାବହ ଥିଲା, ସେ କଳିଙ୍ଗ ୱାର୍ର ଭୟାବହ ପରେ ସେ ନିଜର ପରିବର୍ତ୍ତନ କରିଥିଲେ, ସେ ନିଜକୁ ଦୋଷୀ ବୋଲି ମନେ କରିଥିଲେ, ତାପରେ ଉପଗୁପ୍ତଙ୍କ ଦ୍ୱାରା ପ୍ରଭାବିତ ହୋଇ ବୌଦ୍ଧ ବା ବୁଦ୍ଧିଜିମ୍ରେ କନଭର୍ଟ ହୋଇଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ୍ କହୁଛି ଆପଣଙ୍କର ଯେ ଅଶୋକାନ୍ ଇନସ୍କ୍ରିପ୍ସନ୍ ୱାଜ୍ ଫାଷ୍ଟ ଡେସ୍ପାୟାର୍ଡ ବାଏ। ସେ କହୁଛି ଯେ ଅଶୋକାନ୍ ଯେଉଁ ଅଶୋକଙ୍କର ଯେଉଁ ଶିଳାଲେଖ ଥିଲା ପ୍ରଥମେ ତାକୁ ଡେସ୍ପାୟାର୍ଡ କିଏ କହିଥିଲେ ବୋଲି କରିଥିଲେ ବୋଲି କହୁଛନ୍ତି। ଏବଂ ଏହି କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କୁ ବି ଡିସ୍କଭର ବାଇ କହିପାରେ, ଅଶୋକଙ୍କର ଯେଉଁ ଶିଳାଲେଖ ଥିଲା ତାକୁ ପ୍ରଥମେ କିଏ ଆପଣଙ୍କର ପଢ଼ିବା ପାଇଁ ବା ମାନେ ସକ୍ଷମ ହୋଇଥିଲେ ବୋଲି କ୍ୱେଶ୍ଚନ୍ ପଚାରେ। ଯେଉଁଟାକି ଆପଣଙ୍କର ଆନ୍ସର୍ କ'ଣ ହେବ ନା, ସେଇଟା ଆନ୍ସର୍ ହେବ ଆପଣଙ୍କର ଅପସନ୍ ଡି, ଯେଉଁଟାକି ଆପଣଙ୍କର ଜେମ୍ସ ପ୍ରିନ୍ସେପ୍। ଆପଣଙ୍କର ଜେମ୍ସ ପ୍ରିନ୍ସେପ୍ ଆପଣଙ୍କର ସେ ପ୍ରଥମେ ତାଙ୍କୁ ଡେସ୍ପାୟାର୍ଡ କରିଥିଲେ। ଏବଂ ବହୁତ ସମୟରେ ମଧ୍ୟ କ୍ୱେଶ୍ଚନ୍ ପଡ଼ିଥାଏ ଯେ ଅଶୋକଙ୍କର ଇନସ୍କ୍ରିପ୍ସନ୍ଟା କେଉଁ ସବୁ ଭାଷାରେ ଲେଖାଯାଇଛି, ଏଇଟା ବହୁତ ଗୁଡ଼ାଏ ଭାଷାରେ ଲେଖାଯାଇଛି। ଆପଣଙ୍କର ପ୍ରଥମତଃ ରହିଛି ଆପଣଙ୍କର ବ୍ରାହ୍ମୀ ଭାଷାରେ ଲେଖାହୋଇଛି, ତା'ପରେ ଆପଣଙ୍କର ଖରସ୍ତିରେ ଆପଣଙ୍କର ଲେଖାଯାଇଛି, ଦେନ୍ ଆପଣଙ୍କର ଏହା ସହିତ ଲେଖାଯାଇଛି ଆପଣଙ୍କର ପାଲି ଭାଷାରେ ଲେଖାଯାଇଛି, ଗ୍ରୀକ୍ ଭାଷାରେ ଲେଖାଯାଇଛି, ଏମିତି ଅନେକ ଭାଷାରେ ଆପଣଙ୍କର ଲେଖାଯାଇଛି ଆପଣ ଦେଖିପାରିବେ। ଯେଉଁଟାକି ଆପଣଙ୍କର ଆରମ୍ୟକର ମଧ୍ୟ ଲେଖାଯାଇଛି, ଆପଣ ସେଇଟା ଦେଖିପାରିବେ। ଏହିସବୁ ଭାଷାରେ ଲେଖାଯାଇଛି, କିନ୍ତୁ ମୋଷ୍ଟଲି ଆପଣଙ୍କର ବ୍ରାହ୍ମୀ ଏବଂ ଆପଣଙ୍କର ଖାରସ୍ତି ଅପସନ୍ରେ ଥିବ। ଦେଖିବ, ଯଦି ବ୍ରାହ୍ମୀ ଥିବ ଖାରସ୍ତି ନଥିବ, ଯଦି ଖରସ୍ତି ଥିବ ବ୍ରାହ୍ମୀ ନଥିବ, କିନ୍ତୁ ଆପଣ ଜ୍ୟାଦାତର ଏନ୍ସାର ଏହାର କ'ଣ ହେବ ନା, ବହୁତ ସମୟରେ ଆପଣଙ୍କର ଯେଉଁଟାକି ବ୍ରାହ୍ମୀ ଲିପି ଆପଣଙ୍କର ବ୍ରାହ୍ମୀ ଲିପିରେ ଲେଖା ହେଇଥିଲା, ସେଇଟା ଆନ୍ସର୍ ହେବ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ୍ କହୁଛି ଆପଣଙ୍କର ଦେଖନ୍ତୁ ଆପଣଙ୍କ ଏଇଟା ବହୁତ ସମୟରେ କ୍ୱେଶ୍ଚନ୍ ଆପଣଙ୍କର ହେଇଛି, ଯେଉଁଟାକି ଆପଣଙ୍କର ଅଷ୍ଟପ୍ରଧାନ ୱାଜ୍ ଏ କାଉନସିଲ୍ ମିନିଷ୍ଟର ଅଫ୍ ଇଣ୍ଡିଆ। ଦେଖ, ସେ କହୁଛି ଯେ ଆପଣଙ୍କର ଅଷ୍ଟପ୍ରଧାନ କେଉଁ କାଉନସିଲ୍ର ମିନିଷ୍ଟରଙ୍କୁ ଆପଣଙ୍କର ଅଷ୍ଟପ୍ରଧାନ ବୋଲି କୁହାଯାଏ। ଦେଖ, ନର୍ମାଲି ଯଦି ଆମେ ଦେଖିବା ଯେଉଁ ଆପଣଙ୍କର ମରହଟ୍ଟାମାନଙ୍କର ଯେଉଁ 8 ଜଣ ମନ୍ତ୍ରୀ ଥିଲେ, 8 ଜଣ ମନ୍ତ୍ରୀ ଥିଲେ, ସେ ମନ୍ତ୍ରୀ ପରିଷଦକୁ ଆପଣଙ୍କର ଅଷ୍ଟପ୍ରଧାନ କୁହାଗଲା। ଯେଉଁଟାକି ଆପଣ ମନେ ରଖିପାରିବେ, ଶିବାଜୀଙ୍କର ଯେଉଁ ଆପଣଙ୍କର ଦରବାର ଥିଲା ସେଥିରେ ଯେଉଁ ଆପଣଙ୍କର ମିନିଷ୍ଟ୍ରି ଥିଲା, ସେମାନଙ୍କ 8 ଜଣ ମିନିଷ୍ଟର ଥିଲେ ବୋଲି ତାକୁ ଆପଣଙ୍କର ଅଷ୍ଟପ୍ରଧାନ କୁହାଯାଏ, ଶିବାଜୀ, ମନେ ରହିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ୍ କହୁଛି ଯେ ଆପଣଙ୍କର ଅଶୋକଷ ଲାଇଭଡ୍ ଇନ୍ ଦ କୋର୍ଟ ଅଫ୍। ସେ କହୁଛି ଯେ ଆପଣଙ୍କର ଅଶୋକଷ କେଉଁ କେଉଁ ରାଜଦରବାର ବା କେଉଁ ରାଜଦରବାରରେ ଅଶୋକଷ ଥିଲେ ବୋଲି କ୍ୱେଶ୍ଚନ୍ କହୁଛି। ବହୁତ ସମୟରେ ଏ କ୍ୱେଶ୍ଚନ୍ ଆପଣଙ୍କର ରିପିଟ୍ ହେଉଛି, ଆପଣ ଜାଣିପାରିବେ। ଆପଣଙ୍କର ଅଶୋକଷ ଆପଣଙ୍କର କାହା ସମୟରେ ଥିଲା ନା, ନା ହର୍ଷବର୍ଦ୍ଧନ, ନା ସମୁଦ୍ରଗୁପ୍ତ, ନା କନିଷ୍କ, ନା ଅଶୋକ। ଦେଖନ୍ତୁ, ଆମେ ଯଦି ଦେଖିବା ଅଶୋକଷ ହେଉଛନ୍ତି ଆପଣଙ୍କର କନିଷ୍କ ସମୟରେ ଥିଲେ। ଏବଂ ଆପଣଙ୍କୁ ମୁଁ ଏଠାରେ ଗୋଟେ କଥା କହି ରଖିବି, କନିଷ୍କ ସହିତ ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ କଥା ରହିଛି, ଯେଉଁଟାକି ଆପଣଙ୍କର ଶକ ଏରା, ଆପଣଙ୍କର ବହୁତ ସମୟରେ ଏ କ୍ୱେଶ୍ଚନ୍ ଆସେ, ଶକ ଏରା ଆପଣଙ୍କର କନିଷ୍କ ଦ୍ୱାରା ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା, ବା ଶକ ଏରାକୁ ଆପଣଙ୍କର କିଏ ଲାଗୁ କରିଥିଲେ, ନା ଯେଉଁଟାକି ଆପଣଙ୍କର କ୍ୟାଲେଣ୍ଡର ବୋଲି ଆପଣ କହିପାରିବେ, ଇଣ୍ଡିଆନ୍ କ୍ୟାଲେଣ୍ଡର, ଯେଉଁଟାକି ଆପଣଙ୍କର କନିଷ୍କ ପ୍ରଥମ କରି ହିଷ୍ଟ୍ରିରେ ବ୍ୟବହାର କରିଥିଲେ ଭାରତ ଇତିହାସରେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଆମେ ଦେଖିବା। କ୍ୱେଶ୍ଚନ୍ କହୁଛି ଆପଣଙ୍କର ଯେଉଁ କ'ଣ କହୁଛି ନା, ଏଟ୍ ଦ ଟାଇମ୍ ଅଫ୍ ଦ ଇଣ୍ଡିପେଣ୍ଡେନ୍ସ ହ୍ୱିଚ୍ ପୋର୍ଟଫୋଲିଓ ଇନ୍ ଦ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଜ୍ ବିନ୍ ଟେକେନ୍ କେୟାର ଅଫ୍ ମିସେସ୍ ଇନ୍ଦିରା ଗାନ୍ଧୀ। ସେ କହୁଛି ଯେ ଆପଣଙ୍କର ଇଣ୍ଡିପେଣ୍ଡେନ୍ସ ସମୟରେ କେଉଁ ଡିପାର୍ଟମେଣ୍ଟ ବା କେଉଁ ବିଭାଗ ଆପଣଙ୍କର ଇନ୍ଦିରା ଗାନ୍ଧୀଙ୍କୁ ଦିଆଯାଇଥିଲା। ସେ କହୁଛି ଇନଫର୍ମେସନ୍ ଆଣ୍ଡ ବ୍ରଡ଼କାଷ୍ଟିଂ, ଏଗ୍ରିକଲଚର, ଟ୍ରାନ୍ସପୋର୍ଟ,
ଦେନ୍ ଆପଣଙ୍କର ନନ୍ ଦେଖନ୍ତୁ ଆପଣଙ୍କର ଯେଉଁଟାକି ଆପଣଙ୍କର ଇଣ୍ଡିପେଣ୍ଡେନ୍ସ ସମୟରେ ଆପଣଙ୍କର ମହାତ୍ମା ଯେଉଁଟା ରହିଛନ୍ତି ଆପଣଙ୍କର ଇନ୍ଦିରା ଗାନ୍ଧୀକୁ କୌଣସି ବି ବିଭାଗ ଦିଆଯାଇଥିଲା, ଆପଣଙ୍କର ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖିବା, କ୍ୱେଶ୍ଚନ କହୁଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ପିଲାମାନେ ଏଟାକୁ ପୁରା ଧ୍ୟାନ ଦେବେ। କ୍ୱେଶ୍ଚନ କହୁଛି, ଏଟ୍ ଦ ଟାଇମ୍ ଅଫ ମହମ୍ମଦ ଗୋରୀ ଇନଭେଜନ୍ ଏଗେନଷ୍ଟ ପୃଥ୍ୱୀରାଜ ଚୌହାନ ହୁ ରୋଲ୍ଡ କନଜ। ସେ କହୁଛି ଯେ ଯେତେବେଳେ ଆପଣଙ୍କର ମହମ୍ମଦ ଗୋରୀ ଆପଣଙ୍କର ଆକ୍ରମଣ କରିଥିଲେ ଆପଣଙ୍କର ପୃଥ୍ୱୀରାଜ ଚୌହାନଙ୍କ ଉପରେ, ମନେ ରଖନ୍ତୁ ମହମ୍ମଦ ଗୋରୀ ଏବଂ ପୃଥ୍ୱୀରାଜ ଚୌହାନ ମଧ୍ୟରେ ଯେଉଁ ଆକ୍ରମଣ ହୋଇଥିଲା ସେହି ସମୟରେ କୌନଜର ଶାସକ କିଏ ଥିଲେ? ଦେଖନ୍ତୁ ଆପଣଙ୍କର କୌନଜର ଶାସକ ବା କେଉଁ ବଂଶ କରୁଥିଲା ନା ଗଡ଼ୱାଲ୍ସ, ଆପଣଙ୍କର ଗଡ଼ୱାଲ୍ସ ମାନେ ଆପଣଙ୍କର ଯେଉଁଟାକି ଆପଣଙ୍କର କୌନଜକୁ ଶାସନ କରୁଥିଲେ ଏବଂ ଗଡ଼ୱାଲ୍ସ ମାନଙ୍କର ଶାସକ ଥିଲେ କ'ଣ ନା ଆପଣଙ୍କର ଗଡ଼ୱାଲ୍ସ ମାନଙ୍କର ଶାସକ କିଏ ଥିଲେ ନା ଆପଣଙ୍କର ଜୟଚନ୍ଦ୍ର। ଆପଣ ସମସ୍ତେ ଜାଣିଛନ୍ତି ଜୟଚନ୍ଦ୍ର ଆପଣଙ୍କର ସେମାନଙ୍କର ଶାସକ ଥିଲେ ଯେଉଁଟାକି ଆପଣଙ୍କର ଗଡ଼ୱାଲ୍ସଙ୍କ ମାନଙ୍କର। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା, କ୍ୱେଶ୍ଚନ କହୁଛି ଆପଣଙ୍କର ଯେ କ୍ୱେଶ୍ଚନ କହୁଛି ଆପଣଙ୍କର ଏଟ୍ ହୁଇଚ୍ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ସାଇଟ୍ ଉଡ୍ ହ୍ୟାଭ୍ ଏକ୍ରସ୍ ୱାର୍ଲ୍ଡ ଆର୍ଲିଏଷ୍ଟ ଡକ୍। ସେ କହୁଛି ଯେ ଆପଣଙ୍କର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ସାଇଟ୍ରେ ବା ଆମେ ଯଦି ଦେଖିବା ଯେଉଁଟାକି ସିନ୍ଧୁ ନଦୀ ସଭ୍ୟତାରେ ଆପଣଙ୍କର କେଉଁଠି ଗୋଟେ ଡକ୍, ଡକ୍ ମିନ୍ସ ଆପଣଙ୍କର ପତାଶୟ ବୋଲି ଆପଣ କୁହନ୍ତି, ସେ ପତାଶୟଟା ଆପଣଙ୍କର କେଉଁଠି ଆପଣଙ୍କର ମିଳିଥିଲା ବୋଲି କ୍ୱେଶ୍ଚନ୍ କହୁଛି, ଯେଉଁଟାକି ଆପଣଙ୍କର ଗୁଜୁରାଟର ଲଥାଲ ଠାରେ ଆପଣଙ୍କର ଡକ୍ ଯେଉଁ ଜିନିଷଟା ମିଳିଥିଲା। ଏବଂ ଅଲରେଡ଼ି କହିଦେଇଛି ରୂପାଟା ପଞ୍ଜାବରେ ଅବସ୍ଥିତ, ବନୱାଲ ଆପଣଙ୍କର ରହିଛି ରାଜସ୍ଥାନରେ ଯେଉଁଟାକି ଆପଣଙ୍କର ହରିୟାଣାରେ, ଦେନ୍ କାଲିମପଙ୍ଗ ରହିଛି ରାଜସ୍ଥାନରେ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ପିଲାମାନେ ଏଟା ମନେ ରଖିବ, ବାରମ୍ବାର ଜେନେରାଲ ଜିକେରେ ଏଇଟା ଆପଣଙ୍କର ରିପିଟ୍ ହେଉଛି। ଯଦି ଆପଣ SSC ଦେଖିବେ ତେବେ SSCରେ ଆପଣ ଜାଣିପାରିବେ ଯେଉଁ ସବୁ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଡିସ୍କସନ୍ କରୁଛି 100 times ସେ କ୍ୱେଶ୍ଚନ୍ ଆପଣଙ୍କର ରିପିଟ୍ ହେଉଛି, ଆପଣମାନେ ଏହାକୁ ମଧ୍ୟ ନିଜର ନୋଟ୍ସରେ ଲେଖିପାରିବେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି ଆପଣଙ୍କର ଯେ ଏଟ୍ ହୁଇଚ୍ ପ୍ଲେସ୍ ଡିଡ୍ ବୌଦ୍ଧ ଡାଏ। ସେ କହୁଛି ଆପଣଙ୍କର ବୌଦ୍ଧ ଦେବ ବା ଆପଣଙ୍କର ବୌଦ୍ଧ ଧର୍ମର ଯେଉଁ ପ୍ରଚାରକ ବୁଦ୍ଧ ଥିଲେ ତାଙ୍କର ଆପଣଙ୍କର କେବେ ବା ଆପଣଙ୍କର କେଉଁ ସ୍ଥାନରେ ତାଙ୍କର ମୃତ୍ୟୁ ଘଟିଥିଲା, ଯେଉଁଟାକି ଆପଣ ସମସ୍ତେ ଜାଣିଛନ୍ତି ବିଶେଷ କରି ଆପଣଙ୍କର କୁଶୀନଗରରେ ତାଙ୍କର ମୃତ୍ୟୁ ଘଟିଥିଲା, ଯେଉଁଟାକି ଆପଣଙ୍କର ଅପସନ୍ ଏ ଏବଂ ପାବାପୁରୀ। ମନେ ରଖନ୍ତୁ ଆପଣଙ୍କର ମହାବୀର ଜୈନଙ୍କର ପାବାପୁରୀ ଠାରେ ତାଙ୍କର ମଧ୍ୟ ଦେହ ତ୍ୟାଗ ସେ କରିଥିଲେ ବା ତାଙ୍କର ମୃତ୍ୟୁ ଘଟିଥିଲା ବୋଲି ଆପଣ କହିପାରିବେ ବା ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ବୋଲି ଆପଣ କହିପାରିବେ। ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି ଯେ ଆପଣଙ୍କ ଦେ ଏଟ୍ ହୁଇଚ୍ ପ୍ଲେସ୍ ଡିଡ୍ ମହା ଯେଉଁଟାକି ଆପଣଙ୍କର ଗୌତମ ବୁଦ୍ଧ ଏଟେନ୍ ମହାପରିନିର୍ଭଣ। ଦେଖନ୍ତୁ ସେ କହୁଛି ଯେ ଆପଣଙ୍କର ମହାପରିନିର୍ଭଣ ସେଇଟା ଆପଣଙ୍କର କେଉଁ ସ୍ଥାନରେ ସେ ଆପଣଙ୍କର ପ୍ରାପ୍ତ କରିଥିଲେ ବୋଲି କ୍ୱେଶ୍ଚିନ୍ କହୁଛି, ସେଇଟା ମଧ୍ୟ ସେମ୍ ଯେଉଁଟାକି ଆପଣଙ୍କର ସେ ରହିଛି କୁଶୀନଗର, ସେ ମହାପରି ନିର୍ଭ୍ରମଣ ସେ ଆପଣଙ୍କର ପ୍ରାପ୍ତ କରିଥିଲେ କୁଶୀନଗରରେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ୍ କହୁଛି ଆପଣଙ୍କର ଯେ ଏଟ୍ ହୁଇଚ୍ ପ୍ଲେସ୍ ମହେଞ୍ଜୋଦାରୋ ଇଜ୍ ସିଚୁଏଟେଡ଼। ସେ ଆପଣଙ୍କର କହୁଛି କେଉଁଠାରେ ମହେଞ୍ଜୋଦାରୋ ଅବସ୍ଥିତ, କହୁଛି ଏଟ୍ ହୁଇଚ୍ ପ୍ଲେସ୍ ମହେଞ୍ଜୋଦାରୋ ଇଜ୍ ସିଚୁଏଟେଡ଼। ଦେଖନ୍ତୁ ଆପଣଙ୍କର ପଞ୍ଜାବ ନା ଆଫଗାନିସ୍ତାନ ନା ଆପଣଙ୍କର ଗୁଜୁରାଟ ନା ସିନ୍ ପ୍ରୋଭିନ୍ସ ଅଫ୍ ପାକିସ୍ତାନ। ଦେଖ ଆମେ ଯଦି ଦେଖିବା ଆପଣଙ୍କର ହରପ୍ପାନ୍ ସିଭିଲାଇଜେସନ୍, ଆପଣଙ୍କର ହରପ୍ପାନ୍ ସିଭିଲାଇଜେସନ୍ର ମୋଷ୍ଟ ଅଫ୍ ପ୍ଲେସ୍, ଆପଣଙ୍କର ମୋଷ୍ଟ ଅଫ୍ ପ୍ଲେସ୍ ଆପଣଙ୍କର କେଉଁଠି ରହିଛି ନା ଆପଣଙ୍କର ପାକିସ୍ତାନ, ଆପଣଙ୍କର ପାକ୍ ଅଞ୍ଚଳରେ ଆପଣଙ୍କୁ ଦେଖିବା ପାଇଁ ମିଳେ। ସେଥିପାଇଁ ଆପଣଙ୍କର ଯେଉଁ ମହେଞ୍ଜୋଦାରୋଟା କେଉଁଠି ଅବସ୍ଥିତ ନା ଆପଣଙ୍କର ସିନ୍ଧ ପ୍ରୋଭିନ୍ସ ଅଫ୍ ପାକିସ୍ତାନ, ଆପଣଙ୍କର ସିନ୍ଧୁ ପ୍ରଦେଶ ବା ପାକିସ୍ତାନରେ ଆପଣଙ୍କର ଅବସ୍ଥିତ ଯେଉଁଟାକି ମହେଞ୍ଜୋଦାରୋ। ଦେନ୍ ଆପଣମାନେ ମଧ୍ୟ ସ୍କ୍ରିନ୍ସଟ୍ ନେଇପାରିବେ, ଯେତେବେଳେ ମୁଁ ଡିସ୍କସନ୍ କରୁଛି ସ୍କ୍ରିନ୍ସଟ୍ ନେଇ ନିଜ ଫୋନ୍ରେ ରଖିପାରିବେ ଏବଂ ଭଲ ଭାବରେ ତାକୁ ପଢ଼ିପାରିବେ। ଦେନ୍ ଆପଣଙ୍କର କ୍ୱେଶ୍ଚନ୍ କହୁଛି ଏଟ୍ ହୁଇଚ୍ ପ୍ଲେସ୍ ୱାଜ୍ ଅଲ୍ ଇଣ୍ଡିଆ ଖିଲାଫତ୍ କନଫରେନ୍ସ ହେଲ୍ଡ। ସେ କହୁଛି ଆପଣଙ୍କର ଯେଉଁ ଖିଲାଫତ୍ କନଫରେନ୍ସ କରାଯାଇଥିଲା ଆପଣଙ୍କର 1919ରେ, ସେ ଆପଣଙ୍କର କେଉଁ ଜାଗାରେ ଆପଣଙ୍କର ଏଇଟା କରାଯାଇଥିଲା ବୋଲି କ୍ୱେଶ୍ଚନ୍ କହୁଛି। ବହୁତ ସମୟରେ କ୍ୱେଶ୍ଚନ୍ ଆସେ ଯେଉଁଟାକି ୱାନ୍ ଆଣ୍ଡ ଓନ୍ଲି ଯେଉଁଟାକି ଆପଣଙ୍କର ସେଣ୍ଟର ଅଫ୍ ଇଣ୍ଡିଆ ଯେଉଁଟାକି ଆପଣଙ୍କର ଦିଲ୍ଲୀ, ଆପଣଙ୍କର ଦିଲ୍ଲୀରେ ଆପଣଙ୍କର କ'ଣ କରାଯାଇଥିଲା ନା ଖିଲାଫତ୍ ଯେଉଁ କନଫରେନ୍ସକୁ ହେଲ୍ଡ କରାଯାଇଥିଲା, ଯେଉଁଟାକି ଆପଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଭାବରେ ଏଇଟାକୁ ମଧ୍ୟ ମାର୍କ କରିପାରିବେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କହୁଛି ଆପଣଙ୍କର ଯେ ଆଜାଦ ହିନ୍ଦ ଫୌଜ ୱାଜ୍ ଫାଉଣ୍ଡେଡ଼୍ ଇନ୍ ଯେଉଁଟାକି 1943 ଏଟ୍ ହୁଇଚ୍ ପ୍ଲେସ୍। ସେ କହୁଛି ଯେ ଆପଣଙ୍କର ଆଜାଦ ହିନ୍ଦ ଯେଉଁ ଫୌଜ ଗଠନ କରାଯାଇଥିଲା କେବେ ନା
1943 ରେ ଆପଣଙ୍କର ଆଜାଦ ହିନ୍ଦ ଫୌଜ ଗଠନ କରାଯାଇଥିଲା, ସେଇଟା କେଉଁ ପ୍ଲେସ୍ରେ? ଏ କ୍ୱେଶ୍ଚନ୍ ଯେ ଭୁଲ କରିବ ମୁଁ କହିବି, ସେ ହିଷ୍ଟ୍ରିର ଇ ବୋଲି ଜାଣିନାହିଁ, ଏଇଟା ସମସ୍ତେ ପ୍ରାୟ ପିଲା ଜାଣିଛନ୍ତି, ସିଙ୍ଗାପୁର। ଆପଣଙ୍କର ଆଜାଦ ହିନ୍ଦ ଫୌଜଟା ସିଙ୍ଗାପୁରରେ ଆପଣଙ୍କର ସ୍ଥାପନ କରାଯାଇଥିଲା, ଯେଉଁଟାକି ଆପଣଙ୍କର ନର୍ମାଲି ସମସ୍ତେ ଏ କଥାଟାକୁ ଜାଣିଛନ୍ତି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି ଯେ ବଲବନ୍ସ ଗ୍ରେଟେଷ୍ଟ ଏଚିଭମେଣ୍ଟ ୱାଜ୍, ସେ କହୁଛି ଯେ ବଲବନ୍ଙ୍କର ସବୁଠୁ ଯେଉଁଟାକି ପ୍ରମୁଖ ଏଚିଭମେଣ୍ଟ କ'ଣ ଥିଲା, ବା କେଉଁ ଏଚିଭମେଣ୍ଟ ବଲବନ୍ ସେ ଫେମସ୍ ହେଇଥିଲେ କେଉଁ ଏଚିଭମେଣ୍ଟ ପାଇଁ? ଦେଖନ୍ତୁ ଆପଣଙ୍କର ସେ କ'ଣ କରିଥିଲା ନା, ଏଷ୍ଟାବ୍ଲିଶମେଣ୍ଟ ଅଫ୍ ପିସ୍ ଆଣ୍ଡ ଆପଣଙ୍କର ସିକ୍ୟୁରିଟି। ଦେଖ ସେ କ'ଣ କରିଥିଲା ନା, ଶାନ୍ତି ସ୍ଥାପନା ଏବଂ ଆପଣଙ୍କର ଲୋକମାନଙ୍କୁ ସୁରକ୍ଷା ଦେବା ଦିଗରେ ସେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ଯେଉଁଟାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ଦେଖ ପିଲାମାନେ, ଆମେ ଚେଷ୍ଟା କରୁଛୁ ପ୍ରତ୍ୟେକଟି କ୍ୱେଶ୍ଚନ୍କୁ ଭଲ ଭାବରେ ଆପଣଙ୍କୁ କ୍ଲାରିଫାଏ କରିବା ପାଇଁ ଏବଂ ଆପଣଙ୍କୁ ଡେସ୍କ୍ରିପ୍ସନ୍ ବା ଡେସ୍କ୍ରାଇବ୍ କରିବା ପାଇଁ ଆପଣ ତାକୁ ନିଜ ନୋଟ୍ସରେ ଲେଖି ରଖନ୍ତୁ, କାହିଁକିନା ଆପଣଙ୍କୁ ମୁଁ 100% ଗ୍ୟାରେଣ୍ଟି ସହ କହୁଛି ଆପଣଙ୍କୁ ବହୁତ ହେଲ୍ପ କରିବ ଏ କ୍ୱେଶ୍ଚନ୍ ଫ୍ୟୁଚର୍ରେ। ଦେନ୍ ଦେଖନ୍ତୁ ଆପଣ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, ଯେ ବିଫୋର୍ ଇଣ୍ଡିପେଣ୍ଡେନ୍ସ ଦେ ଆର୍ ୱାଜ୍ 568 ପ୍ରିନ୍ସଲି ଷ୍ଟେଟ୍ ଇନ୍ ଇଣ୍ଡିଆ, ହୁଇଚ୍ ୱାଜ୍ ଅ ଲାର୍ଜେଷ୍ଟ ପ୍ରିନ୍ସଲି ଷ୍ଟେଟ୍ ଟୁ ଜଏନ୍ ଇଣ୍ଡିଆ ୟୁନିଅନ୍। ଦେଖ ଦେଖନ୍ତୁ ଆମର ଭାରତ ସ୍ୱାଧୀନ ପୂର୍ବରୁ, ଯେତେବେଳେ ଆମର 1947ରେ ଶାସନ ହେଲା, ତା ପୂର୍ବରୁ ପାଖାପାଖି ଆପଣଙ୍କର 568ଟି ଆପଣଙ୍କର ଦେଶୀୟ ରାଜ୍ୟ ଥିଲା, କିନ୍ତୁ ଏ ଯେତେବେଳେ ଏ ଯେଉଁ ଦେଶୀୟ ରାଜ୍ୟ ମଧ୍ୟରୁ ସବୁଠୁ ଲାର୍ଜ ମାନେ ସବୁଠୁ ବଡ଼ ପ୍ରିନ୍ସଲି ଷ୍ଟେଟ୍ କିଏ ଥିଲା, ଯେଉଁଟାକି ଆପଣଙ୍କର ଇଣ୍ଡିଆନ୍ ୟୁନିଅନ୍ରେ ଯୋଗ ଦେଇଥିଲା, ସେଇଟା ହେଉଛି ଆପଣଙ୍କର ହାଇଦ୍ରାବାଦର ନିଜାମ। ମନେ ରଖନ୍ତୁ ହାଇଦ୍ରାବାଦ ସବୁଠୁ ବଡ଼ ପ୍ରିନ୍ସଲି ଷ୍ଟେଟ୍ ଥିଲା ଆପଣଙ୍କର ବିଫୋର୍ ଇଣ୍ଡିପେଣ୍ଡେନ୍ସ, ମନେ ରହିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି ଯେ ଆପଣଙ୍କର ଭଗବତିଜିମ୍ ରେଫର୍ସ ଟୁ, ସେ କହୁଛି, ଦେଖ ସେ କହୁଛି ଭଗବତିଜିମ୍, ଯେଉଁ ଆମେ ଭଗବତ ଗୀତାକୁ ଯେଉଁମାନେ ଅନୁସରଣ କରନ୍ତି ବା ଗୀତାର ଯେଉଁମାନେ ଭକ୍ତ ଥାଆନ୍ତି ସେମାନଙ୍କୁ ଭଗବତିଜିମ୍ କୁହନ୍ତି, ଏବଂ ଭଗବତିଜିମ୍ କାହା ସହିତ ଆପଣଙ୍କର ଜଡ଼ିତ ସେ କହୁଛି। ଦେଖନ୍ତୁ ଆମେ ଯଦି ଭଗବତିଜିମ୍ କଥା କହିବା, ଯେଉଁଟାକି ବାସୁଦେବ କୃଷ୍ଣ, ଆପଣଙ୍କର ବାସୁଦେବ କୃଷ୍ଣଙ୍କ ସହିତ ଆପଣଙ୍କର ଭଗବତିଜିମ୍ ଆପଣଙ୍କର ରିଲେଟେଡ଼, ଏବଂ ଆପଣଙ୍କର ଶୈବିଜିମ୍, ଆପଣଙ୍କର ଶୈବିଜିମ୍ଟା ଆପଣଙ୍କର ଲର୍ଡ଼ ଶିବା ସହିତ ଆପଣଙ୍କର ରିଲେଟେଡ଼, ଦେନ୍ ଆପଣଙ୍କର ବୈଷ୍ଣିଜିମ୍ ଆପଣଙ୍କର ବିଷ୍ଣୁ ସହିତ ରିଲେଟେଡ଼, ଏବଂ ଆପଣଙ୍କର ଶକ୍ତିଜିମ୍ ଆପଣଙ୍କର ଶକ୍ତି ବା ଆପଣଙ୍କର ମା ଦୁର୍ଗା ସହିତ ରିଲେଟେଡ଼। ଆପଣ ଏହାକୁ ନିଜ ନୋଟ୍ସରେ ମଧ୍ୟ ଲେଖିପାରିବେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି ବୁଦ୍ଧ ଡେଲିଭର୍ଡ ହିଜ୍ ଫାର୍ଷ୍ଟ ସେର୍ମନ୍, ସେ କହୁଛି ଯେ ଯେଉଁ ଯେତେବେଳେ ଆପଣଙ୍କର ବୁଦ୍ଧଦେବଙ୍କର ଆପଣଙ୍କର ଏନ୍ଲାଇଟ୍ମେଣ୍ଟ ହୋଇଥିଲା, ଏନ୍ଲାଇଟ୍ମେଣ୍ଟ ହେଲା ପରେ ବା ସେ ଯେତେବେଳେ ଦିବ୍ୟଜ୍ଞାନ ପ୍ରାପ୍ତି କଲେ, ଦିବ୍ୟଜ୍ଞାନ ପ୍ରାପ୍ତି କରିବା ପରେ ସେ କେଉଁଠାରେ ବା ପ୍ରଥମର ଯେଉଁ ତାଙ୍କର ଧର୍ମଚକ୍ର ପ୍ରବର୍ତ୍ତନ ମଧ୍ୟ ସେଇଟା କୁହାଯାଏ, ସେଇଟା କେଉଁଠି ପ୍ରଥମେ ସେ ନିଜର ଧର୍ମବାଣୀ ପ୍ରଚାର କରିଥିଲେ ବୋଲି କହୁଛନ୍ତି, ଯେଉଁଟାକି ଏବଂ ଆପଣଙ୍କ ନା ସେ ଧର୍ମଜ୍ଞାନ ଯେଉଁଟା ନା ସାରନାଥ ଠାରେ ସେ ନିଜର ଧର୍ମଜ୍ଞାନକୁ ପ୍ରଚାର କରିଥିଲେ, ଯେଉଁଟାକି ଇମ୍ପୋର୍ଟାଣ୍ଟ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ ଆପଣଙ୍କର କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି ବୁଦ୍ଧିଜିମ୍ ୱାଜ୍ ଡିଭାଇଡ଼େଡ଼୍ ଇଣ୍ଟୁ ହୀନୟାନ ଆଣ୍ଡ ମହାୟାନ, ଯେଉଁଟାକି ଦେଖନ୍ତୁ ଆପଣଙ୍କର ମହାୟାନ ଏବଂ ହୀନୟାନ ଦୁଇଟି ପାର୍ଟରେ, ଯେଉଁଟାକି ଆମେ ଓଡ଼ିଆରେ କହିପାରିବା ମହାଯାନ ଏବଂ ହୀନଯାନ, ଏଇ ଦୁଇଟି ଭାଗରେ ଆପଣଙ୍କର ଡିଭାଇଡ଼ କରାଯାଇଥିଲା ବୁଦ୍ଧିଜିମ୍କୁ। ଏଇ ଯେଉଁ ବୁଦ୍ଧିଜିମ୍କୁ ଡିଭାଇଡ଼ କରାଗଲା ଦୁଇଟି ପାର୍ଟରେ, ସେଇଟା ଆପଣଙ୍କର କାହା ସମୟରେ, କେଉଁ ରାଜାଙ୍କ ସମୟରେ ଦୁଇଟି ପାର୍ଟରେ ଡିଭାଇଡ଼ କରାଯାଇଥିଲା ବୋଲି କ୍ୱେଶ୍ଚନ୍ କହୁଛି, ଯେଉଁଟାକି ଆପଣଙ୍କର କନିଷ୍କ ସମୟରେ। ଏବଂ ମନେ ରଖନ୍ତୁ ବୁଦ୍ଧିଜିମ୍ ସହିତ ମଧ୍ୟ ଆପଣଙ୍କର ଯେଉଁ ଆପଣଙ୍କର ଜୈନିଜିମ୍, ଆପଣଙ୍କର ଜୈନିଜିମ୍ ଯେଉଁ ରହିଛି, ଜୈନିଜିମ୍କୁ ମଧ୍ୟ ଦୁଇଟି ଭାଗରେ କରାଯାଇଥିଲା, ଗୋଟେ ହେଉଛି ଆପଣଙ୍କର ଶ୍ୱେତାମ୍ବର ଆଉ ଗୋଟେ ହେଉଛି ଆପଣଙ୍କର ଦିଗାମ୍ବର। ମନେ ରହିଲା, ଆପଣଙ୍କର ଦିଗାମ୍ବର ଗୋଟେ ରହିଛି ଏବଂ ଆପଣଙ୍କର ଶ୍ୱେତାମ୍ବର ରହିଛି, ଦୁଇଟି ପାର୍ଟରେ ମଧ୍ୟ ଜୈନିଜିମ୍କୁ ଆପଣଙ୍କର ମଧ୍ୟ ଡିଭାଇଡ଼ କରାଯାଇଥିଲା, ମନେ ରଖିପାରିବେ ବେସିକ୍ ଇନଫର୍ମେସନ୍ ହିସାବରେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି ଆପଣଙ୍କର ବାଇ ଡିଫିଟିଂ ହର୍ଷବର୍ଦ୍ଧନ ଅନ୍ ଦ ବ୍ୟାଙ୍କ ରିଭର୍ ଅଫ୍ ନର୍ମଦା, ହୁଇଚ୍ ଚାଲୁକ୍ୟ ରୁରାଲ ଷ୍ଟପ୍ଡ ହିମ୍ ଦ ଏକ୍ସପାଣ୍ଡିଂ ଇନ୍ଟୁ ସାଉଥ୍। ସେ କହୁଛି ଯେ ଆପଣଙ୍କର ଯେତେବେଳେ ହର୍ଷବର୍ଦ୍ଧନ ଆପଣଙ୍କର ନର୍ମଦା ଆକ୍ରମଣ କରୁଥିଲେ ବା ନର୍ମଦା ନଦୀ ପାଖରେ ସେ ହାରିଥିଲେ, ସେହି ସମୟରେ ଚାଲୁକ୍ୟର ମାନେ ରୁଲାର କିଏ ଥିଲେ? ଆପଣଙ୍କ ସେହି ସମୟରେ ଚାଲୁକ୍ୟର
ରୁଲର କିଏ ଥିଲେ ବୋଲି କ୍ୱେଶ୍ଚନ୍ କହୁଛି। ଦେଖନ୍ତୁ ଏହାର ଏନ୍ସର୍ କ'ଣ ହେବ ନା, ଚାଲୁକ୍ୟମାନଙ୍କର ସେହି ସମୟରେ କିଏ ତାଙ୍କୁ ଅଟକେଇ ଦେଇଥିଲେ, ସେ ଥିଲେ ଆପଣଙ୍କର କିଏ ନା, ଯେଉଁଟାକି ପୁଲକେଶି ସେକେଣ୍ଡ, ଯେଉଁଟାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ଦେଖନ୍ତୁ ପିଲାମାନେ, ମୁଁ ପ୍ରଥମରୁ କହିଛି ମୋତେ ଟିକିଏ ଥଣ୍ଡା ଅଛି, ଫିର୍ ବି ଆପଣମାନଙ୍କୁ ମୁଁ ଭାବୁଛି କ୍ଲାସ୍ରେ କିଛି ପ୍ରୋବ୍ଲେମ୍ ହେଉଥିବନି, ଫିର୍ ବି ଥଣ୍ଡା ସମୟରେ ଗୋଟେ ଗୋଟେ ୱାର୍ଡ଼ ଆପଣଙ୍କର ଏପସେପଟ ଲାଗିପାରେ, ଆଇ ଥିଙ୍କ୍ ଆପଣମାନେ ଆଡ଼ଜଷ୍ଟ କରିପାରିବେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ ଆପଣଙ୍କର କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି ଯେ ଆପଣଙ୍କର ବାଇ ହ୍ୱାଟ୍ ନେମ୍ ଇଜ୍ କୃଷ୍ଣ ଦୈପାୟନ ଅଥର ଅଫ୍ ଦ ଏପିକ୍ ମହାଭାରତ ବେଟର ନନ୍। ଦେଖନ୍ତୁ ସେ କହୁଛି ଯେ ଯେଉଁ ଆପଣଙ୍କର କୃଷ୍ଣ ଦୈପାୟନ କାହାକୁ କୁହାଯାଏ, ବା ଆପଣଙ୍କର ଏପିକ୍ ମହାଭାରତର ମାନେ ତା'ର ଅର୍ଥର କିଏ, ବା କିଏ ଲେଖିଥିଲେ ମହାଭାରତ। ଦେଖନ୍ତୁ ଆମେ ଜାଣିଛନ୍ତି ସମସ୍ତେ ବେଦବ୍ୟାସ ବା ମହର୍ଷି ବ୍ୟାସଦେବ ଆପଣଙ୍କର ଲେଖିଥିଲେ ମହାଭାରତ, ବାଲ୍ମୀକି ଆପଣଙ୍କର ରାମାୟଣ ଲେଖିଥିଲେ, ରାମାୟଣ ଆପଣଙ୍କର ବାଲ୍ମୀକି ଲେଖିଥିଲେ, ଏବଂ ତୁଳସୀଦାସ ଆପଣଙ୍କର ଲେଖିଥିଲେ ରାମଚରିତ ମାନସ, ରାମଚରିତ ମାନସ ଆପଣଙ୍କର ତୁଳସୀଦାସ ଲେଖିଥିଲେ। ମନେ ରଖନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ, ବହୁତ ସମୟରେ ମଧ୍ୟ ଏହି ତୁଳସୀଦାସ ରାମଚରିତ ମାନସ ଲେଖିଥିଲେ ବୋଲି କ୍ୱେଶ୍ଚନ୍ ଆସିଛି, ଆପଣ ସେଥିପାଇଁ ଏଇଟାକୁ ନିଜର ଇମ୍ପୋର୍ଟାଣ୍ଟ ଭାବରେ ଷ୍ଟାର୍ ମାରି ରଖିପାରିବେ। ଦେଖନ୍ତୁ ଏହାପରେ ଆପଣଙ୍କର କ୍ୱେଶ୍ଚନ୍ କହୁଛି ଦ ବାଇ ହ୍ୱାଟ୍ ନେମ୍ ଇଜ୍ ସ୍ପିରିଚୁଆଲ୍ ଗୁରୁ ନରେନ୍ଦ୍ରନାଥ ଦତ୍ତ ଫାଉଣ୍ଡର ଅଫ୍ ବେଲୁର ମଠ ନିୟର କଲକାତା ବେଟନନ୍। ସେ କହୁଛି ଯେ ଆପଣଙ୍କର ଯେଉଁ ସ୍ପିରିଚୁଆଲ୍ ଗୁରୁ ନରେନ୍ଦ୍ରନାଥ ଦତ୍ତ ଆପଣଙ୍କର ସେ ବେଲୁର ମଠ ଆପଣଙ୍କର ପ୍ରତିଷ୍ଠା କରିଥିଲେ, ସେ କହୁଛି ଯେ ନରେନ୍ଦ୍ରନାଥ ଦତ୍ତ କିଏ, ବା ତାଙ୍କର ନାଁଟା ମୁଖ୍ୟ ନାଁ କିଏ। ଦେଖନ୍ତୁ ଆପଣଙ୍କର ନରେନ୍ଦ୍ରନାଥ ଦତ୍ତ, ବା ତାକୁ ଆମେ ମଧ୍ୟ ବେଳେବେଳେ କ'ଣ କହନ୍ତି ନା ନରେନ୍, ନରେନ୍ କିଏ ପରିଚିତ ନା, ସିଏ ହେଉଛନ୍ତି ଆପଣଙ୍କ ସ୍ୱାମୀ ବିବେକାନନ୍ଦ। ଏବଂ ମନେ ରଖନ୍ତୁ ସ୍ୱାମୀ ବିବେକାନନ୍ଦଙ୍କର ଗୁରୁ ହେଉଛନ୍ତି ରାମକୃଷ୍ଣ ପରମହଂସ, ଏବଂ ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ସ୍ୱାମୀ ବିବେକାନନ୍ଦ ଯେଉଁ ଆପଣଙ୍କର ଗୋଟେ ରାମକୃଷ୍ଣ ମିଶନ ମଧ୍ୟ ସେ ସ୍ଥାପନ କରିଥିଲେ, ଆପଣ ଜାଣିଥିବେ, ଯେଉଁଟାକି ଆପଣଙ୍କର ସ୍ୱାମୀ ବିବେକାନନ୍ଦ ଏବଂ ଆପଣଙ୍କର ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆପଣଙ୍କର ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ, ଏବଂ ତାଙ୍କର ମାନେ ମୁଖ୍ୟ ଥିଲା ଗୋଟେ କଥା, ସେ କହୁଥିଲେ ଗୁ ବେକ୍ ଟୁ ବେଦ, ସେ ଆପଣଙ୍କର ସେ ସ୍ଲୋଗାନ କରିଥିଲେ କିଏ ନା, ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଯେଉଁଟାକି ଭେରି ଇମ୍ପୋର୍ଟାଣ୍ଟ କଥା, ଆପଣ ରଖିପାରିବେ ନିଜ ପଏଣ୍ଟରେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କହୁଛି ବାଇ ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ଆକ୍ଟସ୍ ୱି ଆର୍ କମର୍ସିଆଲ୍ ରାଇଟ୍ ଟୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଲିଷ୍ଟ। ସେ କହୁଛି ଯେ କେଉଁ ଆକ୍ଟ ଦ୍ୱାରା ଆପଣଙ୍କର ଇଷ୍ଟ ଇଣ୍ଡିଆ କମ୍ପାନୀର ଯେଉଁ ମାନେ କମର୍ସିଆଲ୍ ରାଇଟ୍କୁ ଆପଣଙ୍କର ଏବଲିସ୍ ବା ଆପଣଙ୍କର ବିଲୋପ କରାଯାଇଥିଲା, କେଉଁ ଆକ୍ଟ ଦ୍ୱାରା, କ୍ୱେଶ୍ଚନ୍ ଆପଣଙ୍କର କହୁଛି, ଯେଉଁଟାକି ଆପଣଙ୍କର ଚାର୍ଟାର୍ଡ ଆକ୍ଟ 1833, ଆପଣଙ୍କର ଚାର୍ଟାର୍ଡ ଆକ୍ଟ ଆପଣଙ୍କର ଚାର୍ଟାର୍ଡ ଅଧିନିୟମ 1833 ମସିହା ଅନୁସାରେ ଆପଣଙ୍କର ସମସ୍ତ ବାଣିଜ୍ୟିକ ଅଧିକାରକୁ ଇଷ୍ଟ ଇଣ୍ଡିଆ କମ୍ପାନୀର ସେଟାକୁ ଆପଣଙ୍କର ବିଲୋପ କରାଯାଇଥିଲା, ଯେଉଁଟାକି ଆପଣ ମନେ ରଖିପାରିବେ। ସେଥିପାଇଁ ମୁଁ କହିଛି ଆପଣ ଇଂଲିଶ ପାଇଁ ଜମା ବି ଅରିଡ୍ ହୁଅନ୍ତୁନି, ମୁଁ ପ୍ରତ୍ୟେକଟି କ୍ୱେଶ୍ଚନ୍ ଆପଣଙ୍କୁ ଓଡ଼ିଆରେ ହିଁ ଡେସ୍କ୍ରାଇବ୍ କରିଦେବି, ବି ଓଡ଼ିଆରେ ଡେସ୍କ୍ରାଇବ୍ କରୁଛି। ଦେଖନ୍ତୁ ସିରିଏଲ୍ ଗ୍ରନ୍ ଅଫ୍ ହରପ୍ପାନ୍ ସିଭିଲାଇଜେସନ୍, ଦେଖନ୍ତୁ ଆପଣଙ୍କର ସିରିଏଲ୍ ମାନେ ଏହାର ମାନେ ହେଉଛି ଶସ୍ୟ, ଆପଣଙ୍କର ସିରିଏଲ୍ସ ମିନ୍ସ ଆପଣଙ୍କର ଶସ୍ୟ। ସେ କହୁଛି ଯେ ହରପ୍ପାନ୍ ସିଭିଲାଇଜେସନ୍ରେ ଲୋକମାନେ କେଉଁ ଶସ୍ୟ ଉତ୍ପାଦନ କରୁଥିଲେ, ଦେଖନ୍ତୁ ସେମାନେ ୱିଟ୍ ବି କରୁଥିଲେ, ରାଇସ୍ ବି କରୁଥିଲେ, ମିଲେଟ୍ ବି କରୁଥିଲେ, ଯେଉଁଟାକି ଅଲ୍ ଅଫ୍ ଦିସ୍ ଯେଉଁଟାକି ଆପଣଙ୍କର ଉପରୋକ୍ତ ତିନିଟା, ଯେଉଁଟାକି ଗହମ ଏବଂ ଆପଣଙ୍କର ଧାନ ଏବଂ ଆପଣଙ୍କ ଦୁଗ୍ଧଜାତୀୟ ପଦାର୍ଥ ବା ଦ୍ରବ୍ୟ ଯେଉଁ ଥିଲା, ସେମାନେ ଏଗୁଡ଼ାକ ବିଶେଷ ଭାବରେ ମୁଖ୍ୟ ଭାବରେ ସେମାନେ ଉତ୍ପାଦନ କରୁଥିଲେ। ଦେନ୍ ଆପଣଙ୍କର ଏହାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି, କ୍ୱେଶ୍ଚନ୍ କହୁଛି ଯେ ଆପଣଙ୍କର ଯେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ବିଲ୍ଟ ଦ ଫାଷ୍ଟ ଗ୍ରେଟ୍ ଏମ୍ପାୟାର ଇନ୍ ହୁଇଜ୍ ୱିଥ୍ ଦ ହେଲ୍ପ ଅଫ୍। ସେ କହୁଛି ଯେ ଆପଣଙ୍କର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଯେଉଁ ଆପଣଙ୍କର ସେ ଗ୍ରେଟ୍ ଏମ୍ପାୟାର ଆପଣଙ୍କ ଯେଉଁ ଗୋଟେ ବିରାଟ ସାମ୍ରାଜ୍ୟ ପ୍ରତିଷ୍ଠା କଲେ କାହା ସାହାଯ୍ୟରେ। ଦେଖନ୍ତୁ ଆପଣଙ୍କୁ ମୁଁ ଏଠାରେ କହି ରଖୁଛି ଆପଣଙ୍କର କୌଟଲ୍ୟ ଯେଉଁ ଆପଣଙ୍କ ଯାହାକୁ ଆପଣ କହୁଛନ୍ତି ଚାଣକ୍ୟ ମଧ୍ୟ ଆଙ୍କର ଅଦର୍ ନେମ୍, ଏବଂ ଏହା ସହିତ ମଧ୍ୟ ବିଷ୍ଣୁଗୁପ୍ତ ମଧ୍ୟ ଆପଣଙ୍କର କୌଟଲ୍ୟଙ୍କର ଦୁଇଟି ନେମ୍ ଅଛି, ଚାଣକ୍ୟ ଅଛି, ସେ ଚଣକ ତାଙ୍କ ପିତା ନାମ ଥିଲା ଚଣକ, ଯେଉଁଥିପାଇଁ ତାକୁ ଚାଣକ୍ୟ କୁହାଯାଏ। ଦେନ୍ ଆପଣଙ୍କର ଏହା ସହିତ ବିଷ୍ଣୁଗୁପ୍ତ ମଧ୍ୟ ତାଙ୍କର ଅଦର୍ ନେମ୍, ସେଇ ଆପଣଙ୍କର ଚାଣକ୍ୟଙ୍କର ବା କୌଟଲ୍ୟଙ୍କର ହେଲ୍ପରେ ଆପଣଙ୍କର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଆପଣଙ୍କର କ'ଣ କରିଥିଲେ ନା, ଆପଣଙ୍କର ଗୋଟେ ଗ୍ରେଟ୍ ଯେଉଁଟାକି ଆପଣଙ୍କର ମୌର୍ଯ୍ୟ ଆପଣଙ୍କର ମୌର୍ଯ୍ୟ ଡାଇନେଷ୍ଟି ସେ ସ୍ଥାପନା କରିଥିଲେ, ଯାହାକି ଅଲ୍ ଓଭର୍ ଇଣ୍ଡିଆରେ ମଧ୍ୟ ଶାସନ କରିବା ପାଇଁ ସେ ସକ୍ଷମ ହୋଇଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ୍ କହୁଛି ଆପଣଙ୍କର
ଯେ ଆପଣଙ୍କର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ୱିଥ୍ ଦ ହେଲ୍ପ ଅଫ୍ ଚାଣକ୍ୟ ଡିସାଇଡ଼େଡ଼୍ ଟୁ ଓଭର୍ ଥ୍ରୋ ଦ ନନ୍ଦ ବିକଜ୍ ଅଫ୍ ସେ କହୁଛି ଯେ ଆପଣଙ୍କର ଯେଉଁ ରହିଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଆପଣଙ୍କର ଚାଣକ୍ୟଙ୍କ ମାନେ ତାଙ୍କର ହେଲ୍ପ ଦ୍ୱାରା ସେ ଆପଣଙ୍କର ନନ୍ଦ ଡାଇନେଷ୍ଟିକୁ ହରାଇଥିଲେ। ନନ୍ଦ ଡାଇନେଷ୍ଟି ପରେ ଆପଣଙ୍କର ମୌର୍ଯ୍ୟ ଡାଇନେଷ୍ଟି ଆସିଲା। ଏହାର ମୁଖ୍ୟ କାରଣ ଥିଲା କ'ଣ ଥିଲା ସେ କହୁଛି ଯେ ଚାଣକ୍ୟ ହ୍ୟାଡ଼୍ ବିନ୍ ହ୍ୟୁମିଲେଟେଡ଼୍ ବାଇ ନନ୍ଦସ୍ ନନ୍ଦସ୍ ଆର୍ ଲୋ ବର୍ନ ବା ନନ୍ଦସ୍ ହେଡ୍ ଏକ୍ୟୁମୁଲେଟେଡ଼୍ ଏ ଗ୍ରେଟ୍ ଡିଲ୍ ଅଫ୍ ୱେଲ୍ଥ ଆଣ୍ଡ ଏକ୍ସଟ୍ରେସନ୍ ଆଣ୍ଡ ଅପରେସନ୍ ଅଫ୍ ଦ ପିପୁଲ ଦେନ୍ ଆପଣଙ୍କର ଚାଣକ୍ୟ ୱାଣ୍ଟେଡ଼୍ ଟୁ ରିଷ୍ଟୋର୍ ଦ ଆଇଡ଼ିଆ ଅଫ୍ କ୍ଷତ୍ରିୟ ରୋଲ୍। ଦେଖ ଯଦି ଆମେ ଦେଖିବା ଯେଉଁ ଆପଣଙ୍କର ଚାଣକ୍ୟ ଏକ୍ଚୁଆଲି କ'ଣ ପାଇଁ ଡିସାଇଡ଼୍ କଲେ ଯେ ଆପଣଙ୍କର ଚନ୍ଦ୍ରଗୁପ୍ତ ମୌର୍ଯ୍ୟକୁ ହେଲ୍ପ କରିବେ, ସେ ଆପଣଙ୍କର ନନ୍ଦ ଡାଇନେଷ୍ଟିକୁ ଆପଣଙ୍କର ନିପାତ କରି ଆପଣଙ୍କର ଗୋଟେ ଭଲ ଡାଇନେଷ୍ଟି ସ୍ଥାପନ କରିବେ। ଦେଖ ବହୁତ ସାରା ପିଲା ଭାବୁଥିବେ ଯେ ଆପଣଙ୍କର ଚାଣକ୍ୟ ହେଡ଼୍ ବିନ୍ ହ୍ୟୁମିଲେଟେଡ଼୍ ବାଇ ନନ୍ଦ। ନିଶ୍ଚିତ ଭାବରେ ଆପଣଙ୍କର ନନ୍ଦ ରାଜା ଯେଉଁ ଆପଣଙ୍କର ଥିଲେ ଧନାନନ୍ଦ ଆପଣଙ୍କର ସେ ଆପଣଙ୍କର ମାନେ ଚାଣକ୍ୟକୁ ଅପମାନିତ କରିଥିଲେ ଯେଉଁଦିନ କି ସେ ଚୁଟି ତାଙ୍କର ଯେଉଁ ଜଟ ଥିବ ଦେଖିଥିବ ସେଟାକୁ ସେ ଆପଣ ଖୋଲି ଦେଇଥିଲେ ଏବଂ ସେ ଶପଥ କରିଥିଲେ ଯେଉଁଦିନ ଆପଣଙ୍କର ନନ୍ଦ ଡାଇନେଷ୍ଟିକୁ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିବେ ସେଇଦିନ ସେ ତାଙ୍କର ଯେଉଁ ଚୁଟି ଥିଲା ସେଟାକୁ ସେ ମାନେ ସେ ବାନ୍ଧିବେ। ଦେଖ ସେଇ ଭାବୁଥିବେ ଏଇଟା କିନ୍ତୁ ସେ ଜଣେ ପଣ୍ଡିତ ଚାଣକ୍ୟ ଜଣେ ବହୁତ ବଡ଼ ଅର୍ଥଶାସ୍ତ୍ର ଯେଉଁ ତାଙ୍କର ଲେଖା ଅଛି ସେ ଜଣେ ନର୍ମାଲ ଲୋକ ନୁହନ୍ତି ପଣ୍ଡିତ ଲୋକ ସେ କେବେ ଏଇ ନର୍ମାଲ କାରଣ ପାଇଁ ସେ ଆପଣଙ୍କର ଧନ ମାନେ ଯେଉଁଟାକି ଆପଣଙ୍କର ନନ୍ଦ ଡାଇନେଷ୍ଟିକୁ ସେ ମାନେ ଧ୍ୱଂସ କରିବା ପାଇଁ ଚାହିଁନଥିବେ। ଯେଉଁଟାକି ଆପଣଙ୍କର କ'ଣ ନା ନନ୍ଦମାନଙ୍କର ଯେଉଁ ଏମୁଲେଟେଡ଼୍ ଗ୍ରେଟ୍ ଡିଲ୍ ୱେଲ୍ଥ ଏବଂ ଏକ୍ସଟ୍ରସନ୍ ଏବଂ ଆପଣଙ୍କର ଅପରେସନ୍ ଯେଉଁଟାକି ଆପଣଙ୍କର ଲୋକମାନଙ୍କୁ ଯେଉଁ ସେମାନେ ଶୋଷଣ କରୁଥିଲେ ସେମାନଙ୍କୁ ଯେଉଁ ଆପଣଙ୍କର ବହୁ କଷ୍ଟ ଦେଉଥିଲେ ଯେଉଁଥିପାଇଁ କି ସେ ଡିସାଇଡ଼୍ କରିଥିଲେ ଯେ ନନ୍ଦମାନଙ୍କୁ ତାଙ୍କର ରାଜ୍ୟକୁ ଧ୍ୱଂସ କରି ଆପଣଙ୍କର ଗୋଟେ ଭଲ ରାଜ୍ୟ ସ୍ଥାପନ କରିବେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା କ୍ୱେଶ୍ଚନ୍ କହୁଛି ଆପଣଙ୍କର ଯେ ଆପଣଙ୍କର ଚାଣକ୍ୟ ୱାଜ୍ ଚିଫ୍ ଆଡ଼ଭାଇଜରି ଅଫ୍ ହୁଇଚ୍ ମୌର୍ଯ୍ୟାନ୍ ରୁଲର୍। ଦେଖନ୍ତୁ ଅଲରେଡ଼ି ମୁଁ କହିସାରିଛି ବର୍ତ୍ତମାନ ଡିସ୍କସନ୍ କରୁଥିଲି ଯେଉଁଟାକି ଆପଣଙ୍କର ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଆପଣଙ୍କର ଚିଫ୍ ଆଡ଼ଭାଇଜର୍ ଥିଲେ କିଏ ନା ଆଉ ଯେ ଆପଣଙ୍କର ଚାଣକ୍ୟ ଚାଣକ୍ୟ ଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଚିଫ୍ ଆଡ଼ଭାଇଜର୍ ଯେଉଁଟାକି ଆପଣ ମନେ ରଖିପାରିବେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ ଆପଣଙ୍କର କ'ଣ କହୁଛି ନା କ୍ୱେଶ୍ଚନ୍ କହୁଛି ବି ଆର୍ ଆମ୍ବେଦକର ୱାଜ୍ କନଫେର୍ଡ ଭାରତ ରତ୍ନ ଡ୍ୟୁରିଂ ଦ ରିଜିମ୍ ଅଫ୍ ସେ କହୁଛି ଯେ ଆପଣଙ୍କର ବି ଆର୍ ଡକ୍ଟର ଭୀମରାଓ ଆମ୍ବେଦକର ଯେଉଁ ତାଙ୍କୁ ଦିଆଯାଇଥିଲା ଭାରତ ରତ୍ନ ଯେଉଁଟାକି ସେ କେଉଁ ଦଳ ବା କେଉଁ ଦଳ କେଉଁ ଶାସକ ଦଳ ସମୟରେ ତାଙ୍କୁ ଭାରତ ରତ୍ନ ଦିଆଯାଇଥିଲା ଯେଉଁଟାକି ଆପଣଙ୍କର ଜେଡି ଜେଡି ମିନ୍ସ ଆପଣଙ୍କର ଜନତା ଜନତା ଦଳ ଜନତା ଦଳ ସମୟରେ ଆପଣଙ୍କର ହେଉଛି ବି ଆର୍ ଆମ୍ବେଦକରଙ୍କୁ ଦିଆଯାଇଥିଲା ଭାରତ ରତ୍ନ ଯେଉଁଟାକି ପୁରସ୍କାର ଆପଣ ସେଟାକୁ ଭଲ ଭାବରେ ମାନେ ଲେଖିପାରିବେ ବା ମନେ ରଖିପାରିବେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଦେଖ ଆଉ ଗୋଟେ ମୁଁ କଥା କହି ରଖୁଛି ଯଦି ଆପଣଙ୍କୁ କ୍ଲାସ୍ ଭଲ ଲାଗୁଛି ନା ନିଶ୍ଚିନ୍ତ ଭାବରେ ଲାଇକ୍ କର ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବନି ଏବଂ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବ ଯାହାଦ୍ୱାରା ସମସ୍ତ ଇନଫର୍ମେସନ୍ ଠିକ୍ ସମୟରେ ପାଇପାରିବ। ଦେନ୍ ଆମେ କ୍ୱେଶ୍ଚନ୍ ଦେଖିବା କ୍ୱେଶ୍ଚନ୍ କ'ଣ କହୁଛି କ୍ୱେଶ୍ଚନ୍ କହୁଛି ଯେ ଆପଣଙ୍କର ଦେ ଡ୍ୟୁରିଂ ଦ ପିଲିଗ୍ରିମେଜ୍ ଚୈତନ୍ୟ ରିସିଭ୍ଡ ଏନ୍ଲାଇଟ୍ମେଣ୍ଟ ଏଡ଼୍ ସେ କହୁଛି ଯେ ଆପଣଙ୍କର ଜଣେ ପିଲଗ୍ରିମେଜ୍ ବା ଆପଣଙ୍କର ଯେଉଁ ଧର୍ମ ପ୍ରଚାରକ ଥିଲେ ଯେଉଁ ଆପଣଙ୍କର ଚୈତନ୍ୟ ତାଙ୍କର ଏନ୍ଲାଇଟ୍ମେଣ୍ଟ ସେ ଯେଉଁ ଦିବ୍ୟ ଜ୍ଞାନ ଚୈତନ୍ୟ ଆପଣଙ୍କର କ'ଣ କରିଥିଲେ ନା ଚୈତନ୍ୟ ଆପଣଙ୍କର ବୈଷ୍ଣିଜିମ୍ ଯେଉଁଟାକି ଆପଣଙ୍କ ବୈଷ୍ଣବ ଇଜିମ୍ ଆପଣଙ୍କର ବା ବୈଷ୍ଣବ ଧର୍ମର ପ୍ରଚାର କରିଥିଲେ ଯେଉଁଟାକି ଆମେ ସବୁବେଳେ ଦେଖନ୍ତୁ ଆମେ ଅଷ୍ଟମ ପହରି ଯେଉଁ କରୁଛନ୍ତି ହରେ କୃଷ୍ଣ ହରେ ରାମ ସେଇ ନାମଟିକୁ ସେ ମାନେ ତା'ର ପୁରା ମାନେ ବହୁତ ବଡ଼ ଫଲୋର୍ସ ଥିଲେ ଯେଉଁଟାକି ତାଙ୍କର ଏନ୍ଲାଇଟ୍ମେଣ୍ଟ ଯେଉଁ ତାଙ୍କର ଦିବ୍ୟ ଜ୍ଞାନ ପ୍ରାପ୍ତି କେଉଁଠି ହୋଇଥିଲା ନା ଗୟାଠାରେ ଶ୍ରୀ ଚୈତନ୍ୟଙ୍କର ଦିବ୍ୟ ଜ୍ଞାନ ପ୍ରାପ୍ତି କେଉଁଠି ହୋଇଥିଲା ନା ଗୟାଠାରେ ଆପଣଙ୍କର ହୋଇଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା କ୍ୱେଶ୍ଚନ୍ ଆପଣଙ୍କର କହୁଛି ଦେଖନ୍ତୁ ସବୁବେଳେ ଆପଣ କ୍ୱେଶ୍ଚନ୍କୁ ଭଲ ଭାବରେ ଶୁଣନ୍ତୁ ଏବଂ ଟ୍ରାଏ କରନ୍ତୁ ଆପଣଙ୍କର ଆନ୍ସର୍ କମେଣ୍ଟ ବକ୍ସରେ ଲେଖିବା ପାଇଁ ଏବଂ ନିଜର ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବା ପାଇଁ ଚେଷ୍ଟା କରନ୍ତୁ। ଦେନ୍ ଆପଣଙ୍କର କ୍ୱେଶ୍ଚନ୍ କହୁଛି ଆପଣଙ୍କର ଡ୍ୟୁରିଂ ଇଣ୍ଡିଆନ୍ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ହୁଇଚ୍ ହ୍ୟାପେନ୍ ଆଲିୟର୍ ସେ କହୁଛି ଯେ ଆପଣଙ୍କର ଯେତେବେଳେ ଇଣ୍ଡିଆନ୍ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ହୋଇଥିଲା ଏହିସବୁ ଘଟଣା ମଧ୍ୟରୁ କେଉଁଠି ଆପଣଙ୍କର ସବୁଠୁ ପ୍ରଥମେ ହୋଇଥିଲା। ଦେଖନ୍ତୁ ମୁଁ ଆପଣଙ୍କୁ କହି ରଖିବି ସେମାନେ ଲେଖନ୍ତୁ। ଦେଖନ୍ତୁ ପ୍ରଥମେ ଯଦି ଆମେ ଦେଖିବା ଯେଉଁଟାକି ସାଇମନ୍ କମିଶନ ଆପଣଙ୍କର ସାଇମନ୍ କମିଶନ କଥା ଯଦି ଆମେ କହିବା ଏଇଟା ଆପଣଙ୍କର କେବେ ଆସିଥିଲା ଆପଣଙ୍କର 1928ରେ ଆପଣଙ୍କର ସାଇମନ୍ କମିଶନ ଆସିଥିଲା ଏବଂ ଗାନ୍ଧୀ ୟୁରିଆନ୍ ପାର୍କ ଯେଉଁଟାକି ଆପଣଙ୍କର 1931ରେ ହୋଇଥିଲା
ଏବଂ ତ୍ରିପୁରା ଯେଉଁ ରହିଛି ସେଇଟା ଆପଣଙ୍କର 1939ରେ ଆପଣ ହୋଇଥିଲା, ଯେଉଁଠିକି ଆପଣ କିଏ ନା ସୁଭାଷ ଚନ୍ଦ୍ର ବୋଷ ଆପଣଙ୍କର ପ୍ରେସିଡେନ୍ସ ହୋଇଥିଲେ, ଏବଂ ଗୟା ସେକ୍ସନ୍ ଆପଣଙ୍କର 1922ରେ ହୋଇଥିଲା। ସେ କହୁଛି ଯେ ଆପଣଙ୍କର ଏଥିମଧ୍ୟରୁ କେଉଁଟା ଆର୍ଲିୟର୍, କେଉଁଟା ସବୁଠୁ ପ୍ରଥମେ ହୋଇଥିଲା। ଦେଖନ୍ତୁ, ପ୍ରଥମେ ସବୁଠୁ ପ୍ରଥମେ ଆପଣଙ୍କର ଗୟା ସେକ୍ସନ୍ ହୋଇଥିଲା, ଯେଉଁଟାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ଦେନ୍ ପିଲାମାନେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖ, ଆମେ ଯେତେବେଳେ ନା ସବୁ ପଏଣ୍ଟ ଗୁଡ଼ିକୁ ଡିସ୍କସନ୍ କରୁଛୁ, ଆପଣ ସ୍କ୍ରିନ୍ସଟ୍ ନେଇପାରିବେ, ନହେଲେ ନିଜ ନୋଟ୍ସରେ ଲେଖିପାରିବେ। ଦେଖନ୍ତୁ, ଆପଣଙ୍କର କ୍ୱେଶ୍ଚନ୍ କହୁଛି ଯେ ଆପଣଙ୍କର ଡ୍ୟୁରିଂ କନିଷ୍କ ରିଜିଂ ଦ ସେଣ୍ଟର ଅଫ୍ ପଲିଟିକାଲ ଆକ୍ଟିଭିଟି ସିଫ୍ଟେଡ୍ ଫର୍ ମଗଧ ଟୁ। ସେ କହୁଛି ଯେ ଆପଣଙ୍କର କନିଷ୍କଙ୍କ ସମୟରେ ଆପଣଙ୍କର ତାଙ୍କର ଯେଉଁ ସମସ୍ତ ପଲିଟିକାଲ ଆକ୍ଟିଭିଟି ମଗଧ ଠାରୁ କେଉଁଠିକୁ ସେ ନେଇଯାଇଥିଲେ ବୋଲି କ୍ୱେଶ୍ଚନ୍ କହୁଛନ୍ତି। ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ କହି ରଖୁଛି, ଏ କ୍ୱେଶ୍ଚନ୍ ମଧ୍ୟ ରିପିଟ୍ ହେଇଛି, ଯେଉଁଟାକି ଆପଣଙ୍କର ପୁରୁଷପୁର। ଦେଖନ୍ତୁ, ମନେ ରଖନ୍ତୁ, ଏଇ ପୁରୁଷପୁରଟା ଆପଣଙ୍କର କେଉଁଠି ନା, ଏଇଟା ଆପଣଙ୍କର ପାକିସ୍ତାନରେ, ବର୍ତ୍ତମାନ ଏଇଟା ପାକିସ୍ତାନରେ ଅବସ୍ଥିତ। ଏବଂ ପୁରୁଷପୁରର ଯେଉଁ ପୂର୍ବ ନାଁ ବା ପ୍ରଥମେ ଯେଉଁ କେଉଁ ନାଁ ଥିଲା ନା, ଯେଉଁଟାକି ପେଶାୱାର, ପେଶାୱାର ଏଇଖିଣି ବର୍ତ୍ତମାନ ଏହାର ନାଁ, ଏବଂ ଏହାର ପୁରୁଷପୁର ମଧ୍ୟ ନା ଏହାର ଅନ୍ୟାନ୍ୟ। ଏବଂ ମନେ ରଖନ୍ତୁ, ବଚପନ କା ପ୍ୟାର ବୋଧେ ଭୁଲିଯିବ, କିନ୍ତୁ ଏ ପଏଣ୍ଟ ଭୁଲିବନି, କାହିଁକିନା ଏ ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ, ବୁଝିଲ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ଦେଖିବା, କ୍ୱେଶ୍ଚନ୍ କହୁଛି ଆପଣଙ୍କର, କ୍ୱେଶ୍ଚନ୍ କହୁଛି ଡ୍ୟୁରିଂ ଦ ଫ୍ରିଡମ୍ ଷ୍ଟ୍ରଗଲ ଅରୁଣା ଆସିଫ୍ ଅଲ୍ଲୀ ୱାଜ୍ ଏ ମେଜର ଓମେନ୍ ଅର୍ଗାନାଇଜର ଅଫ୍ ଅଣ୍ଡରଗ୍ରାଉଣ୍ଡ ଆକ୍ଟିଭିଟି ଇନ୍। ସେ କହୁଛି ଯେ ଯେତେବେଳେ ଆମେ ଭାରତ ସ୍ୱାଧୀନତା ସମୟ କଥା କହୁଛନ୍ତି, ଯେ ଆପଣଙ୍କର ଅରୁଣା ଆସିଫ୍ ଅଲ୍ଲୀ, ଯିଏକି ଆପଣଙ୍କର କିଏ ନା ଜଣେ ଓମେନ୍ ଲିଡ଼ର ବା ଅର୍ଗାନାଇଜର, ଯିଏକି ଆପଣଙ୍କର ସେମାନେ ଗୋଟେ ଅଣ୍ଡରଗ୍ରାଉଣ୍ଡଲି ମାନେ ଆପଣଙ୍କୁ ଗୋଟେ ଲୁପ୍ତ ଭାବରେ ପ୍ଲାନ୍ କରୁଥିଲେ, ସେ କେଉଁ ଷ୍ଟ୍ରଗଲ୍ ବା କେଉଁ ଆନ୍ଦୋଳନର ଲିଡିଂ ନେଇଥିଲେ ବୋଲି କ୍ୱେଶ୍ଚନ୍ କହୁଛି। ଆପଣମାନେ ଏଇଟା ଜାଣିଥିବେ, ଯେଉଁଟାକି ଆପଣଙ୍କର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। ଯେତେବେଳେ ଆପଣଙ୍କର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟକୁ ମଧ୍ୟ ଆପଣଙ୍କର କ'ଣ କୁହାଯାଏ ନା, ଲିଡରଲେସ୍ ମୁଭମେଣ୍ଟ ମଧ୍ୟ କୁହାଯାଏ, କାହିଁକିନା ଏଇ କ୍ୱିଟ୍ ଇଣ୍ଡିଆ ସମୟରେ ମୋଷ୍ଟ ଅଫ୍ ଆପଣଙ୍କର ଲିଡର ଯେଉଁମାନେ ଥିଲେ ସେମାନଙ୍କୁ ଆରେଷ୍ଟ କରି ବ୍ରିଟିଶ ସରକାର ତାଙ୍କୁ ଜେଲ୍ରେ ରଖିଥିଲା, ଯେଉଁଥିପାଇଁ କି ଏଟାକୁ ଲିଡରଲେସ୍ ମୁଭମେଣ୍ଟ କୁହାଯାଏ, ଯେଉଁଟାକି ଆପଣଙ୍କର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। ମାନେ ଭାରତର ଯେତେ ବି ବଡ଼ ବଡ଼ ଲିଡର ଥିଲେ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ରାଜେନ୍ଦ୍ର ପ୍ରସାଦ, ସମସ୍ତଙ୍କୁ ଆପଣଙ୍କୁ ସେ ସମୟରେ ସେମାନେ ବିଭିନ୍ନ ଜେଲ୍ରେ ଆପଣଙ୍କର ଆରେଷ୍ଟ କରି ରଖିଥିଲେ, ଏବଂ ଏହାକୁ ଅଣ୍ଡରଗ୍ରାଉଣ୍ଡ ଭାବରେ ଅରୁଣା ଆସିଫ୍ ଅଲ୍ଲୀ ଅର୍ଗାନାଇଜ୍ କରୁଥିଲେ, ମନେ ରହିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି ଡ୍ୟୁରିଂ ଇଣ୍ଡିଆ ଫ୍ରିଡମ୍ ଷ୍ଟ୍ରଗଲ ହ୍ୱାଇ ଡିଡ୍ ରାଉଲାଟ ଆକ୍ଟ ୱାଜ୍ ପପୁଲାର ଇଣ୍ଡିଗ୍ନେସନ୍। ଦେଖ, ସେ କହୁଛି ଆପଣଙ୍କର କହୁଛି ଯେ ଆପଣଙ୍କର ଯେତେବେଳେ ଆପଣଙ୍କର ରାଉଲାଟ ଆକ୍ଟ ନା ଆପଣଙ୍କର କେଉଁଥି ପାଇଁ କରାଯାଇଥିଲା ବୋଲି କ୍ୱେଶ୍ଚନ୍ କୁହାଯାଉଛି, ଯେଉଁଟାକି ଆପଣଙ୍କର ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖ, ଯଦି ଆମେ ନର୍ମାଲି ଦେଖିବା, ଯେଉଁଟାକି ଆପଣଙ୍କର କ'ଣ କହୁଛି ନା, ଯେଉଁଟାକି ଆପଣଙ୍କର ସେ କୌଣସି ବି ସକ୍ ଆଧାରରେ, ଯେଉଁଟାକି ଇଟ୍ ଅଥରାଇଜ୍ ଦି ଗଭର୍ଣ୍ଣମେଣ୍ଟ ଟୁ ଇମ୍ପ୍ରିଜନ୍ ପିପୁଲ୍ ୱିଦାଉଟ୍ ଟ୍ରାଏଲ୍, କୌଣସି ବି ସକ୍ ଆଧାରରେ କାହାକୁ ବି ଆପଣଙ୍କର ସନ୍ଦେହ କରି ସେମାନେ ଆପଣ ଆରେଷ୍ଟ କରିପାରିବେ ରାଉଲାଟ ଆକ୍ଟ ଅନୁସାରେ, ମନେ ରହିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ୍ ଆପଣଙ୍କ ପାଇଁ ସବୁ କ୍ୱେଶ୍ଚନ୍, ଆପଣଙ୍କର କାମର କ୍ୱେଶ୍ଚନ୍ ଏବଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣମାନେ କ୍ୱେଶ୍ଚନ୍ର ୱେଟ୍ ଦେଖି ଆପଣ ଜାଣିପାରୁଥିବେ। ଦେଖ, କ୍ୱେଶ୍ଚନ୍ କହୁଛି ଡ୍ୟୁରିଂ ଦ ରିଜିନ୍ ଅଫ୍ ହୁଇଚ୍ ଆନ୍ସିଏଣ୍ଟ ରୁରାଲ ଡିଡ୍ ଚାଇନିଜ୍ ଟ୍ରାଭେଲର୍ ଫାୟାନ୍ ଭିଜିଟ୍। ସେ କହୁଛି ଯେ କେଉଁ ଆନ୍ସିଏଣ୍ଟ ରୁଲର୍ଙ୍କ ମଧ୍ୟରେ ବା ରୁଲର୍ ସମୟରେ ଆପଣଙ୍କର ଫାୟାନ୍ ଭାରତ ଆସିଲା। ଦେଖନ୍ତୁ, ମୁଁ ଏଇଠି ଗୋଟେ କଥା କହିବି, ମନେ ରଖନ୍ତୁ, ଫାୟାନ୍ ଆପଣଙ୍କର କେଉଁ କାହା ସମୟରେ ଆସିଥିଲେ ନା, ଆପଣଙ୍କର ଚନ୍ଦ୍ରଗୁପ୍ତ ଦ୍ୱିତୀୟ ବା ଯାହାକୁ କି ଆପଣ କହିପାରିବେ ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟଙ୍କ ସମୟରେ ଆସିଥିଲେ, ଏବଂ ତାଙ୍କର ସବୁଠୁ ମୁଖ୍ୟ ବହି ଥିଲା କ'ଣ ନା, ଫ ୟୁ କି ଥିଲା ତାଙ୍କର ବୁକ୍। ଏବଂ ଆପଣଙ୍କର ହ୍ୱେଙ୍ଗସାଙ୍ଗ ଆପଣଙ୍କର ହର୍ଷବର୍ଦ୍ଧନଙ୍କ ସମୟରେ ଆସିଥିଲେ, ଏଜ୍ ଫର୍ ହ୍ୱେଙ୍ଗସାଙ୍ଗ, ଏଜ୍ ଫର୍ ହର୍ଷବର୍ଦ୍ଧନ, କେବେ ବି ଭୁଲିବେନି, ହର୍ଷବର୍ଦ୍ଧନଙ୍କ ସମୟରେ ଆସିଥିଲେ। ବଚପନ ପ୍ୟାର, ବଚପନ କା ପ୍ୟାର ଭୁଲ ଜାନା, ଲେକିନ୍ ହର୍ଷବର୍ଦ୍ଧନ ଯେଉଁ ଆପଣଙ୍କର ହ୍ୱେଙ୍ଗସାଙ୍ଗ ଆସିଥିଲେ କେବେ ଭୁଲିବ ନାହିଁ। ଦେନ୍ ଆପଣଙ୍କର ମେଘାଥେନିସ୍ ଆପଣଙ୍କର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସମୟରେ ଆସିଥିଲେ, ସେ ଇଣ୍ଡିକା ଲେଖିଥିଲେ, ମନେ ରଖନ୍ତୁ, ଇଣ୍ଡିକା ପୁସ୍ତକ ଲେଖିଥିଲେ। ଏବଂ ହ୍ୱେନସାଙ୍ଗ ଲେଖିଥିଲେ ଆପଣଙ୍କର କ'ଣ ନା, ସି ୟୁ କି ଲେଖିଥିଲେ ଆପଣଙ୍କର, ଯେଉଁଟାକି ଆପଣଙ୍କର ହ୍ୱେଙ୍ଗସାଙ୍ଗ, ଏବଂ ଯେଉଁଟାକି ଆପଣଙ୍କର ଫ ୟୁ କି ଲେଖିଥିଲେ ଆପଣଙ୍କର ଫାଇଆନ୍, ଯେଉଁଟାକି ଏ କଥା ମଧ୍ୟ ଆପଣଙ୍କୁ ବହୁତ ସମୟରେ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିଥାଏ। ଦେନ୍ ଆପଣଙ୍କର ଆଉ ଗୋଟେ କ୍ୱେଶ୍ଚନ୍ ମଧ୍ୟ ଆସେ, ଯେଉଁଟାକି ଆପଣଙ୍କର ମୌର୍ଯ୍ୟ ସମୟରେ
ଯେଉଁ ସେଭେନ୍ ଆପଣଙ୍କର ସେଭେନ୍ କ୍ଲାସ୍ ବା ସାତଟି ଶ୍ରେଣୀ ଥିଲା ସମାଜରେ, ସେଇଟା ମଧ୍ୟ ଆପଣଙ୍କର କେଉଁଠି ନା ଆପଣଙ୍କର ଇଣ୍ଡିକା ମେଗାଥନିସ୍ଙ୍କର ଯେଉଁ ଇଣ୍ଡିକା ପୁସ୍ତକରେ ଲେଖାଯାଇଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖିବା ନା। କ୍ୱେଶ୍ଚନ୍ କହୁଛି ଆପଣଙ୍କର ଯେ ଡ୍ୟୁରିଂ ଦ ଟେନ୍ୟୁର୍ ଅଫ୍ ହୁଇଚ୍ ଗଭର୍ଣ୍ଣର୍ ଜେନେରାଲ୍ ଅଫ୍ ଇଣ୍ଡିଆ କିଙ୍ଗ ଜର୍ଜ ଭିଜିଟେଡ୍ ଇଣ୍ଡିଆ। ସେ କହୁଛି ଯେ ଆପଣଙ୍କର କେଉଁ ଗଭର୍ଣ୍ଣର୍ ଜେନେରାଲ୍ଙ୍କ ସମୟରେ ଆପଣଙ୍କର କିଙ୍ଗ ମାନେ ପଞ୍ଚମ ଆପଣଙ୍କର ଭାରତ ଆସିଥିଲେ ବୋଲି କହୁଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆପଣ ଲେଖିପାରିବେ କାହା ସମୟରେ ଆପଣଙ୍କର ସେ ଆସିଥିଲେଟା, ଯେଉଁଟାକି ଆପଣଙ୍କର କ'ଣ ନା ଲର୍ଡ଼ ହେଡ଼ିଙ୍ଗ। ଦେଖନ୍ତୁ ଆପଣଙ୍କର ଲର୍ଡ଼ ହେଡ଼ିଙ୍ଗ ତାଙ୍କରି ସମୟରେ ଆପଣଙ୍କର ଆସିଥିଲେ ଜର୍ଜ ପଞ୍ଚମ। ଲର୍ଡ଼ ତ ମୁଁ କହିବିନି ଆଙ୍କୁ, କାହିଁକି ନା ସେମାନେ ଇଣ୍ଡିଆନ୍ଙ୍କ ମାନେ ଜବରଦସ୍ତି କରି ଲର୍ଡ଼ ଶୁଣାଉଥିଲେ। ଲର୍ଡ଼ ମାନେ ଭଗବାନ ହେବା ପାଇଁ ସେମାନେ ଯୋଗ୍ୟ ନୁହନ୍ତି। କିନ୍ତୁ ଆପଣଙ୍କର ଲର୍ଡ଼ ହେଡ଼ିଙ୍ଗ ଆପଣଙ୍କର କ'ଣ କହୁଥିଲେ ନା, ତାଙ୍କ ସମୟରେ ଯେଉଁଟାକି ଆପଣଙ୍କର 1911ରେ ଆପଣଙ୍କର ଜର୍ଜ ପଞ୍ଚମ ଏବଂ ଆପଣଙ୍କର କୁଇନ୍ ମେରୀ, ଆପଣଙ୍କର କୁଇନ୍ ମେରୀ ଏ ଦୁଇ ଜଣ ଆସିଥିଲେ, ଯେଉଁଟାକି ଆପଣଙ୍କର ଦିଲ୍ଲୀ ଦରବାର ବୋଲି କୁହାଯାଏ ଦରବାର, ଏବଂ ଯେଉଁଟାକି ଆପଣଙ୍କର କଲକାତା, କଲକାତା ଟୁ ଦିଲ୍ଲୀ, ଦିଲ୍ଲୀକି ଆପଣଙ୍କର ରାଜଧାନୀ ସିଫ୍ଟ କରାଯାଇଥିଲା 1911ରେ। ଏବଂ ଏଥିରେ ମଧ୍ୟ ଆପଣଙ୍କର ଯେଉଁ ଓଡ଼ିଶା, ଆମ ଓଡ଼ିଶା ଏବଂ ବିହାରକୁ ମାନେ ସ୍ୱତନ୍ତ୍ର ଭାବରେ ଘୋଷଣା କଲା, ଓଡ଼ିଶା ଏବଂ ୱାର୍ଡ଼ର ମାନେ ହେଉଛି ବିହାରକୁ ମାନେ ପ୍ରୋଭିନେନ୍ସ ଭାବରେ ଅଲଗା ଅଲଗା ଭାବରେ ଡିକ୍ଲାରେସନ୍ କରାଯାଇଥିଲା। ଏବଂ ଏଥିରେ ମଧ୍ୟ ଆପଣଙ୍କର ଯେଉଁ ରିମୁଭାଲ, ଯେଉଁଟାକି ଆପଣଙ୍କର ବଙ୍ଗ ବିଭାଜନକୁ ଆପଣଙ୍କୁ ରିମୁଭ୍ କରିବା ବୋଲି କୁହାଯାଇଥିଲା, କିନ୍ତୁ ସେଟା ସମ୍ଭବ ନୁହେଁ। କାହିଁକି ନା ଆମେ ଜାଣିଛନ୍ତି ଥରେ ବିଭାଜନ ହେଲା ପରେ ତାକୁ ଆପଣ ମିକ୍ସ କରିବା ବହୁତ ମାନେ କାଠିକର କଥା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା। କ୍ୱେଶ୍ଚନ୍ କହୁଛି ଆପଣଙ୍କର, କ୍ୱେଶ୍ଚନ୍ ଆପଣଙ୍କର କହୁଛି ଡ୍ୟୁରିଂ ହୁଇଚ୍ ଅଫ୍ ଦ ଫଲୋଇଂ ପିରିୟଡ୍ ଇଣ୍ଡିଆନ୍ ସୋସାଇଟି ଡିଡ୍ ଦ କ୍ଷତ୍ରିୟ ହ୍ୟାଭ୍ ବିନ୍ ଗ୍ରେଟ୍ ଆଇଡେଣ୍ଟି। ସେ କହୁଛି ଯେ ମାନେ କେଉଁମାନଙ୍କ ସମୟରେ ଡ୍ୟୁରିଂ ହୁଇଚ୍ ଅଫ୍ ଦ ଫଲୋଇଂ ପିରିୟଡ୍ ଇଣ୍ଡିଆନ୍ ହିଷ୍ଟ୍ରି ଡିଡ୍ କ୍ଷତ୍ରିୟ ହ୍ୟାଭ୍ ଗ୍ରେଟ୍ ଆଇଡେଣ୍ଟି, ମାନେ କେଉଁ ସମୟରେ କ୍ଷତ୍ରିୟମାନଙ୍କର ମାନେ ମାନେ ସ୍ୱତନ୍ତ୍ର ପରିଚୟ ଥିଲା ବୋଲି କ୍ୱେଶ୍ଚନ୍ କହୁଛି। ଯଦି ଆମେ ନର୍ମାଲି ଦେଖିବା ଯେତେବେଳେ ଆପଣଙ୍କର ବୁଦ୍ଧଜିମ୍ ବା ଆପଣଙ୍କର ବୁଦ୍ଧିଷ୍ଟ ସମୟରେ ବା ଏଜ୍ ଅଫ୍ ଦ ବୁଦ୍ଧ, ସେତେବେଳେ ଆପଣଙ୍କର କ'ଣ ଥିଲା ନା, ଆପଣଙ୍କର କ୍ଷତ୍ରିୟମାନଙ୍କର ଆପଣଙ୍କର ଥିଲା ନା, ଯେଉଁଟାକି ଆପଣଙ୍କର ଗ୍ରେଟ୍ ଆଇଡେଣ୍ଟି ଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖ ନା। କ୍ୱେଶ୍ଚନ୍ କହୁଛି ଆପଣଙ୍କର ଯେ ଡ୍ୟୁରିଂ ହୋଜ୍ ଗଭର୍ଣ୍ଣର୍ ଜେନେରାଲସିପ୍ ଦ ମରାଠା କନଫିଡେନ୍ସରେ ମାନେ ଏଣ୍ଡେଡ଼। ସେ କହୁଛି ଯେ ଯେ ଆପଣଙ୍କର କେଉଁ ମାନେ ଗଭର୍ଣ୍ଣର୍ ଜେନେରାଲ ସମୟରେ ମରାଠା କନଫିଡେନ୍ସି ଆପଣଙ୍କର ଏଣ୍ଡ ହୋଇଥିଲା ବୋଲି କ୍ୱେଶ୍ଚନ୍ କହୁଛି। ଦେଖନ୍ତୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ହଷ୍ଟିଙ୍ଗସ୍ଙ୍କ ସମୟରେ ଆପଣଙ୍କର ମରାଠା କନଫିଡେନ୍ସି ଆପଣଙ୍କର ଏଣ୍ଡେଡ଼ ହୋଇଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା। କ୍ୱେଶ୍ଚନ୍ କହୁଛି ଆପଣଙ୍କର ଯେ ଟାଇପ୍ସ ଅଫ୍ ବେଦସ୍, ଦେଖନ୍ତୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା, ଆପଣଙ୍କର ଯେଉଁ ବେଦାଙ୍ଗ ରହିଛି ଟାଇପ୍ସ ଅଫ୍ ବେଦାଙ୍ଗସ୍, ସେ କହୁଛି ଯେ ବେଦାଙ୍ଗ ଆପଣଙ୍କର ବେଦାଙ୍ଗ ଯେଉଁ ରହିଛି ବେଦାଙ୍ଗକୁ କେତେ ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକି ଆପଣଙ୍କର 6 ଟାଇପ୍ସ ବେଦାଙ୍ଗ ରହିଛି ଯେଉଁଟା ଆପଣ ଜାଣିଛନ୍ତି। ଦେନ୍ ମୁଁ ଆପଣଙ୍କୁ ଏଠାରେ କିଛି ପଏଣ୍ଟ କହି ରଖୁଛି, ଆପଣ ମନେ ରଖନ୍ତୁ। ବେଦକୁ ଆମର କ'ଣ ନା 4 ଭାଗରେ ବିଭକ୍ତ କରାଯାଇଛି, 4 ପ୍ରକାରରେ। ପ୍ରଥମ ହେଉଛି କ'ଣ ଋଗ୍ ବେଦ, ତା'ପରେ ହେଉଛି ଆପଣଙ୍କ ଯଜୁବେଦ, ଦେନ୍ ଆପଣଙ୍କର ରହୁଛି କ'ଣ ନା ଶ୍ୟାମ ବେଦ, ଦେନ୍ ରହୁଛି ଆପଣଙ୍କର ଅଥର୍ବ ବେଦ। ଏମିତି ଆପଣଙ୍କ 4ଟି ବେଦ ରହିଛି। ଆପଣଙ୍କର ସବୁଠୁ ଓଲ୍ଡ ବେଦ ହେଉଛି ଋଗ୍ବେଦ, ଏବଂ ଏଥିରେ ଆପଣଙ୍କର ମୁଖ୍ୟ କଥା ସବୁ ଜିନିଷକୁ ଆପଣ ମନେ ରଖନ୍ତୁ। ଏବଂ ଆପଣ ଯେଉଁ ପଢ଼ୁଛନ୍ତି ଗାୟତ୍ରୀ ମନ୍ତ୍ର, ଗାୟତ୍ରୀ ମନ୍ତ୍ର ଆପଣଙ୍କର ଋଗ୍ବେଦରୁ ଆସିଛି, ଏବଂ ଆୟୁର୍ବେଦ ଆପଣଙ୍କର ଋଗ୍ବେଦରୁ ଆସିଛି। ଦେନ୍ ଆପଣଙ୍କ ଯଜୁବେଦ, ଯଜୁବେଦରେ ଆପଣଙ୍କର କ'ଣ କୁହାଯାଇଛି ନା ବହୁତ ଇମ୍ପୋର୍ଟାଣ୍ଟ, ଏଠାରେ ଆପଣଙ୍କର ଗଦ୍ୟ ଏବଂ ପଦ୍ୟ ଯେଉଁଟାକି ଆପଣଙ୍କର ପୋଏମ୍ ଏଣ୍ଡ ଆପଣଙ୍କର ପୋଏଟ୍ରି, ଆପଣଙ୍କର ଏହିସବୁ ଜିନିଷ ଦେଖିବା ପାଇଁ ମିଳେ ବା ଆପଣ ଗଦ୍ୟ ପଦ୍ୟ କହିପାରିବେ। ଏବଂ ସାମବେଦରେ ସ୍ୱୟମ୍ବର ଯେଉଁଟାକି ଆପଣଙ୍କର ମ୍ୟାରେଜ୍, ଦେନ୍ ଆପଣଙ୍କ ସାମବେଦରେ ସଙ୍ଗୀତ ମାନେ ମ୍ୟୁଜିକ୍, ଆପଣ ଏହି ବିଷୟରେ ମଧ୍ୟ ସାମବେଦ ଦେଖିବା ପାଇଁ ମିଳେ। ଅଥର୍ବ ବେଦରେ ଆପଣଙ୍କର ବ୍ଲାକ୍ ମ୍ୟାଜିକ୍, ଆପଣଙ୍କର ବ୍ଲାକ୍ ମ୍ୟାଜିକ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ ଅଥର୍ବ ବେଦରେ, ଯେଉଁଟାକି ଆପଣ ପଏଣ୍ଟ ଟୁ ନୋଟେଟ୍ କରିପାରିବେ, ଯେଉଁଟାକି ଇମ୍ପୋର୍ଟାଣ୍ଟ ଜିନିଷ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ ଆପଣଙ୍କର ଏଠାରେ କହୁଛି ଯେ ଯେଉଁଟାକି ଆପଣଙ୍କର ଫକଲାଣ୍ଡ ଆଇସଲାଣ୍ଡ ଲୋକେଟେଡ୍ ଇନ୍ ସାଉଥ୍ ଆଟଲାଣ୍ଟିକ୍ ଓସନ୍ ଆର୍ ଏ ସେଲ୍ଫ ଗଭର୍ଣ୍ଣିଂ ଓଭରସିଜ୍ ଟେରିଟୋରି ଅଫ୍। ସେ କହୁଛି ଯେଉଁ ଆପଣଙ୍କର ଫକଲାଣ୍ଡ ରହିଛି ଯେଉଁଟାକି ଆପଣଙ୍କର ସାଉଥ୍ ଆଟଲାଣ୍ଟିକ୍ ଓସନ୍ରେ ଅବସ୍ଥିତ,
ସେ କେଉଁ ଗଭର୍ଣ୍ଣିଂ ମାନେ ସେଇ ଟେରିଟୋରିଟା କାହା ଦ୍ୱାରା ଗଭର୍ଣ୍ଣିଂ କରାଉଛି ବା କିଏ ତାକୁ କଣ୍ଟ୍ରୋଲ କରୁଛି, ଯେଉଁଟାକି ଆପଣଙ୍କର କ'ଣ ରହିଛି ନା ସେଇଟା ହେଉଛି ଆପଣଙ୍କର ୟୁନାଇଟେଡ୍ କିଙ୍ଗଡମ୍, ଯେଉଁଟାକି ଆପଣ ବ୍ରିଟେନ୍ କହିପାରିବେ। ୟୁନାଇଟେଡ୍ କିଙ୍ଗଡମ୍ ଆପଣଙ୍କର କ'ଣ କରୁଛି ନା ଯେଉଁକି ଫକଲାଣ୍ଡ ଆଇଲାଣ୍ଡରୁ ରହିଛି ତାହାକୁ ସେ ଆପଣଙ୍କର କଣ୍ଡକ୍ଟ କରୁଛି ବା ସେଇଟାକୁ ଗଭର୍ଣ୍ଣିଂ କରୁଛି ବୋଲି ଆପଣ କହିପାରିବେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ୍ କହୁଛି ଆପଣଙ୍କର ଯେ ଫାସିଜିମ୍ ବିଲିଭ୍ସ ଇନ୍, ସେ କହୁଛି ଯେ ଫାସିଜିମ୍ ବା ଫାସିବାଦ ଯେଉଁ ଆମେ କହୁଛନ୍ତି ଫାସିବାଦ, ଫାସିବାଦକୁ ଆପଣଙ୍କର କିଏ ବିଲିଭ୍ କରୁଥିଲେ, କେଉଁମାନେ, ଯେଉଁଟାକି ଆପଣ ଫର୍ଟ୍ସ ଦେଖନ୍ତୁ ମନେ ରଖନ୍ତୁ ଫାସିଜିମ୍ର ଗୋଟେ ଗ୍ରେଟ୍ ବିଲିଭର୍ ବା ଜଣେ ଥିଲେ କିଏ ନା ହିଟଲର। ହିଟଲର ହେଉଛନ୍ତି ଆପଣଙ୍କର ଫାସିଜିମ୍ର ଜଣେ ଗ୍ରେଟ୍ ସପୋର୍ଟର, ସବୁଠୁ ବଡ଼ ସପୋର୍ଟର ହେଉଛି ଫାସିଜିମ୍ର ଯେଉଁଛନ୍ତି ଆପଣଙ୍କର ଯେଉଁ ରହିଛନ୍ତି ହିଟଲର, ଯେଉଁଟାକି ଆପଣ ଜମା ବି ଭୁଲିବେ ନାହିଁ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କହୁଛି ଯେ ଆପଣଙ୍କର ଫାଇଣ୍ଡ ଦ ଇନକରେକ୍ଟ ମ୍ୟାଚ୍ ଏମଙ୍ଗ ଦ ଫଲୋଇଙ୍ଗ। ଦେଖ ଯଦି ଆମେ ଦେଖିବା ମଦନ ମୋହନ ମାଲବ୍ୟ ବନାରସ ହିନ୍ଦୁ ୟୁନିଭର୍ସିଟି ପୁରା କରେକ୍ଟ, ବହୁତ ସମୟରେ ଏ କ୍ୱେଶ୍ଚନ୍ ରିପିଟ୍ ହେଇଛି, ମନେ ରଖନ୍ତୁ ଆପଣ ନିଜ ଖାତାରେ ଲେଖନ୍ତୁ। ଦେନ୍ ପଣ୍ଡିତ ଜବାହରଲାଲ ନେହେରୁ ଆପଣଙ୍କର ଜବାହରଲାଲ ନେହେରୁ ୟୁନିଭର୍ସିଟି ସହିତ କନେକ୍ଟେଡ଼। ଦେନ୍ ଆପଣଙ୍କର ବି ଆର୍ ଆମ୍ବେଦକର ଆମ୍ବେଦକର ୟୁନିଭର୍ସିଟି ସହିତ କନେକ୍ଟେଡ଼, କିନ୍ତୁ ଆପଣଙ୍କର ସାର୍ ସୟଦ ମୁର୍ତଜାଜ ଖାନ ସେ ଆପଣଙ୍କର ଆଲିଗଡ଼ ସହିତ କରେକ୍ଟ କନେକ୍ଟେଡ଼ ନୁହଁ, ଯେଉଁଠି ପାଇଁ ସେଇଟା ହେଉଛି ଇନକରେକ୍ଟ ଇନଫର୍ମେସନ, ମନେ ରହିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ରହୁଛି ଦ ଫାର୍ଷ୍ଟ ଜୈନ ତୀର୍ଥଙ୍କର ୱାଜ, ସେ କହୁଛି ଯେ ପ୍ରଥମ ଜୈନ ମାନେ ଆପଣଙ୍କର ମହାବୀର ଜୈନ ଯେଉଁ ଥିଲେ ତାଙ୍କର ପ୍ରଥମ ତୀର୍ଥଙ୍କର କିଏ ଥିଲେ। ଦେଖନ୍ତୁ ଆପଣଙ୍କର ଏଠିରେ ଟୋଟାଲି 24 ଜଣ ତୀର୍ଥଙ୍କର ଥିଲେ। ଫାର୍ଷ୍ଟ ଥିଲା ଆପଣଙ୍କର ରିଷଭ, ଆପଣଙ୍କର ରିଷଭ ଦେବ, ଯାହାକୁ ବର୍ତ୍ତମାନ ଆପଣ କନେକ୍ଟ କରିପାରିବେ ରିଷଭ ପନ୍ଥଙ୍କ ସହିତ, ଯେଉଁଟାକି ଆପଣଙ୍କର ରିଷଭ ଦେବ। ଦେନ୍ ଲାଷ୍ଟ ଥିଲା ଆପଣଙ୍କର ମହାବୀର, ମହାବୀର ଆପଣଙ୍କର ଲାଷ୍ଟ ଥିଲା, ମନେ ରହିଲା। ଏଇ ଦୁଇ ଜଣ ବହୁତ ଫେମସ, ପ୍ରଥମେ ରିଷଭ ଦେବ, ଲାଷ୍ଟ ହେଉଛି ମହାବୀର, ଏଇଟା ହେଉଛି ଫାର୍ଷ୍ଟ। ଦେନ୍ ହେଉଛି 24ତମ ତୀର୍ଥଙ୍କର ସବୁଠୁ ବେଶୀ ମାନେ ମୋଷ୍ଟ ଅଫ୍ ଦ ଫ୍ୟାନ୍ ଫଲୋଇଂ କିଏ ଥିଲେ ନା ଆପଣଙ୍କର ମହାବୀର, ମହାବୀରଙ୍କୁ ସମସ୍ତେ ଅନୁସରଣ କରୁଥିଲେ, ଯେଉଁଟାକି ଆପଣ ଜାଣିଛନ୍ତି। ଦେଖନ୍ତୁ ଏ କ୍ୱେଶ୍ଚନ୍ ମଧ୍ୟ ବହୁତ ସମୟରେ ଆସିଛି, ଦେଖନ୍ତୁ ଫୁଲ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିଗଲା ଯେ ଆପଣଙ୍କର ଫାର୍ଷ୍ଟ ଅଲମ୍ପିକ ଗେମ୍ ହେଲ୍ଡ ଇନ୍, ସେ ଆପଣଙ୍କର ପ୍ରଥମ ଅଲମ୍ପିକ ଗେମ୍ କେଉଁ ମସିହା ବା କେଉଁ ସମୟରେ ଆୟୋଜିତ କରାଯାଇଥିଲା ବୋଲି କ୍ୱେଶ୍ଚନ୍ କହୁଛି, ଯେଉଁଟାକି ଆପଣଙ୍କର 776 ଦେଖ 776 AD ଆପଣଙ୍କର ପ୍ରଥମେ ମାନେ ପ୍ରଥମେ ଆପଣଙ୍କର ଅଲମ୍ପିକ ଆୟୋଜନ କରାଯାଇଥିଲା, ଯେଉଁଟାକି ଆପଣ ମନେ ରଖିପାରିବେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍ ମଧ୍ୟ ଦେଖ, ଯେଉଁମାନେ ବି ଆମର କ୍ଲାସ୍ ଦେଖୁଛ ଯଦି ଆପଣମାନେ ଆନ୍ସର୍ ଜାଣିଛ ନୋ ଡାଉଟ୍ ନିଶ୍ଚିନ୍ତ ଭାବରେ ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ ଯେ ଏଇ କ୍ୱେଶ୍ଚନ୍ର ଆନ୍ସର୍ ଏଇଟା, ତେବେ ଆମକୁ ମଧ୍ୟ ଭଲ ଲାଗିବ ଏବଂ ଆମର ଯେଉଁ ଡିସ୍କସନ୍ ଆମର ଯେଉଁ ଆନାଲିସିସ୍ ଆପଣଙ୍କୁ କେତେ ଦୂର ଭଲ ଲାଗୁଛି ଆପଣମାନେ ନିଶ୍ଚିନ୍ତ ଭାବରେ ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ସାର୍ ଆପଣଙ୍କର ଆନାଲିସିସ୍ ଆମକୁ ବହୁତ ଭଲ ଲାଗୁଛି। ଦେଖ ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, ଫର୍ କରାଚି ସେସନ୍, କହୁଛି କ'ଣ ନା ଫର୍ କରାଚି ସେସନ୍ INC ଇନ୍ 1931 ପ୍ରିସାଇଡ଼େଡ଼ ଓଭର ବାଇ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହୁ ଡ୍ରାଫ୍ଟେଡ଼ ଦ ରିଜୋଲ୍ୟୁସନ୍ ଅନ୍ ଫଣ୍ଡାମେଣ୍ଟାଲ ରାଇଟ୍ସ ଏନ୍ ଇକୋନମିକ୍ ପ୍ରୋଗ୍ରାମ୍। ସେ କହୁଛି ଯେଉଁ ଆପଣଙ୍କର କରାଚି ସେସନ୍ କରାଯାଇଥିଲା ଯାହାକୁ ପ୍ରିସାଇଡ଼େଡ଼ ବା ଆପଣଙ୍କର ପ୍ରେସିଡ଼େଣ୍ଟ କିଏ ଥିଲେ ନା ଆପଣଙ୍କର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ତେବେ ଆପଣଙ୍କର କିଏ ଆପଣଙ୍କର ଯେଉଁ ଫଣ୍ଡାମେଣ୍ଟାଲ ବା ମୌଳିକ ଅଧିକାର ଏବଂ ଆପଣଙ୍କର ଆର୍ଥିକ ବିକାଶ ପାଇଁ ବା ଇକୋନମିକ୍ ପ୍ରୋଗ୍ରାମ ପାଇଁ କିଏ ରିଜୋଲ୍ୟୁସନ୍ ଆପଣଙ୍କର ତିଆରି କରିଥିଲେ ବା ଡ୍ରାଫ୍ଟ କରିଥିଲେ ବୋଲି କ୍ୱେଶ୍ଚନ୍ କହୁଛି, ଯେଉଁଟାକି ବହୁତ ସମୟ ରିପିଟ୍ ହୋଇଥାଏ। ସେ କିଏ କରିଥିଲେ ନା ପଣ୍ଡିତ ଜବାହରଲାଲ ନେହେରୁ ଆପଣଙ୍କର କ'ଣ କରିଥିଲେ ନା ଆପଣଙ୍କର ଯେଉଁ କରାଚି ସେସନ୍ କରାଯାଇଥିଲା ସେଥିରେ ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସକୁ ସେ ଆପଣଙ୍କର ଡ୍ରାଫ୍ଟେଡ଼ କରିଥିଲେ ବୋଲି କ୍ୱେଶ୍ଚନ୍ କହୁଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ ଆପଣଙ୍କର କହୁଛି ଯେ ହୁଇଚ୍ ଶିଖ୍ ଗୁରୁ ଡେଭଲପ୍ଡ ଗୁରୁମୁଖୀ ସ୍କ୍ରିପ୍ଟ ଫର୍ ରାଇଟିଂ ପଞ୍ଜାବୀ ଲାଙ୍ଗୁଏଜ୍। ସେ କହୁଛି ଯେ ଆପଣଙ୍କର କେଉଁ ଶିଖ୍ ଗୁରୁ ଗୁରୁମୁଖୀ ସ୍କ୍ରିପ୍ଟର ଆପଣଙ୍କର ଡେଭଲପ୍ କରିଥିଲେ ଯେଉଁଟାକି ଆପଣଙ୍କର ପଞ୍ଜାବୀ ଲାଙ୍ଗୁଏଜ୍ ଭାବରେ ପ୍ରସିଦ୍ଧ। ଦେଖ ଯଦି ଆମେ ଦେଖିବା ଗୁରୁ ଯେଉଁଟାକି ଆପଣଙ୍କର ଅଙ୍ଗଦ ଦେବ, ଗୁରୁ ଅଙ୍ଗଦ ଦେବ
ଆପଣଙ୍କର ଗୁରୁମୁଖୀ ସ୍କ୍ରିପ୍ଟର ସେ ଆପଣଙ୍କର ଡେଭଲପ୍ କରିଥିଲେ, ଯେଉଁଟାକି ପଞ୍ଜାବୀ ଲାଙ୍ଗୁଏଜ୍ ଭାବରେ ବିଶେଷ ଭାବରେ ପରିଚିତ। ଦେଖ, ଏହା ସହିତ ମୁଁ ଆପଣଙ୍କୁ ଆଉ କିଛି ଇନଫର୍ମେସନ୍ ଦେଉଛି ଯେଉଁଟାକି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ବହୁତ ସମୟରେ ଆମେ ଟ୍ରାଏ କରୁ ଏବଂ ଆପଣଙ୍କର ମନେ ରଖନ୍ତୁ, ଖାଲସା କନସେପ୍ଟ ବହୁତ ସମୟରେ ଆସେ ମଧ୍ୟ, ଯେଉଁଟାକି ଖାଲସା ଖାଲସା କନସେପ୍ଟ ଆପଣଙ୍କର ଖାଲସା କନସେପ୍ଟ ଆପଣଙ୍କର କାହା ଦ୍ୱାରା କୁହାଯାଇଥିଲା, ଏଇଟା ଆପଣଙ୍କର ଦଶମ ଗୁରୁ ଯେଉଁ ଆପଣଙ୍କୁ ଥିଲେ ଗୋବିନ୍ଦ ସିଂ, ଆପଣଙ୍କର ଗୋବିନ୍ଦ ସିଂ ଯେଉଁ ଶିଖ ଗୁରୁ ଆପଣଙ୍କର ଗୋବିନ୍ଦ ସିଂ ଥିଲେ, ତାଙ୍କ ଦ୍ୱାରା ଆପଣଙ୍କର ଖାଲସା ଯେଉଁଟାକି କନସେପ୍ଟ ସେଇଟା ଆପଣଙ୍କର ମାନେ ଜାରି କରାଯାଇଥିଲା, ବା ଖାଲସା କନସେପ୍ଟଟା ଆପଣଙ୍କର ଗୁରୁ ଗୋବିନ୍ଦ ସିଂ ସହିତ ଆପଣଙ୍କର ରିଲେଟେଡ଼, ଆପଣ ଏଇଟାକୁ ମନେ ରଖିପାରିବେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି ଯେ ଫାଉଣ୍ଡର ଅଫ୍ ସାତବାନ ଡାଇନେଷ୍ଟି। ଦେଖ ପିଲାମାନେ, ମୁଁ ଆପଣଙ୍କୁ ଏଇଠି ଗୋଟେ କଥା କହି ରଖୁଛି, ସାତବାନ ଡାଇନେଷ୍ଟିର ଆପଣଙ୍କର କିଏ ପ୍ରତିଷ୍ଠା ଥିଲେ କ୍ୱେଶ୍ଚନ୍ କହୁଛି, ଏହାର ଆନ୍ସର୍ କ'ଣ ଆପଣଙ୍କର, ଏହାର ଆନ୍ସର୍ ହେଉଛି ଆପଣଙ୍କର ସିମୁକ। ଏବଂ ଆପଣଙ୍କର ଏହା ସହିତ ଆପଣଙ୍କୁ ଆଉ ଗୋଟେ କଥା ମନେ ରଖନ୍ତୁ, ସିମୁକଙ୍କ ସହିତ ସାତବାନ ବଂଶ ମଧ୍ୟ କେଉଁ କଏନ୍ ମାନେ ଇଣ୍ଟ୍ରୋଡ୍ୟୁସ୍ ବା ଜାରି କରିଥିଲେ ବୋଲି କ୍ୱେଶ୍ଚନ୍ ପଡ଼େ। ସେମାନେ ବିଶେଷ କରି କପର କଏନ୍, ଆପଣଙ୍କର କପର କଏନ୍ ପ୍ରଥମ କରି ସାତବାନ ବଂଶ ଆପଣଙ୍କର ଇଣ୍ଡିଆରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ୍ କହୁଛି ଆପଣଙ୍କର ଯେ ଆପଣଙ୍କର ଫର୍ ରିଜୋଲ୍ୟୁସନ୍ ୱି ଆର୍ ପାସ୍ଡ ଏଟ୍ କୋଲକାତା ସେସନ୍ ଅଫ୍ ଆଇଏନ୍ସି ଇନ୍ 1960, ହୁଇଚ୍ ଅଫ୍ ଦ ଫଲୋଇଂ ୱାଜ୍ ନଟ୍ ଯେ ୱାନ୍ ଅଫ୍ ଦିସ୍ ରିଜୋଲ୍ୟୁସନ୍। ସେ କହୁଛି ଯେ ଆପଣଙ୍କର ଯେଉଁ ଚାରୋଟି ରିଜୋଲ୍ୟୁସନ୍ ବା ଚାରୋଟି ଯେଉଁ ପ୍ରସ୍ତାବ ଆପଣଙ୍କର କୋଲକାତା ସେକ୍ସନ୍ରେ ଆପଣଙ୍କର 1970ରେ ପାରିତ ହୋଇଥିଲା, ସେଥିମଧ୍ୟରୁ କେଉଁଟା ସେଇଟା ନୁହେଁ କହୁଛି, ମାନେ ତା ମଧ୍ୟରୁ କେଉଁଟା ଆପଣଙ୍କର ରିଜୋଲ୍ୟୁସନ୍ରେ ନଥିଲା। ଦେଖନ୍ତୁ, ମାନେ ନ୍ୟାସନାଲ୍ ଏଜୁକେସନ୍ କଥା କୁହାଯାଇଥିଲା, ସେଠି ମଧ୍ୟ ସ୍ୱଦେଶୀ କଥା କୁହାଯାଇଥିଲା, ସ୍ୱଦେଶୀଟା ମାନେ ନିଜ ଜିନିଷ ନିଜେ ବ୍ୟବହାର କର, ସେଇଟା ବୟକଟ୍ ସହିତ ମଧ୍ୟ ରିଲେଟେଡ଼। କିନ୍ତୁ ଏନୁଲମେଣ୍ଟ ଅଫ୍ ପାର୍ଟିସନ୍ ଅଫ୍ ବେଙ୍ଗଲ ବା ଯେଉଁ ବଙ୍ଗ ବିଭାଜନର ଉଚ୍ଛେଦ, ଏ କଥା ଆପଣଙ୍କର ନଥିଲା, ଆପଣଙ୍କର ନ୍ୟାସନାଲ୍ ଏଜୁକେସନ୍ ଥିଲା। ଦେନ୍ ଆପଣଙ୍କର ସ୍ୱଦେଶୀ କଥା କୁହାଯାଇଥିଲା, ବାଇକଟ୍ କଥା କୁହାଯାଇଥିଲା, କିନ୍ତୁ ଆପଣଙ୍କର ଏନୋଲମେଣ୍ଟ ଅଫ୍ ଯେଉଁଟାକି ପାର୍ଟିସନ୍ ଅଫ୍ ବେଙ୍ଗଲ ଏ କଥା କୁହାଯାଇ ନଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ଦେଖିବା ନା, କ୍ୱେଶ୍ଚନ୍ କହୁଛି ଫର୍ ହୁଇଚ୍ ପିରିୟଡ଼, କ୍ୱେଶ୍ଚନ୍ କହୁଛି ଫର୍ ହୁଇଚ୍ ପିରିୟଡ଼ ଲାର୍ଜ ସ୍କେଲ୍ ଲ୍ୟାଣ୍ଡ ଗ୍ରାଣ୍ଟସ୍ ୱେ ଆର୍ ଗିଭେନ୍ ଟୁ ଅଫିସର୍ସ ଆଣ୍ଡ ଅଦର୍ ଇମ୍ପୋର୍ଟାଣ୍ଟ ପର୍ସନ୍। ସେ କହୁଛି ଯେ କେଉଁ ସମୟରେ ବା କେଉଁମାନଙ୍କ ସମୟରେ ଆପଣଙ୍କର ଯେଉଁ ଲାର୍ଜ ଗ୍ରାଣ୍ଟ ଯେଉଁଟାକି ଲ୍ୟାଣ୍ଡ ଗ୍ରାଣ୍ଟସ୍ ଦିଆଯାଉଥିଲା, ଅଫିସରମାନଙ୍କୁ ଭୂମି ଦିଆଯାଉଥିଲା ଏବଂ କେତେକ ଇମ୍ପୋର୍ଟାଣ୍ଟ ପର୍ସନ୍ମାନଙ୍କୁ ମଧ୍ୟ ଭୂମି ଦିଆଯାଉଥିଲା ବୋଲି କ୍ୱେଶ୍ଚନ୍ କହୁଛି। ଦେଖନ୍ତୁ, ସେଇଟା ଆପଣଙ୍କର ଗୁପ୍ତ ପିରିୟଡ଼ରେ ନା କୁଶାଣ ପିରିୟଡ଼ରେ ନା ମୌର୍ଯ୍ୟ ପିରିୟଡ଼ରେ ନା ଆପଣଙ୍କର କୌଣସି କାହା ପିରିୟଡ଼ରେ ନୁହେଁ। ଯଦି ଆମେ ଦେଖିବା ବିଶେଷ କରି ଆପଣଙ୍କର ଯେଉଁମାନେ ଥିଲେ ଅଫିସର୍ସ ବା ଆପଣଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ପର୍ସନ୍, ସେମାନଙ୍କୁ ନିଜର ସାଲେରୀ ହିସାବରେ ଆପଣଙ୍କର କ'ଣ ନା ଗୁପ୍ତ ପିରିୟଡ଼ରେ ସେମାନଙ୍କୁ ଜମି ଦିଆଯାଉଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ୍ ଆପଣଙ୍କର କହୁଛି ଯେ ଆପଣଙ୍କର ଗାନ୍ଧୀ ୟୁନିୟନ୍ ପାକ୍ଟ ୱାଜ୍ ସାଇନ୍ଡ ଅନ୍ 5 March। ସେ କହୁଛି ଯେ ଆପଣଙ୍କର ଗାନ୍ଧୀ ଏବଂ ୟୁନିୟନ୍ ମଧ୍ୟରେ ଆପଣଙ୍କର ଚୁକ୍ତି କରାଯାଇଥିଲା, ଯେଉଁଟାକି ଆପଣଙ୍କର ଯେଉଁଟାକି ଆପଣଙ୍କର 5 March କରାଯାଇଥିଲା, ସେଇଟା କେଉଁ ମସିହାରେ କରାଯାଇଥିଲା ବୋଲି କ୍ୱେଶ୍ଚନ୍ କହୁଛି, ଯେଉଁଟାକି ଆପଣଙ୍କର 5 March 1931 5 March ଆପଣଙ୍କର କ'ଣ କରାଯାଇଥିଲା ନା, କହୁଛି ଆପଣଙ୍କର ଗାନ୍ଧୀ ୟୁରିନ୍ ପାକ୍ଟ କରାଯାଇଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ୍ କହୁଛି ଆପଣଙ୍କର ଯେ ଗାନ୍ଧୀ ୱାଜ୍ ଷ୍ଟାର୍ଟେଡ଼ ସତ୍ୟାଗ୍ରହ ଇନ୍ 1919 ଟୁ ପ୍ରୋଟେଷ୍ଟ ଏଗେନ୍ଷ୍ଟ। ଦେଖନ୍ତୁ, ଆପଣ ମନେ ରଖନ୍ତୁ, ଯେତେବେଳେ ଆପଣଙ୍କର ସ୍ୱଦେଶୀ ମୁଭମେଣ୍ଟ ଆପଣଙ୍କର ଚାଲିଲା, ସେତେବେଳେ ଲୋକମାନେ ବିଦେଶୀ ଯେଉଁମାନେ ଆପଣଙ୍କର ଇଷ୍ଟ ଇଣ୍ଡିଆ କମ୍ପାନୀର କୌଣସି ବି ପ୍ରଡ଼କ୍ଟ କିଣିଲେ ନାହିଁ, ଯେହେତୁ ଯେଉଁଥିପାଇଁକି ଆପଣଙ୍କର ଗାନ୍ଧୀ କ'ଣ କଲେ ନା, ସେତେବେଳେ ଗୋଟେ ସଲ୍ଟ ଯେତେବେଳେ କଲେ, ସତ ସବୁ ଆମେ ତ ଲୁଣ ଏମିତି ବି ଲୁଣ ଉପରେ ସେମାନେ କ'ଣ ନା 10 times ଆପଣଙ୍କର ଅଧିକ ଲଗାଇଦେଲେ ଆପଣଙ୍କର ଟ୍ୟାକ୍ସ, ଯେଉଁଥିପାଇଁକି ଗାନ୍ଧୀ ଆପଣଙ୍କର ସଲ୍ଟ ଆକ୍ଟ କରିଥିଲେ। ସେ କହୁଛି ଯେ ଯେଉଁ ଗାନ୍ଧୀ ଏଇ ଯେଉଁ ସଲ୍ଟ ଆକ୍ଟ ବା କଲେ, ସେଇଟା କେଉଁ ଆଇନର ଏଗେନ୍ଷ୍ଟରେ କରିଥିଲେ, ଯେଉଁଟାକି ଆପଣଙ୍କର ରୋଲେଟ୍ ଆକ୍ଟ, ଯେଉଁଟାକି ଅପସନ୍ ବି ରୋଲେଟ୍ ଆକ୍ଟର ଆପଣଙ୍କର ଏଗେନ୍ଷ୍ଟରେ ସେ ଏଇ ଜିନିଷଟାକୁ କରିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ଆମେ ଦେଖିବା ନା, କ୍ୱେଶ୍ଚନ୍ କହୁଛି ଆପଣଙ୍କର ଯେ ଗାନ୍ଧୀ ଦାଣ୍ଡି ମାର୍ଚ୍ଚ ଇଜ୍ ଆସୋସିଏଟ୍ ୱିଥ୍, ସେ କହୁଛି
ଗାନ୍ଧୀଙ୍କର ଯେଉଁ ଆପଣଙ୍କର ଯେଉଁ ଡାଣ୍ଡି ମାର୍ଚ୍ଚ, ଦେଖନ୍ତୁ ଏଟାକୁ ଆମର ଡାଣ୍ଡି ମାର୍ଚ୍ଚ ବୋଲି କୁହାଯାଏ, ଡାଣ୍ଡି ମାର୍ଚ୍ଚ। ଏହା ସହିତ ଆପଣଙ୍କର ସଲ୍ଟ ଲ ମଧ୍ୟ ଏଟାକୁ କୁହାଯାଏ, ଆପଣ ମନେ ରଖନ୍ତୁ। ସେ କହୁଛି ଯେ ଏଇଟା କାହା ସହିତ ମାନେ କନେକ୍ଟେଡ୍ ଥିଲା ବୋଲି କୋଶ୍ଚିନ୍ କହୁଛି। ଏଇଟା ଆପଣଙ୍କର କ'ଣ ନା ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ, ଇଟ୍ ମିନ୍ସ ଆପଣଙ୍କର ଆଇନ ଅମାନ୍ୟ ଆନ୍ଦୋଳନ। ଏଇଟା ସେ ଆପଣଙ୍କର ଲୁଣ ମାରିବା ଦ୍ୱାରା ଇଂରେଜମାନଙ୍କର ଇଷ୍ଟ ଇଣ୍ଡିଆ କମ୍ପାନୀର ଆପଣଙ୍କର ଲକୁ ସେ ବ୍ରୋକେନ୍ କରିଥିଲେ ବା ସେ ଭାଙ୍ଗିଥିଲେ, ଯେଉଁଟାକି ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ ବୋଲି ମଧ୍ୟ କୁହାଯାଇଥାଏ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନା, କ୍ୱେଶ୍ଚନ୍ କହୁଛି ଆପଣଙ୍କର ଗୌତମ ବୁଦ୍ଧ ଏଜ୍ ଏ ପ୍ରିନ୍ସ ୱାଜ୍ ନନ୍ ଏଜ୍। ସେ କହୁଛି ଯେ ଆପଣଙ୍କର ଗୌତମ ବୁଦ୍ଧ ଯେତେବେଳେ ପ୍ରିନ୍ସ ବା ଜରିଆରେ ରାଜକୁମାର ଥିଲେ, ସେ କେଉଁ ନାମରେ ପ୍ରସିଦ୍ଧ ଥିଲେ ବା କେଉଁ ନାମରେ ସେ ଜଣାଶୁଣା ଥିଲେ। ସେ ହେଉଛି ଆପଣଙ୍କର ସିଦ୍ଧାର୍ଥ ନାମରେ ସେ ଆପଣଙ୍କର ପରିଚିତ ଥିଲେ, ତାଙ୍କର ମାଉସୀ ତାଙ୍କୁ ଲାଳନ ପାଳନ କରୁଥିବାରୁ ତାଙ୍କୁ ଗୌତମ ବୋଲି କୁହାଯାଏ, ଏବଂ ତାଙ୍କର ପୁତ୍ର ଥିଲେ ଆପଣଙ୍କର ରାହୁଲ। ଆପଣ ମନେ ରଖିପାରିବେ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ୍ କହୁଛି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଗେଦ୍ରୋସିଆ କରେସ୍ପଣ୍ଡସ୍ ଟୁ ମଡ଼ର୍ଣ୍ଣ। ସେ କହୁଛି ଯେ ଆପଣଙ୍କର ଗେଦ୍ରୋସିଆ ବର୍ତ୍ତମାନ ମଡ଼ର୍ଣ୍ଣ ତା'ର ନାଁ କ'ଣ, ଯେଉଁ ଆପଣଙ୍କର ଆଗରୁ କେଉଁ ଏରିଆର ନାଁଟାକୁ ଆମେ ଗେଦ୍ରୋସିଆ ବୋଲି କହୁଥିଲେ, ଲାହୋର ନା ପେଶାୱାର ନା ବାଲୁଚିସ୍ତାନ ନା ମୁଲତାନ। ସେ ଆପଣଙ୍କର କହୁଛି କେଉଁ ଏରିଆକୁ ଆମେ ଆଗରୁ କହୁଥିଲେ ନା ଗେଦ୍ରୋସିଆ ବୋଲି କହୁଥିଲେ ବୋଲି କ୍ୱେଶ୍ଚନ୍ କହୁଛି। ଦେଖନ୍ତୁ ଆମେ ଯଦି ଦେଖିବା ନର୍ମାଲି ଆମର ଯେଉଁ ରହିଛି ବାଲୁଚିସ୍ତାନ, ଯେଉଁଟାକି ବାଲୁଚିସ୍ତାନକୁ ଆପଣଙ୍କର ପ୍ରଥମେ ଆପଣଙ୍କର ଗେଦ୍ରୋସିଆ ବୋଲି କୁହାଯାଉଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ୍ ଆପଣଙ୍କର କହୁଛି ହର୍ଷ ୱାଜ୍ ଡିଫିଟେଡ୍ ବାଇ, ହର୍ଷ କାହା ଦ୍ୱାରା ପରାସ୍ତ ହୋଇଥିଲେ ବା ହର୍ଷବର୍ଦ୍ଧନକୁ ବା ହର୍ଷକୁ କିଏ ପରାସ୍ତ କରିଥିଲେ ବୋଲି ଆପଣଙ୍କର କ୍ୱେଶ୍ଚନ୍ କହୁଛି। ଆପଣଙ୍କର ଫୁଲକେଶୀ ସେକେଣ୍ଡ ଆପଣଙ୍କର ହର୍ଷଙ୍କୁ ସେ ପରାସ୍ତ କରିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ୍ କହୁଛି ଆପଣଙ୍କର ଯେ ଆପଣଙ୍କର ହର୍ଷ ୱାଜ୍ ଗ୍ରେଟ୍, ମାନେ ଆପଣଙ୍କର ହର୍ଷ ୱାଜ୍ ଲାଷ୍ଟ ଗ୍ରେଟ୍ ରୟାଲ ପେଟ୍ରନ୍ ଅଫ୍। ସେ କହୁଛି ଆପଣଙ୍କର ହର୍ଷ ୱାଜ୍ ଦ ଲାଷ୍ଟ ରୟାଲ ପେଟ୍ରନ୍ ଅଫ୍। ସେ କହୁଛି ଯେ ହର୍ଷବର୍ଦ୍ଧନ ବା ହର୍ଷ କାହାର ଆପଣଙ୍କର ଶେଷ ଏବଂ ମୁଖ୍ୟ ପେଟ୍ରନ୍ ବା ଆପଣଙ୍କର ଅନୁସାରୀ ବା ଅନୁଗମନ କରୁଥିଲେ କେଉଁ ଧର୍ମକୁ ବୋଲି ସେ କ୍ୱେଶ୍ଚନ୍ କହୁଛି, ଯେଉଁଟାକି ଆପଣଙ୍କର ବୁଦ୍ଧିଜିମ୍, ଯେଉଁଟାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଦେନ୍ ପିଲାମାନେ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖନ୍ତୁ, ଦେଖ ପିଲାମାନେ ମୁଁ ଭାବୁଛି ଆପଣମାନେ ଏଇ ଯେଉଁ ମୁଁ 75 କ୍ୱେଶ୍ଚନ୍ ଡିସ୍କସନ୍ କଲି, ଆପଣ ଏଠୁ ନିଶ୍ଚିନ୍ତ ଭାବରେ ବହୁତ ସାରା କ୍ୱେଶ୍ଚନ୍ରେ ଆନ୍ସର୍ ଦେଇପାରିବେ, କାହିଁକିନା ଆମେ ବହୁତ ଗୁଡ଼ାଏ ଜିନିଷ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛନ୍ତି। ଦେଖ କ୍ୱେଶ୍ଚନ୍ କହୁଛି ଯେ ହର୍ଷଚରିତ ଦ ବାୟୋଗ୍ରାଫି ଅଫ୍ ହର୍ଷ ୱାଜ୍ ରିଟେନ୍। ଦେଖନ୍ତୁ ଆପଣଙ୍କର ହର୍ଷବର୍ଦ୍ଧନଙ୍କର ବାୟୋଗ୍ରାଫି ହେଉଛି ଆପଣଙ୍କର ହର୍ଷଚରିତ, ଏବଂ ଦୁଇଟି କଥା ମନେ ରଖନ୍ତୁ, ବାୟୋଗ୍ରାଫି ଏବଂ ଅନ୍ୟଟି ହେଉଛି ଅଟୋବାୟୋଗ୍ରାଫି। ଆ ମଧ୍ୟରେ ଆପଣଙ୍କ ଡିଫରେଣ୍ଟ କ'ଣ, ଦେଖନ୍ତୁ ବାୟୋଗ୍ରାଫିଟା ଅନ୍ୟ ଜଣେ ଲେଖିଥାଏ, ଅଟୋବାୟୋଗ୍ରାଫିଟା ନିଜେ ଲେଖନ୍ତି, ଯେ ମୁଁ ଯେଉଁଟା ନିଜେ ଲେଖିବି ସେଇଟା ହେଉଛି ଅଟୋବାୟୋଗ୍ରାଫି, ଯେଉଁଟା ମୋ ଜୀବନକୁ ଅନ୍ୟ ଜଣେ ଲେଖିବ ସେଇଟା ବାୟୋଗ୍ରାଫି। ମନେ ରହିଲା, ସେ କହୁଛି ଯେ ଆପଣଙ୍କର ହର୍ଷବର୍ଦ୍ଧନଙ୍କର ଯେଉଁ ବାୟୋଗ୍ରାଫି ଥିଲା, ତେବେ କିଏ ଜାଣେ ନିଶ୍ଚିନ୍ତ ଭାବରେ ହର୍ଷ ଲେଖିନଥିବେ, ଅନ୍ୟ କେହି ଜଣେ ଲେଖିଥିବେ ନା, କିଏ ଲେଖିଥିଲେ ନା ଆପଣଙ୍କର ବାଣଭଟ୍ଟ। ବାଣଭଟ୍ଟ ମଧ୍ୟ ହର୍ଷଚରିତ ଲେଖିଥିଲେ, ଯେଉଁଟାକି ଆପଣଙ୍କର କାଦମ୍ବରୀ ମଧ୍ୟ ବାଣଭଟ୍ଟ ଲେଖିଥିଲେ, ବହୁତ ସମୟରେ କ୍ୱେଶ୍ଚନ୍ ଆସିଥାଏ। ଶୂଦ୍ରକ କ'ଣ ଲେଖିଥିଲେ ନା, ମିଛକଟିକମ୍ ଆପଣଙ୍କର ଶୂଦ୍ରକ ଲେଖିଥିଲେ। କାଳିଦାସଙ୍କର ତ ବହୁତ ସାରା ଲେଖା ଅଛି, ଋତୁ ସମ୍ଭବମ୍, କୁମାର ସମ୍ଭବମ୍, ଅଭିଜ୍ଞାନ ଶାକୁନ୍ତଳମ୍, ବହୁତ ସାରା ଅଛି। କାଳିଦାସ ଆପଣଙ୍କର ଗୁପ୍ତ ସମୟରେ ଥିଲେ, ବାଣଭଟ୍ଟ ହର୍ଷବର୍ଦ୍ଧନଙ୍କ ସମୟରେ ଥିଲେ, ମନେ ରଖନ୍ତୁ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ୍ ଆପଣଙ୍କର କହୁଛି ଯେ ହିଷ୍ଟୋରିଆନ୍ ଆର୍ ଅଫ୍ ଦ ଭ୍ୟୁ ଡାଟ୍ ବ୍ରିଟିଶ ସାଇନ୍ ଦ ଟ୍ରିଟି ଅଫ୍ ବେସିନ୍ ୱିନ୍ ଦିସ୍ ସାଇଫର୍, ହୁ ଆଜ୍ ଦିସ୍ ସାଇଫର୍। ଦେଖନ୍ତୁ ବେଳେବେଳେ କ୍ୱେଶ୍ଚନ୍ ପଡ଼େ ଯେ ଆପଣଙ୍କର ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଗୋଟିଏ ଟ୍ରିଟି ବା ଗୋଟିଏ ଆପଣଙ୍କର ଚୁକ୍ତି ବା ଗୋଟିଏ ରାଜିନାମା ଆପଣଙ୍କର ବେସିନ୍ ଏବଂ ସାଇଫର୍ ମଧ୍ୟରେ କରାଯାଇଥିଲା, ଏଇ ସାଇଫର୍ କିଏ, ଆପଣଙ୍କର ରଘୁନାଥ ରାଓ ନା ରାଓଲତରାଓ ସିନ୍ଧିଆ ନା ବାଜିରାଓ ସେକେଣ୍ଡ ନା ଆପଣଙ୍କର ନାନା। ଦେଖନ୍ତୁ ଆମେ ଯଦି ଦେଖିବା ଏଇ ଯେଉଁ ସାଇଫର କାହାକୁ କୁହାଯାଏ ନା, ଆପଣଙ୍କର ବାଜିରାଓ ସେକେଣ୍ଡକୁ ଆପଣଙ୍କର ସାଇଫର ବୋଲି କୁହାଯାଏ। ତେଣୁ ଆମେ ପିଲାମାନେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଉଛି ଦେଖିବା ନା, କ୍ୱେଶ୍ଚନ୍ ଆପଣଙ୍କର କହୁଛି
ଯେ ଆପଣଙ୍କର ହୁଗଲି ୱାଜ୍ ୟୁଜ୍ ଏ ବେସ୍ ଫର୍ ପାଇରେସି ଇନ୍ ବେ ଅଫ୍ ବେଙ୍ଗଲ। ସେ କହୁଛି ଦେଖ ଆମର ଯେଉଁ ୱେଷ୍ଟବେଙ୍ଗଲ ବା ଆପଣଙ୍କର ୱେଷ୍ଟବେଙ୍ଗଲରେ ଯେଉଁ ଆପଣଙ୍କର ରହିଛି ଆପଣଙ୍କର ହୁଗଲି ନଦୀ ବା ହୁଗୁଳି ଯାହାକୁ ଆମେ ଓଡ଼ିଆରେ କହନ୍ତି ବା ହୁଗଲି ନଦୀ କହୁଛନ୍ତି ହୁଗଲି ରିଭର ତା ମଧ୍ୟରେ ପାଇରେସି ମାନେ ଗୁପ୍ତଚର ବ୍ୟବସ୍ଥା ବିଶେଷ କରି କେଉଁମାନେ ଗୁପ୍ତଚର ବ୍ୟବସ୍ଥା କରୁଥିଲେ ବୋଲି କୁହାଯାଇଛି ଆପଣଙ୍କର ପର୍ତ୍ତୁଗୀଜ ନା ବ୍ରିଟିଶ ନା ଫ୍ରେଞ୍ଚ ନା ଡେନିସ। ଦେଖ ଯଦି ଆମେ ଦେଖିବା ଏଠାରେ ଆପଣଙ୍କର କ'ଣ ରହିଛି ନା ଆପଣଙ୍କର ପର୍ତ୍ତୁଗୀଜ ଦି ପର୍ତ୍ତୁଗୀଜ ମାନେ ଆପଣଙ୍କର ବୟ ଅଫ୍ ବେଙ୍ଗଲରେ ପାଇରେସି କାମ କରୁଥିଲେ। ଦେଖ ଦେଖ ଆମେ ଅଲରେଡ଼ି 75ଟି କ୍ୱେଶ୍ଚିନ୍ ପୁରା ଭଲ ଭାବରେ ଡିସ୍କସନ୍ କଲେ। ଯଦି ଆପଣଙ୍କୁ ଆମ କ୍ଲାସ୍ଟି ଭଲ ଲାଗିଛି ନିଶ୍ଚିନ୍ତ ଭାବରେ ହୃଦୟରେ ଗୋଟେ ଗୋଟେ ଲାଇକ୍ କରିବେ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ ଚ୍ୟାନେଲକୁ ଜମା ବି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଏବଂ ଆମର ଟେଲିଗ୍ରାମ ଚ୍ୟାନେଲ ଓଡ଼ିଶା ଏକାଡେମୀରେ ନିଶ୍ଚିନ୍ତ ଭାବରେ ଜଏନ୍ କରନ୍ତୁ। ଏବଂ ମୁଁ ଭାବୁଛି ଆପଣଙ୍କୁ ଯେଉଁ ଲେଭେଲରେ ଆଜି ମୁଁ କ୍ଲାସ୍ଟା କରିଛି ଏବଂ ଯେଉଁ ଭଳିଆ ମୁଁ ଡିସ୍କସନ୍ କରିଛି ଆନାଲିସିସ୍ କରିଛି ଆପଣଙ୍କୁ ମୁଁ ଅତି କମ୍ରେ କହିପାରିବି ଆପଣ 300 କ୍ୱେଶ୍ଚନ୍ରେ ଆନ୍ସର୍ ଦେଇପାରିବେ ଜିକେ ଉପରେ କାହିଁକିନା ମୁଁ ପୁରା ପୁଙ୍ଖାନୁପୁଙ୍ଖ ଭାବରେ ସବୁ ଜିନିଷକୁ ଡିଟେଲ୍ସ ଆଲୋଚନା କରିଛି ଏବଂ ଏହାର PDF ପାଇବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଆଜି ପାଇଁ ଏତିକି ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ ଜୟ ଓଡ଼ିଶା ଥ୍ୟାଙ୍କ ୟୁ।